रामनवमी महोत्सव की जय। श्रील प्रभुपाद श्रील गुरुदेव की जय। निदाय गौर प्रमानंदे हरि हरि बोल। ओं अज्ञान तिमिरांधस्य ज्ञानंजन शलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददान्ति सोपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवाश्च श्रीरूपं साग्रजातं सहगणरघुनाथानित्वं त्वं सजीवं सद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादानुसहगणललिता श्रीविशाखानित्वांश्च। नमो विष्णुपदाय कृष्णपृष्ठाय भूतले श्रीमते गौरगोविंदस्वामिनिति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वतीदेवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। श्रीनीलाचल निवासाय नित्याय परमात्मने बलभद्र सुभद्राभ्याम श्री जगन्नाथाय ते नमः। श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। हरि बोल। महामंत्र प्रपदन जो बाजू नडी कमे दियो। हरे कृष्ण। आज प्रभु श्री मर्यादा पुरुषोत्तम रामचंद्र भगवान शुभ आविर्भाव तिथि जहाँ को मैंने पवित्र राम नवमी महोत्सव रूप से पालित करती। समग्र भक्त समाज बहु आडंबर रे प्रभु श्री राम कर ठीक अच्छे प्रभु श्री राम कर महोत्सव पालन करती। भगवान जो आविर्भाव भगवान जो आविर्भाव तिथि एगुड़ी को यदि आम मैंने उत्साह सहित भगवान तमरे उद्धव कहते कौन कौन कर श्लोक अच्छा मोर मन पड़ू भगवान से मम पर्वान मो दानम मोर जिते पर्व सब रही जन्मादि महोत्सव जिते लीला सब रही एगुड़ी तुम मैंने सब जीव एगुड़ी कर उत्सव कर ଏଥିରେ ଧନ ବ୍ୟୟ କରିବ ଲୀଳା କୀର୍ତ୍ତନ କରିବ ଶୁଣିବ। କାହିଁକି ନା ଜୀବର ଦୁଃଖର କାରଣ ହେଉଛି ଆସକ୍ତି। ଜୀବ ଯେଉଁ ସଂସାରରେ ଶରୀରରେ ରହିଛି ତା'ର ଗୋଟେ ଆସକ୍ତି ରହିଛି। ଆସକ୍ତିରେ କେତେ ପ୍ରବଳ ରହିଛି ଯାହାକୁ ଦୂରତିକ୍ରମ ମାୟା ଯେଉଁ କହୁଛି ଆମେ ଭଗବାନଙ୍କର ମାୟାଟା କ'ଣ ମାୟାଟା ଆସକ୍ତି ଦ୍ୱାରା ଜଣାପଡ଼େ। ମାୟାକୁ ଆଉ କୌଣସି ହିସାବରେ ଜାଣିପାରିବେନି। ଯେଉଁ ମାୟା ଶକ୍ତି ଭଗବାନଙ୍କର କ'ଣ ଅଛି ଆମେ ବହୁତ ସମୟରେ ଭକ୍ତ ମାନେ ବା ମାନେ ବିଚାର କରନ୍ତି ମାୟା ଗୋଟେ କ'ଣ। ମାୟା ହେଉଛି ଯେତେବେଳେ ଆସକ୍ତି ଭଗବାନଙ୍କୁ ଛାଡ଼ିକି ଅନ୍ୟ ବସ୍ତୁରେ ଆସକ୍ତି ଆସିଲା। ତେଣୁ ଆମେମାନେ ଜାଣିପାରିବା ଆମର ସ୍ଥିତିଟା କ'ଣ। ଆମର ଇତର ବସ୍ତୁ ପ୍ରତି ଆସକ୍ତି ରହିଲା ମାତ୍ରେ ଦେହ ସହିତ ଯେଉଁ ଯେଉଁ ବସ୍ତୁ ପ୍ରତି ଆସକ୍ତି ରହିବ ସେଇଟା ଆମ ଦୁଃଖର କାରଣ ହେବ। ସେଇଟା ମାୟା। ସେଇଟାକୁ କାଟିବା ପାଇଁ କ'ଣ କରାଯାଏ ଭଗବାନଙ୍କର ଏ ଲୀଳାକୁ ଶୁଣା ଶ୍ରବଣ କରାଯାଏ ଉତ୍ସବ ପାଳନ କରାଯାଏ ବହୁ ଆଡ଼ମ୍ବରରେ ଏଥିପାଇଁ ପାଳନ କରିବେ। ଭଗବାନ କହିଛନ୍ତି ବଡ଼ ମହୋତ୍ସବ ତାକୁ ମହୋତ୍ସବ କୁହାଯାଏ। କୌଣସି ବାହାର ବାହ୍ୟ ଜଗତର କୌଣସି ଫେଷ୍ଟିଭାଲକୁ ମହୋତ୍ସବ କୁହାଯାଏ ନାହିଁ। ତାକୁ ସେରିମୋନି ଅତି ବେଶୀ ସେରିମୋନି ଗୋଟେ କହିବେ ଫେଷ୍ଟିଭାଲ କହିବେ ଆମର ଏଇଟା ମହା ମହୋତ୍ସବ ସବୁବେଳେ କୁହାଯାଏ। କାହିଁକି ଏଥିରେ ମହୋତ୍ସବ କାହିଁକି କୁହାଯାଏ ଏଥିରେ ମୁଖ୍ୟ ହେଲା ନାମ କୀର୍ତ୍ତନ ଗୁଣ କୀର୍ତ୍ତନ ଆଉ ଭଗବାନଙ୍କର ପ୍ରସାଦ।
ଏଇଟା ଯେହେତୁ ଦିଆଯାଏ ତାକୁ ମହୋତ୍ସବ ବୋଲି କୁହାଯାଏ। ଏଥିରେ ଜୀବର କ'ଣ କଲ୍ୟାଣ ହୁଏ? ଜୀବର ଆସକ୍ତି କେବେ ଯିବନି, କେବେ ବି ଭଗବାନ ମାନେ ତାର ଶରୀର ପ୍ରତି ଆସକ୍ତି, ସଂସାର ପ୍ରତି ଆସକ୍ତି, ଦେହ ତାର ସ୍ତ୍ରୀ ପୁତ୍ର କନ୍ୟା ଧନ ପ୍ରତି ଆସକ୍ତି ସେ ଯିବନି। ଭଲ ପାଇବା ଗୋଟିକ ଅଲଗା ବସ୍ତୁ, ଆସକ୍ତି ଗୋଟିକ ଅଲଗା ବସ୍ତୁ। ଅନ୍ନେସେସରି ଆଟାଚମେଣ୍ଟ, ଓଭର ଆଟାଚମେଣ୍ଟ ଇଂଲିଶ ଯାହା କୁହାଯାଏ, ଅତ୍ୟାସକ୍ତି ତାକୁ କୁହାଯାଏ। ଏ ଅତ୍ୟାସକ୍ତି ହେଉଛି ଆମର ଦୁଃଖର କାରଣ, ଏଇଟା ମାୟା। ମାୟାଟା କ'ଣ ବୁଝିପାରନ୍ତିନି, ଏଇଥିରେ ଜାଣିପାରିବା। ଅନ୍ନେସେସରି ଗୋଟେ ବର୍ଡ଼ନ୍ ଫିଲ୍ କରିବା, ଅନ୍ନେସେସରି ଥଟ୍ସ, ଏଇଟା ହେଉଛି ଆମ ଦୁଃଖର କାରଣ। ଏଇଟା କେମିତି କିଭଳି ଯିବ? ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲେ ଯିବ, ଜୀବର ମାୟା ପ୍ରତି ଆସକ୍ତି ଯିବ। ଭଗବାନଙ୍କ ପ୍ରତି ଆସକ୍ତି ନ ବଢ଼ିବ ଆମେ ଆସକ୍ତିରେ କାଟିପାରିବାନି। ଭଗବାନ ପ୍ରତି ଆସକ୍ତି ବଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଶ୍ରବଣ କୀର୍ତ୍ତନ କରିବାକୁ ପଡ଼ିବ, ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ କଥା ଶ୍ରବଣ କରିବାକୁ ପଡ଼ିବ, ଭଗବାନଙ୍କ କଥା ଶୁଣିବାକୁ ପଡ଼ିବ। ଏଥିରେ ଆସକ୍ତି ବଢ଼ିଲେ ସଂସାରର ଯେଉଁ ଦୁଃଖଟା ଚାଲିଯାଏ, ନହେଲେ ଜୀବନରେ କେବେ ଦୁଃଖ ଯିବନି। ତେବେ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ବେଶୀ ମୁଁ ଗଳ୍ପ ଆକାରରେ ବା ସ୍ଟୋରି ଆକାରରେ କିଛି କହିବିନି, ତତ୍ତ୍ୱ ଆକାରରେ କହିବି। କାହିଁକି ମୋଠୁ ଗଲାପରେ ଦୁଇ ଘଣ୍ଟା କେବଳ ତିନି ଘଣ୍ଟା କେବଳ ପଢ଼ିକି ବିଚାର ଆସିଲା, ରାମଲୀଳା କିଏ ନ ଜାଣିଛି? ମୋଠୁ ସମସ୍ତେ ଆପଣ ଅଧିକା ଜାଣିଛନ୍ତି, କାରଣ ଆମଠୁ ଆଜି ଆମେ ତ କେବଳ ଶାସ୍ତ୍ରକୁ ଦେଖୁଛୁ, ଆପଣ ତ ହଜାର ସ୍ପିକର କତିରୁ ଶୁଣୁଛନ୍ତି। ରାମଜୀଙ୍କର କେବଳ ଏତିକି ସିଦ୍ଧାନ୍ତ ମୁଁ ଆପଣଙ୍କୁ ଦୁଇ ତିନିଟି କହିକି ତାପରେ ଆମ ଗୌଡ଼ୀୟ ସିଦ୍ଧାନ୍ତକୁ ଯିବି। ଭଗବାନ ଶ୍ରୀ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ସ୍ଥାପନ କରିଛନ୍ତି। ମର୍ଯ୍ୟାଦାଟି କ'ଣ? ଇଂଲିଶରେ ତାକୁ ବେଦିକ ଏଟିକେଟ୍ସ କୁହାଯାଏ। ଜଣେ ଧାର୍ମିକ ବ୍ୟକ୍ତି ମର୍ଯ୍ୟାଦା ରଖିବା ଦରକାର। ଧର୍ମ ଗୋଟିଏ ଏମିତି ପ୍ରଭୁବାଜା କୁହନ୍ତି, ଗୋଟେ ସୋ ବୋଟଲ ନୁହେଁ। ଯେକୌଣସି ଗୋଟେ ବ୍ୟକ୍ତି ଧର୍ମ ନେଇଯିବ, ଧର୍ମ ନାମରେ ଅର୍ଥ କମେଇବା, ଧର୍ମ ନାମରେ ଯଶ କମେଇବା, ଏଇଟା ଧର୍ମର ଲକ୍ଷ୍ୟ ନୁହେଁ। ଧର୍ମସ୍ୟ ଅପବର୍ଗସ୍ୟ, ଧର୍ମର ଲକ୍ଷ୍ୟ ହେଉଛି କେମିତି ମୁକ୍ତି ପ୍ରାପ୍ତ ହେବା, ନା ତୁ ଅର୍ଥା ହେ କଳ୍ପତେ। କେବଳ ଧର୍ମର ଲକ୍ଷ୍ୟଟା ଅର୍ଥ ନୁହେଁ, ଯେକୌଣସି ପ୍ରକାର ଅର୍ଥ ନୁହେଁ। ଯେମିତି ପ୍ରଭୁପାଜୀ ମହାରାଜ କୁହନ୍ତି, ମୋର ଗୁରୁଦେବ ସବୁଠୁ ବିରକ୍ତ ହୁଅନ୍ତି ଠାକୁର ଦେଖି ପଇସା ରୋଜଗାର କରିବା, ଭଗବାନଙ୍କର ମନ୍ଦିର କରିବା, ଗୋଟେ ପଇସା ରୋଜଗାର କରିବା, ଏଇଟା ଧର୍ମର ଲକ୍ଷ୍ୟ ନୁହେଁ। ଧର୍ମର ଲକ୍ଷ୍ୟ ହେଉଛି ଅପବର୍ଗ। ଆମମାନଙ୍କର ଲକ୍ଷ୍ୟ ବସ ଏପଟା ଆଗରେ କିଏ ଆସନି, ଯିବ ଯିଏ ପଛପଟେ ଆସ, ଡିଷ୍ଟର୍ବ କରନି, ଯିଏ ଆସିବ ପଛପଟେ ସେ ସାଇଡ଼୍ରେ ଆସ ବୋଲି। କିଏ ମୋତେ କହୁଥିଲେ, ମୁଁ ପୁଣି ପଏଣ୍ଟଟା ଛାଡ଼ିଦେଲି, ସୋ ଆଗରେ ଆଗରେ ଆସନି କି? ନାଇଁ, ତା ପୂର୍ବରୁ ଗୋଟେ ପଏଣ୍ଟରୁ ଆସିଥିଲି ସେଠି। ଗୋଟେ ପଏଣ୍ଟରୁ ମୁଁ ଆସିଥିଲି ଏଠିକି। କ'ଣ କହିଲେ? ନା ନାଇଁ, ଏଇଟା ତା ପରେ କହିଲି, ତା ପୂର୍ବରୁ ଠିକ୍ ଅଛି, ମୁଁ ଯାଉଛି ସେଠିକି। ହଁ, ଆମମାନଙ୍କର ନା ମର୍ଯ୍ୟାଦା, ମର୍ଯ୍ୟାଦାରୁ ପଏଣ୍ଟ ଆସିଥିଲି। ଏଠି ସବୁ ବୈଦିକ ଏଟିକେଟ୍ସ, ଯେଉଁମାନେ ଧାର୍ମିକ ବ୍ୟକ୍ତି ସେମାନେ ବୈଦିକ ନିୟମକୁ ମାନିବେ ତାକୁ ମର୍ଯ୍ୟାଦା କୁହାଯାଏ। ଯେଉଁମାନେ ମର୍ଯ୍ୟାଦା ପାଳନ କରନ୍ତିନି ତାଙ୍କ ହୃଦୟରେ ଧର୍ମର ବୃତ୍ତି ରହେ ନା। ସେମାନେ ଧାର୍ମିକ ବୋଲି ବାହାରେ ପ୍ରତୀୟମାନ ହେବେ, କିନ୍ତୁ ଧର୍ମର ବୃତ୍ତି ରହିବେ ନା। ବାହାରେ ତାଙ୍କୁ ରିଲିଜିୟସ୍ ପର୍ସନ୍ ବୋଲି କହିବେ, କିନ୍ତୁ ବିକଜ୍ ଦେ ଆର୍ ନଟ୍ ଫଲୋଇଂ ବୈଦିକ ଏଟିକେଟ୍ସ, ଯେହେତୁ ସେମାନେ ବୈଦିକ ଏଟିକେଟ୍ସଗୁଡ଼ା ଫଲୋ କରୁନାହାନ୍ତି, ତାଙ୍କର ସମେଣ୍ଟ ସବଷ୍ଟାନ୍ସ ତାଙ୍କ ହୃଦୟରେ ରିଲିଜିୟନ୍ର ସମେଣ୍ଟ ସବଷ୍ଟାନ୍ସ କିଛି ନାହିଁ, ଧର୍ମର ସାର ବସ୍ତୁ ତାଙ୍କ ହୃଦୟରେ ନାହିଁ। କାହିଁକି ନାହିଁ? ସେମାନେ ବେଦିକ ଏଟିକେଟ୍ସ ଫଲୋ କରୁନାହାନ୍ତି। ରାମଚନ୍ଦ୍ର ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ପ୍ରେମ ଦେବେ ନା, ଭଗବାନଙ୍କର କେବଳ ପ୍ରେମ ହିଁ ଦେବେ। ପ୍ରେମଟା ପାଇବା ପାଇଁ ହେଲେ ଗୋଟେ ମର୍ଯ୍ୟାଦା ବ୍ୟକ୍ତି ପ୍ରେମ ପାଇପାରିବ। ଯେମିତି ଗୋଟେ ଆପଣଙ୍କୁ ଉଦାହରଣ ଦେଇପାରିବି, ଛୋଟିଆ ଉଦାହରଣ, ଅବଶ୍ୟ ଏଇଟା ଏ ଉଦାହରଣ ଏଥିରେ ପ୍ରଯୁଜ୍ୟ ନୁହେଁ, କିନ୍ତୁ ବୁଝିବା ପାଇଁ କହିଦେବି। ଯେମିତି ଜଣେ ବୈଦିକ ଏଟିକେଟ୍କୁ ମାନୁଥିବା ଲୋକ, ଗୋଟେ ବୈଦିକ ଜିନିଷକୁ ମାନୁଥିବା ଲୋକ, ସେ ହଜବେଣ୍ଡ ୱାଇଫ୍ ସେମାନେ ତାଙ୍କ ଲାଇଫ୍ଟାକୁ ଏନ୍ଜୟ କରିପାରିବେ। ପୂର୍ବରୁ ଯେମିତି ହଜବେଣ୍ଡ ୱାଇଫ୍ ରିଲେସନ୍ସିପ୍ ଯେଉଁଟା ତାଙ୍କ ପରିବାର ଜୀବନଟା ଗୋଟେ ଏନ୍ଜୟମେଣ୍ଟ ଥିଲା, ବର୍ତ୍ତମାନ ଏନ୍ଜୟମେଣ୍ଟ ନାହିଁ, ଗୋଟେ ଫ୍ରଷ୍ଟ୍ରେସନ୍। କାହିଁକି? ବିକଜ୍ ଦେ ଆର୍ ନଟ୍ ଫଲୋଇଂ ବୈଦିକ ଏଟିକେଟ୍ସ। ଆଗରୁ ଚାରିଟା ପାଞ୍ଚଟା ପିଲା ଥିଲେ ଲୋକମାନଙ୍କର, ୱିଥ୍ ଲଭ୍ ଆଣ୍ଡ କେୟାର୍ ଦେ ଆର୍ ଲିଡିଂ ଦେୟାର ଲାଇଫ୍।
ଗୋଟେ ସ୍ନେହ ପ୍ରେମରେ ତାଙ୍କ ଜୀବନ ବ୍ୟତୀତ କରୁଥିଲେ, ତାଙ୍କୁ ଗୋଟେ ବର୍ଡ଼ନ୍ ଫିଲ୍ ହେଉନଥିଲା, ଏତେ ମିଡ଼ିଆ ନଥିଲା, ଏତେ କ'ଣ କହୁଛ ମାନେ ଅର୍ଥ ରୋଜଗାର କରିବାର ଏତେ ମାଧ୍ୟମ ନଥିଲା, କେବଳ ଚାଷ ହିଁ କରୁଥିଲେ, ସେମାନେ ଟିକେ କେମିତି ସୁଖ ପାଉଥିଲେ? ବିକଜ୍ ଦେ ଆର୍ ଫଲୋଇଂ ବେଦିକା ଟିକେଟ୍ସ। ସେଥିପାଇଁ ତାଙ୍କ ସବୁ ରିଲେସନ୍ ଗୁଡ଼ାକ ସୁଖକର ହେଉଥିଲା, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଗୁରୁ ଶିଷ୍ୟ। ବର୍ତ୍ତମାନ ଗୁରୁ ଶିଷ୍ୟ ରିଲେସନ୍ ବି ଏଦିକା ନେଇଯିବ, କୁଆଡ଼େ ପଳେଇବେ? ଦେ ଆର୍ ନଟ୍ ଫଲୋଇଂ ବେଦିକା ଟିକେଟ୍ସ। ଦୀକ୍ଷାର ଅଲଗା ଟର୍ମ ହେଉଛି ଶିକ୍ଷା, ଦୀକ୍ଷା ଶିକ୍ଷା ଆଦି ଗୁରୁପାଦାଶ୍ରୟ ତସ୍ମାତ୍ କୃଷ୍ଣ ଦୀକ୍ଷା ଆଦି ଶିକ୍ଷଣ। ଦୀକ୍ଷା ହେଉଛି ଶିକ୍ଷା, ଦୀକ୍ଷା ଇଜ୍ ନଟ୍ ଏଭ୍ରିଥିଙ୍ଗ। ଦୀକ୍ଷା ପରେ ଶିକ୍ଷା କରିବାକୁ ପଡ଼ିବ ନା। ଏ ଆଜିକାଲି ସବୁ ଯିଏ ବେଦିକା ଟିକେଟ୍ ଫଲୋ ନ କରିବ ତା ହୃଦୟରେ ଏଗୁଡ଼ାକ ଆସିବନି, କିଛି ରିଲେସନ୍ସିପ୍ଟା ଏଷ୍ଟାବ୍ଲିଶ୍ ହେବନି, ରିଲେସମେଣ୍ଟ କିଛି ଆସିବନି। ସବୁ ରିଲେସନ୍ଟା ଦେଖନ୍ତୁ ସେଥିର କଳିଯୁଗରେ, କାହିଁକି ନା ପ୍ରେମ ପାଇବା ପାଇଁ ଗୋଟେ ଗୋଟେ ସ୍ନେହ ପ୍ରେମକୁ ବୃଦ୍ଧି କରିବା ପାଇଁ ବୈଦିକ ନିୟମ ଗୁଡ଼ିକୁ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ବୈଦିକ ନିୟମଟାକୁ ସବୁ ଢିଲା କରାଯାଉଛି, ପ୍ରତ୍ୟେକ ସମ୍ବନ୍ଧ ଗୁଡ଼ିକ ଶିଥିଳ ଦେଖ, କାହାର କାହାର ରିଲେସନ୍ସିପ୍ ଭଲ ନାହିଁ। ଆଇଦର ଗୁରୁ ଡିସାଇବୁଲ ଆର୍ ହଜବେଣ୍ଡ ୱାଇଫ୍ ଆର୍ ବ୍ରଦର ବ୍ରଦର, ଯେକୌଣସି ଫାଦର ସନ୍, ଯେକୌଣସି ରିଲେସନ୍ସିପ୍ ଦେଖିବ ଏଇଟା ଗୋଟେ ଶିଥିଳ ଅବସ୍ଥା ରହିଛି। ରାମଜୀଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ମର୍ଯ୍ୟାଦା ସ୍ଥାପନ କରିବା, କାରଣ ଭଗବାନ ଶ୍ରୀକୃଷ୍ଣ ପ୍ରେମ ଦେବେ ନା, ସୀତାଙ୍କୁ ସେ କେତେ ଭଲ ପାଉଥିଲେ ମୁଁ ଆଉ ତ ସେ ଷ୍ଟୋରି କହିବିନି। ରାମଜୀ ସୀତାଙ୍କୁ ଯେତେ ଭଲ ପାଉଥିଲେ, ତାଙ୍କର ଭଲ ପାଇବାଟା ଦେଖିବା, ସୀତାମା ରାମଙ୍କୁ କେତେ ଭଲ ପାଉଥିଲେ। ସୀତାମା ସମସ୍ତ ବୈଦିକ ନିୟମକୁ ଭାଙ୍ଗି ଦେଇକି ଚାଲିଗଲେ, କାହା ପଛରେ? ରାମଜୀଙ୍କ ପଛରେ। ଆଚ୍ଛା, ବୈଦିକ ନିୟମର ଗୋଟେ ଏଠି ଲାଗୁଛି ବେଦିକ ଏଟିକେଟ୍ସକୁ ସେ ଫଲୋ କଲେ କି ନାହିଁ ଆପଣ ମୋତେ କହିବେ। ସ୍ୱାମୀଙ୍କର ଆଦେଶକୁ ପାଳନ କରିବା ଜଣେ ପତ୍ନୀର ପ୍ରଥମ କାର୍ଯ୍ୟ। ରାମଜୀ ମନା କରୁଛନ୍ତି ତୁମେ ବଣକୁ ଯାଉନି, ରାମଜୀ ମନା କରୁଥିଲେ କି ନାହିଁ? ଆଚ୍ଛା, ଶ୍ୱଶୁର ମନା କରୁଥିଲେ, ଶାଶୁ ମନା କରୁଥିଲେ, ତାଙ୍କ ଏଠି ବୈଦିକ ନିୟମକୁ ସେ ବୈଦିକ ନିୟମକୁ ଭାଙ୍ଗିଦେଲେ ନାହିଁ, ତାଙ୍କର ଭଲ ପାଇବାର ନିଦର୍ଶନ ଥିଲା। ସେ ସଯୁକ୍ତି ବହୁତ ଯୁକ୍ତି ରାମାୟଣରେ ଦେଇଛନ୍ତି, ସେ କହିଛନ୍ତି ମା ଆପଣ କ'ଣ ଯେତେବେଳେ କୈକେଇ କହୁଛନ୍ତି, ସରି କୌଶଲ୍ୟା କହୁଛନ୍ତି, ତାକୁ ବୁଝାଉଛନ୍ତି, ମା ଶରୀରରୁ ଛାୟାକୁ ଅଲଗା କରିହେବ, ଯଦି ଶରୀରରୁ ଛାୟାକୁ ଅଲଗା କରିହେବନି, ଯେମିତି ଚୈତନ୍ୟ ଚରିତାମୃତ ଅଛନ୍ତି, ମୃଗରୁ ମୃଗଗନ୍ଧ, ମୃଗ ନାଭିର ତାର ଗନ୍ଧକୁ ଅଲଗା କରିହେବନି, ସୂର୍ଯ୍ୟଙ୍କ ଠାରୁ କିରଣକୁ ଅଲଗା କରିହେବନି, ଆପଣ ପତି ଠାରୁ ପତ୍ନୀକୁ କେମିତି ଅଲଗା କରିବେ? ସେତେବେଳେ ସେ ସ୍ୱାମୀଙ୍କର କଥାକୁ ମାନିନାହାନ୍ତି, ରାମଜୀ ବି ମନା କରୁଛନ୍ତି, ମୋର ଇଚ୍ଛା ତୁମେ ମୋର ପିତାମାତାଙ୍କର ସେବା କର, ତୁମେ ଅଯୋଧ୍ୟା ତ୍ୟାଗ କର ନା। ସେ କହିଲେ ଆପଣଙ୍କ ଚରଣ କମଳ ଯେଉଁଠି ସେଇଟା ହେଉଛି ଅଯୋଧ୍ୟା, କାହିଁକି ନା ମୁଁ ସତୀ ନାରୀ ନା, ମୁଁ ଅର୍ଦ୍ଧାଙ୍ଗିନୀ। ଆମେ ଯଦି ସମାଜରେ ଦେଖିବା, ଛାଡ଼ନ୍ତୁ ତାଙ୍କର ପ୍ରେମର କଥା, ଆମର କିୟତ ପରିମାଣରେ ବି, କିଞ୍ଚିତ ପରିମାଣରେ ବି ଆମର ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍ ନାହିଁ। ବର୍ତ୍ତମାନ ସମଗ୍ର ସମାଜରେ ଗୋଟେ ପ୍ରୋବ୍ଲେମ୍, ସମଗ୍ର ସମାଜରେ ଆଇଦର ସ୍ପିରିଚୁଆଲ୍ ଆର୍ ମେଟେରିଆଲ୍ ଫିଲ୍ଡରେ ଯେଉଁଠି ଦେଖନ୍ତୁ, ଆଧ୍ୟାତ୍ମିକ ଦିଶାରେ ହେଉ କି ଭୌତିକ ଦିଶାରେ ହେଉ, ଭଗବାନଙ୍କ ଯେମିତି ଆମେମାନେ ଭକ୍ତ ହେଇଛେ, ଭଗବାନ ପ୍ରତି ବି ସ୍ନେହ ତ ସେଭଳିଆ ନାହିଁ ଯେମିତି ପୂର୍ବ ଲୋକମାନଙ୍କର ଥିଲା। ମୁଁ ଖୋଲିକି କହୁଛି, ଆପଣ ଖରାପ ଭାବନ୍ତୁ ନ ଭାବନ୍ତୁ, ଆଜି ଦୀକ୍ଷା ନିଅନ୍ତୁ, ଜପ କରନ୍ତୁ, ଲଭ୍ ଆଣ୍ଡ ଆଫେକ୍ସନ୍ ସେମିତି ନାହିଁ। ମନ୍ଦିର ପ୍ରତି, ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଏ ଟ୍ରାଡିସନାଲି ସବୁ ଦେଖନ୍ତୁ, ଜେନେରେସନ୍ ଚେଞ୍ଜ ପରେ ଏଗୁଡ଼ା ସବୁ ଧୀରେ ଧୀରେ ଢିଲା ହେଉଛୁ। ଆଜି ଆମେମାନେ ଦେଖୁଛୁ ଏଇ ମନ୍ଦିରରେ ଗୁରୁଦେବ ଯାହାକୁ କହିଥିଲେ ତୁମେ ଫୁଲ ଆଣିକି ଦେବ, ସେ ଆଜି ବନ୍ଦ ଫୁଲ ଆଣିକି ଦେଉଛନ୍ତି, ଯାହାକୁ କହିଥିଲେ ତୁମେ ବ୍ଲାକ୍ ବୋର୍ଡ଼ରେ ଲେଖିବ, ସେ ଜୀବନ ସାରା ବ୍ଲାକ୍ ବୋର୍ଡ଼ରେ ଲେଖିଛନ୍ତି, ସେ କେବେ କନସିଡର୍ କରୁନାହାନ୍ତି ଏଠି କ'ଣ ହେବ, ଏଠି କ'ଣ ନାହିଁ। ଆଜି ଗୋଟେ ତୁମେ ଡାଇରେକ୍ଟ ଅର୍ଡ଼ର ଗୋଟେ ଦିଏ, ଜଣେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଉଛନ୍ତି, କାହିଁକି? ତାଙ୍କର ପାୱାର ନାହିଁ, ସାର୍ ବୈଦିକ ସଭ୍ୟତାର ଯେଉଁ ମୂଳ ମନ୍ତ୍ର ଗୁଡ଼ାକ ଜାଣନ୍ତି ନା, ଏ ଏଟିକେଟ୍ସ ମର୍ଯ୍ୟାଦାଟାକୁ ଜାଣନ୍ତି ନା, ସେ ଯାହାର ମର୍ଯ୍ୟାଦା ନ ରହିବ ତା ହୃଦୟ ଭିତରେ ପ୍ରେମ ଆସିବନି, ସ୍ନେହ ଆସିବନି, ଆଇଦର ସୋସିଆଲି ଅର୍ ସ୍ପିରିଚୁଆଲି। ଇଫ୍ ସମ୍ଆନ୍ ନଟ୍ ଫଲୋଇଂ ସୋସିଆଲ ଏଟିକେଟ୍ସ, ହି କ୍ୟାନ୍ ନଟ୍ ଡେଭଲପ୍ ଲଭ୍ ଆଣ୍ଡ ଆଫେକ୍ସନ୍ ଫର୍ ହିଜ୍ ଫ୍ୟାମିଲି। ଜଣେ ଯଦି ସୋସିଆଲ ଏଟିକେଟ୍ସକୁ ଫଲୋ କରୁନି, ତାର ଗୋଟେ ପରିବାର ପ୍ରତି ସ୍ନେହ ମତ ଆସିବନି। ଆମେ ଯଦି ସ୍ପିରିଚୁଆଲି ଫଲୋ ନ କରିବା, ଆମେ ଯଦି ସ୍ପିରିଚୁଆଲ ଏଟିକେଟ୍ ଗୁଡ଼ା ଫଲୋ ନ କରିବା, ଆମର ବି ଭଗବାନଙ୍କ ପ୍ରତି ସ୍ନେହ ମତ ଆସିବନି। ଖାଲି ଗୋଟେ ଫର୍ମାଟ୍ରେ ଚାଲିଥିବା, ଦୀକ୍ଷା ନେଇଯିବା, ସେ ସେବା କରୁଥିବା, କୌଣସି ଲଭ୍ ଆଣ୍ଡ ଆଫେକ୍ସନ୍ ଫିଲ୍ସ ହେବନି, କାହିଁକି ଆମେ ବେଦିକ ଏଟିକେଟ୍କୁ ଫଲୋ କରୁନି, ବୈଦିକ ନିୟମକୁ ପାଳନ କରୁନି।
ସେଥିପାଇଁ ରାମଜୀ ବେଦ ମର୍ଯ୍ୟାଦାକୁ ସ୍ଥାପନ କରିଥିଲେ, ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଆଦର୍ଶ ପିତା, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପତି, ସବୁଥିରେ ଆଦର୍ଶ ରାଜା, ଆଇଡିଆଲ, ସବୁଥିରେ ଆଇଡିଆଲ। ଆଇଡିଆଲ କୌଣସି ବ୍ୟକ୍ତି ହେଇପାରେ ନା, ଗୋଟେ ପ୍ରିନ୍ସିପଲକୁ ଭଲ ନ କଲେ କି ଆଇଡିଆଲ ହେଇପାରିବେ। ଆଦର୍ଶ ଯେଉଁ ଆଦର୍ଶତାଟା କେମିତି ଆସେ, ଗୋଟେ ନିୟମକୁ ପାଳନ କଲେ ଜଣେ ଆଦର୍ଶତା ଆସେ। ଆମର ପର୍ସନାଲିଟିଟା, ଆମର ଯେଉଁ ବ୍ୟକ୍ତିତ୍ୱଟା ଗୋଟେ ଆଇଡିଆଲ ନୁହେଁ। ଆମେ ଯେଉଁ କୁହନ୍ତି ନା, ସେ ତାଙ୍କର ସେ ଗୋଟେ ଆଇଡିଆଲ ପର୍ସନ। ୱାଇ ଇଜ୍ ଆଇଡିଆଲ ପର୍ସନ? ହି ଇଜ୍ ଫଲୋଇଂ ସମ୍ ପ୍ରିନ୍ସିପଲ୍ସ। ସେ ଗୋଟେ କିଛି ନିୟମ ପାଳନ କରୁଛି ବୋଲି ସେ ଗୋଟେ ଆଇଡିଆଲ ପର୍ସନ। କେହି ଆଇଡିଆଲ ନୁହନ୍ତି, ଯେତେବେଳେ ଫଲୋ କରନ୍ତି ପ୍ରିନ୍ସିପଲ ସେ ଆଇଡିଆଲ ହେଇଯାନ୍ତି, ସେ ଆଦର୍ଶ ସ୍ଥାପନ କରନ୍ତି। ରାମଜୀ ସବୁଥିରେ ଆଦର୍ଶ ସ୍ଥାପନ କରିଛନ୍ତି। ତେବେ ମୁଁ ଏଠି ସିଦ୍ଧାନ୍ତ କହିବି, ଲୀଳା କିଛି କହିବିନି, କାରଣ ମୁଁ 3 ଘଣ୍ଟା କେବଳ 2-3 ଘଣ୍ଟା କେବଳ ଚିନ୍ତା କରୁଥିଲି ରାମଜୀଙ୍କ ବିଷୟରେ। କ'ଣ ସବୁବେଳେ ରାମଜୀଙ୍କ ଲୀଳା ତ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ଆମେ ବୈଷ୍ଣବ, କାରଣ ବହୁତ ଭକ୍ତ ପ୍ରଶ୍ନ କରନ୍ତି, ତାଙ୍କ ପ୍ରଶ୍ନର ସମାଧାନ ଗୁଡ଼ିକ କେମିତି ଆମର ଗୌଡ଼ୀୟ ସିଦ୍ଧାନ୍ତରେ ଅଛନ୍ତି ସେଇଟା ଆମେ ଶ୍ରବଣ କରିବା। ଆମେ ଆମେ କାହାର ଭକ୍ତ? କାରଣ ଆମକୁ ଲୋକ ଭୁଲ ବୁଝନ୍ତି, ଲୋକ ଭାବନ୍ତି ଏମାନେ କେବଳ କୃଷ୍ଣଙ୍କର ଭଜନ କରୁଛନ୍ତି, ଏମାନେ ଆଉ କୌଣସି ଅବତାରକୁ ଭଜନ କରୁନାହାନ୍ତି। ପ୍ରକୃତରେ ଆମର ଆମେ କାହାର ଭକ୍ତ? ଆମେ କାହା, ଆମର ଇଷ୍ଟ କିଏ? ରାଧାକୃଷ୍ଣ ନା? ଆମେ ବ୍ରତ କାହାର କରୁଛେ? ଆମେ ଆଜି କାହାର ବ୍ରତ? ଲୋକମାନେ ଯାହା କରୁନାହାନ୍ତି ଆମେ ତାହା ଅଧିକା କରୁଛେ। ଲୋକମାନେ ତ ଆଜି ପୁରୀ ଖାଇସାରିଥିବେ, ରାମନବମୀ ସେ ପୁରୀ କ୍ଷୀରି ଖାଇଦେବେ। ଆମେ ତ ଏକାଦଶୀ ବ୍ରତ, ଆମେ ତ ଅନୁକଳ୍ପ ପ୍ରସାଦ ପାଉଛେ। ତାହେଲେ ଆମେ, ଆପଣ ଇଷ୍ଟ କିଏ? କୃଷ୍ଣ, ରାଧାକୃଷ୍ଣ। ଆମେ କାହିଁକି ବ୍ରତ ପାଳନ କରୁଛେ? କାହିଁକି ପାଳନ କରୁଛେ? ଆପଣ ଯଦି କିଏ ପଚାରିବେ କାହିଁକି ପାଳନ କରୁଛନ୍ତି, କ'ଣ ଉତ୍ତର ଦେବେ? ବାମନ ଦ୍ୱାଦଶୀ କରୁଛେ, ବରାଦ ଗାଭ୍ରିହ ପାଳନ କରୁଛେ, କାହିଁକି ଅବତାର? ଆମେ ଜାଣିବା ଦରକାର ଏଇ ସିଦ୍ଧାନ୍ତ ଗୁଡ଼ିକ କ'ଣ ଅଛନ୍ତି। କାରଣ ବେଳେ ମୁଁ ଏବେ ଯାଇଥିଲି କେମିତି ଗୋଟେ ଭୋପାଳ କି କ'ଣ, ସେ ଡିବୋଟି ସେ କ୍ୱେଶ୍ଚନ୍ କରୁଥିଲେ, ଆମେ କାହିଁକି ନୃସିଂହଦେବଙ୍କୁ ପୂଜା କରିବୁ? ଯଦି କୃଷ୍ଣ ପରମ ପୁରୁଷ ଭଗବାନ ହେଲା, ଆମେ ନୃସିଂହଦେବଙ୍କୁ କାହିଁକି ପୂଜା କରିବୁ? ଆମେ କାହିଁକି ଏତେ ଅବତାରଙ୍କୁ ଡାକିବୁ? ତ ଫିଲ୍ମ ଗାନା ଶୁଣିଲା ବେଳେ ହଜାର ଫିଲ୍ମ ଗାନା ଶୁଣିବ, କିନ୍ତୁ ଭଗବାନଙ୍କୁ ପୂଜା କଲେ ଗୋଟିଏ, କାହିଁକି ଏତେ ଭଗବାନଙ୍କୁ ପୂଜା କରିବୁ? ଏଠି ବର୍ଡ଼ନ ଫିଲ୍ କରୁଛନ୍ତି, ନିଷ୍ଠା ଯେଉଁ କହୁନାହାନ୍ତି। ସବୁବେଳେ 2ଟି ଜିନିଷକୁ ମନେ ରଖିବେ, ଇଷ୍ଟ ନିଷ୍ଠାରେ ଅଭିମାନ ନଥାଏ, ଇଷ୍ଟ ନିଷ୍ଠାରେ ଅହଙ୍କାର ନଥାଏ, ଅଭିମାନ ଥାଏ। ଇଷ୍ଟ ନିଷ୍ଠା ଯେତେବେଳେ ଆସେ ଜଣଙ୍କର, ତାଙ୍କର ଅଭିମାନ ଆସେ। ଅହଙ୍କାରରେ କ'ଣ ହୁଏ? ଅହଙ୍କାରରେ ସେ ଅହଂ ନା, ଅହଂ ଭାବନାଟା ଆସେ, ସେ ଅନ୍ୟକୁ ସମ୍ମାନ ଦେଇପାରିବେନି, ଆଦର ଦେଇପାରିବେନି। ଇଷ୍ଟ ନିଷ୍ଠାରେ ଏ ଭାବନାଟା ନାହିଁ। ଯେମିତି ଗୋଟେ ମୁଁ ଛୋଟ ଉଦାହରଣ ଆପଣଙ୍କୁ ଦେବି, ଯିଏ ଗରିବ ଲୋକଟେ, ଗରିବ ଲୋକ କାହାକୁ ଧନ ମାଗିପାରିବ? ଗରିବ ଲୋକ କାହାକୁ ଧନ ମାଗିବ? ଧନୀକି ମାଗିବ? ସମସ୍ତଙ୍କୁ ମାଗିବ, ସେ ସମସ୍ତଙ୍କୁ ମାଗିବ, କାହିଁକି ତାର ଧନ ଦରକାର। ଏଇଠି ମନ୍ଦିର, ଏଇ ମନ୍ଦିର ପାଖରେ ମୁଁ ଦେଖିଛି, ଆମ ମନ୍ଦିର ଆଗରେ ଜନ୍ମାଷ୍ଟମୀ ସମୟରେ, ସେତେବେଳେ ତ ଆମେ ସବୁ ବୁଝୁଥିଲୁ, ଏଇଠି ସବୁ ଦେଖୁଛୁ, ସେ ଯେଉଁ ଭିକାରୀମାନେ ବସିଥିବେ, ଯାହାର ଅଧିକା ପଇସା ସେ ତାକୁ ମାଗିବ, ତୋତେ 10 ଟଙ୍କା ଦେ, ଟଙ୍କାଟା ଦେ ମୋତେ, ଭିକାରୀ ଭିକାରୀ ମାଗୁଛି, କାହିଁକି ତାର ଆବଶ୍ୟକ ଅଛି ନା। ତେଣୁ ଆମର ଆମର ଯେତେବେଳେ ପ୍ରେମ ଆବଶ୍ୟକ ରହିଛି, ଆମେ ସମସ୍ତଙ୍କୁ ମାଗିବା, ସମସ୍ତ ଅବତାର, କାରଣ ଭଗବାନ ସମସ୍ତ ଅବତାରଙ୍କର ଉତ୍ସ କିଏ? ଭଗବାନ ଶ୍ରୀ କେଶବ ଦ୍ରୁତ ରାମ ଶରୀର, କେଶବ ଦ୍ରୁତ ନରହରି ରୂପ, କେଶବ ଦ୍ରୁତ ଶୁକର ରୂପ, ଭଗବାନ ଏ ରୂପ ଧରିଛନ୍ତି ନା, ତାଙ୍କରି ରୂପ, ସେ ନିଜେ ପ୍ରକାଶିତ ହେଇଛନ୍ତି ବିଭିନ୍ନ ସ୍ୱରୂପରେ। ଆମେ ସମସ୍ତଙ୍କର କୃପା ଭିକ୍ଷା କରୁଛେ, ସମସ୍ତଙ୍କ ପ୍ରେମ ଭିକ୍ଷା କରୁଛେ, କିନ୍ତୁ ଆମର ଇଷ୍ଟ ନିଷ୍ଠାର ସ୍ୱରୂପଟା ଅଲଗା, ସେଇଟା ରସ ଜିନିଷରେ। ନିନ୍ଦା କେବେ କରିବାନି, ଯେମିତି ରାମଜୀଙ୍କର ମନ୍ଦିର ଯେଉଁଠି ଦେଖିବା, ପ୍ରଣାମ କରିବା, କେଉଁ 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 ସିଦ୍ଧାନ୍ତ ହିସାବରେ ଆମମାନେ ରାମଜୀଙ୍କୁ, ଯେମିତି ବହୁତ ଭକ୍ତ ଚିନ୍ତା କରନ୍ତି, ଆମ ପ୍ରଭୁପାଦ ଯେମିତି ରାମଜୀ ମନ୍ଦିର କରିଛନ୍ତି, ବମ୍ବେରେ ପ୍ରଭୁପାଦ ନିଜେ କହିଥିଲେ ଏଠି ରାମଜୀଙ୍କୁ ପ୍ରତିଷ୍ଠା କରିବା ପାଇଁ, ପ୍ରଭୁପାଦ ନିଜେ ପ୍ରତିଷ୍ଠା କରିଛନ୍ତି। ତାହେଲେ ଆମେ ହେଉଛନ୍ତି କୃଷ୍ଣ ଭକ୍ତ, କିଏ କହିବେ ମୁଁ ରାମ କାହିଁକି ଉପାସନା କରିବି? ସ୍ୱରୂପଟା ଜାଣିବା, ତତ୍ତ୍ୱ ଜାଣିବା ଦରକାର, ସ୍ୱରୂପଟା କ'ଣ ଜାଣିବା ଦରକାର, ନହେଲେ ଅପରାଧ ହେବ। ଚୈତନ୍ୟ ମହାପ୍ରଭୁ 3ଟି ଅବତାରରେ, ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ପ୍ରାୟ 2ଟି ଅବତାରରେ
2 ନା 3 ତିନିଟି ଅବତାରରେ ବିଶେଷ ଶକ୍ତି ଭଗବାନ ପ୍ରଦର୍ଶନ କରିଛନ୍ତି। ତା ଭିତରେ ପ୍ରଥମ ହେଲେ ନୃସିଂହଦେବ, ଦ୍ୱିତୀୟ ହେଲେ ଶ୍ରୀରାମ, ପ୍ରଥମ ହେଲେ ରାମଜୀ, ଲୀଳାବତାର ଭିତରେ ରାମଜୀ। ଭଗବାନ ଶ୍ରୀକୃଷ୍ଣଙ୍କର ଯାହା କହନ୍ତି ମ୍ୟାକ୍ସିମମ୍ ପ୍ରୋଟେନ୍ସି, ଅଧିକ ଯେଉଁ ଅଧିକତର ଶକ୍ତି ଭଗବାନ ତିନୋଟି ଅବତାର ଲୀଳାବତାର ଦର୍ଶନ କରାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ରାମ ଆଉ ନୃସିଂହ, ଯେତେବେଳେ ଭଗବାନ ଏ ଶକ୍ତିକୁ ସବୁ ପ୍ରଦର୍ଶନ କରାଇଛନ୍ତି ରାମଜୀ ରୂପରେ, ଆମମାନେ ଭଗବାନଙ୍କର ସ୍ୱରୂପଟାକୁ ମାନିବା, ରସଗତ ଅଲଗା। କ'ଣ ଆପଣ ବୁଝିପାରୁଛନ୍ତି କି ନାହିଁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଅଫିସରେ ଆପଣ ଜଣେ ପ୍ରିନ୍ସିପାଲ, ଆପଣଙ୍କ ଘରେ ଜଣେ ଆପଣ ହଜବେଣ୍ଡ ସ୍ୱାମୀ, ଆପଣ କହିବେ ମୁଁ ପ୍ରିନ୍ସିପାଲଟାକୁ ମାନିବି, ପ୍ରିନ୍ସିପାଲ ସ୍ୱରୂପଟାକୁ ମାନିବି, ହଜବେଣ୍ଡ ସ୍ୱରୂପଟାକୁ ମାନିବିନି, କହିପାରିବି ଏଇଟା? ସ୍ତ୍ରୀ କହିବେ କି ତୁମେ ପ୍ରିନ୍ସିପାଲ, ତୁମେ ଏଠିକା ଏଠି ଏଠିକି ତୁମେ ଆସିପାରିବନି। ନାହିଁ, ସେ ହଜବେଣ୍ଡ ପ୍ରିନ୍ସିପାଲ ହେଇଛନ୍ତି ନା, ତାଙ୍କ ସ୍ୱରୂପଟା ହେଉଛନ୍ତି ହଜବେଣ୍ଡ, ସେ ଗୋଟେ ସ୍ୱାମୀ, ବର୍ତ୍ତମାନ ସେ ପ୍ରିନ୍ସିପାଲ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ଲୀଳା କରିବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ନାରାୟଣ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ଅନାଦିର ଆଦି ଗୋବିନ୍ଦମ ସର୍ବକାରଣ କାରଣ, ସବୁ କାରଣର କାରଣ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବିଭିନ୍ନ ଭକ୍ତଙ୍କର ବିଭିନ୍ନ ରସ ହିସାବରେ ତାଙ୍କୁ ବିଭିନ୍ନ ସ୍ୱାଦ ଦେବା ପାଇଁ ଚାହାନ୍ତି, ସେ ବିଭିନ୍ନ ସ୍ୱରୂପରେ ପ୍ରକାଶିତ ହୁଅନ୍ତି। ଆମେ ଦେଖିବା ତାର ପ୍ରମାଣଗୁଡ଼ିକ କେଉଁଠି କେଉଁଠି ଗୌଡ଼ୀୟ ସମ୍ପ୍ରଦାୟରେ ଅଛି, କାରଣ ବହୁତ ଭକ୍ତମାନଙ୍କର ବେଳେବେଳେ ଅପରାଧ ହୋଇଯାଏ, ଆମମାନଙ୍କର ବି ଅପରାଧ ହୋଇଯାଏ, ବହୁତ ସାବଧାନ ରହିବାକୁ ପଡ଼ିବ। ରାମଜୀଙ୍କୁ କେବେ, ରାମଜୀଙ୍କୁ, ଶିବଜୀଙ୍କୁ, ବଳରାମଙ୍କୁ, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖାଇଥିଲେ, କାହାକୁ ଦେଖାଇଥିଲେ? ଷଡ଼ଭୁଜ ଗୌରାଙ୍ଗ ରୂପରେ ଚୈତନ୍ୟ ମହାପ୍ରଭୁ କିଏ? ସେ ରାଧାଭାବ ଧରିକି ଆସିଛନ୍ତି, ନିଜେ କୃଷ୍ଣ। କେଉଁ ସ୍ୱରୂପ ଦେଖାଇଲେ? ଛଅଟି ଯେଉଁ ଷଡ଼ଭୁଜ ହୋଇଥିଲେ ତା ଭିତରେ କିଏ କିଏ ରହିଥିଲେ? କୃଷ୍ଣ ରହିଥିଲେ କି ନା? ଦୁଇ ହାତରେ କୃଷ୍ଣଙ୍କର ବଂଶୀ ଧରିଥିଲେ, ଆଉ ଦୁଇ ହାତରେ ଷଡ଼ଭୁଜ ରୂପ ବି ଜାଣିନ ନା କ'ଣ, ଶରଧନୁ ରାମଜୀଙ୍କର ଅସ୍ତ୍ର ଧରିଥିଲେ କି ନାହିଁ, ଆଉ ଦୁଇ ହସ୍ତରେ ଦଣ୍ଡକ ମଣ୍ଡଳ ଧରିଥିଲେ, ରାମଜୀଙ୍କ ରୂପ ନେଇଥିଲେ କି ନାହିଁ, ରାମଜୀଙ୍କ ରୂପ ନେଇଥିଲେ। ଭଗବାନଙ୍କ ସ୍ୱରୂପକୁ ରସ ହିସାବରେ ଅଲଗା, ସ୍ୱରୂପକୁ ଅବମାନନା କରିବେନି। ଯେମିତି ଆପଣଙ୍କ ସ୍ତ୍ରୀ, ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି, କାରଣ ଏଥିରେ ଉଦାହରଣ ଦେଲେ ବୁଝିପାରିବେନି। ଆପଣ ଜଣେ ପ୍ରିନ୍ସିପାଲ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ପ୍ରିନ୍ସିପାଲ ସାର୍ ଭଲ ପାଉନି, ସ୍ୱାମୀ ସାର୍ ଭଲ ପାଉଛି, ତା ସ୍ୱାମୀ ସାର୍ ଭଲ ପାଉଛି। ସ୍ତ୍ରୀ କ'ଣ କହିବ, ମୋ ସ୍ୱାମୀ ଜଣେ ପ୍ରିନ୍ସିପାଲ, କିନ୍ତୁ ସେ ପ୍ରିନ୍ସିପାଲକୁ ଯେମିତି ରେସ୍ପେକ୍ଟ ଦିଆଯାଏ, ପ୍ରିନ୍ସିପାଲ ପୋଜିସନ ହିସାବରେ ଭଲ ପାଉନି, ଏଠି ଗୋଟେ ରସ ଜିନିଷଟା ଅଛି। କିନ୍ତୁ ଯେତେବେଳେ ଅଫିସରେ ତାଙ୍କୁ କିଏ ଭଲ ପାଉଛି, ତାକୁ କେଉଁ ହିସାବରେ ଭଲ ପାଉଛି? ପ୍ରିନ୍ସିପାଲ ହିସାବରେ ଭଲ ପାଉଛି। ଷ୍ଟାଫ୍ ମାନେ ପ୍ରିନ୍ସିପାଲ ଭାବରେ ଭଲ ପାଉଛନ୍ତି, ତାଙ୍କ ସ୍ୱାମୀ ଭାବରେ ଭଲ ପାଇବେନି। କିନ୍ତୁ ସମାନ ପର୍ସନକୁ ଯେମିତି ବିଭିନ୍ନ ବ୍ୟକ୍ତି ମାର୍କେଟକୁ ସେଇ ସ୍ୱାମୀ ଗଲେ, ମାର୍କେଟକୁ ଯିବ ଆପଣଙ୍କ ସ୍ୱାମୀ, କ'ଣ ବିଗ୍ ବଜାରକୁ ଯିବ, ସେଠି ତାଙ୍କୁ କେଉଁ ହିସାବରେ ଡିଲ୍ କରିବେ, ପ୍ରିନ୍ସିପାଲ ହିସାବରେ ନା ସ୍ୱାମୀ ହିସାବରେ, କଷ୍ଟମର ହିସାବରେ? ଗୋଟେ କଷ୍ଟମର ପର୍ସନ ଜଣେ, ତାଙ୍କୁ ଯେତେବେଳେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ରସରେ ଆସ୍ୱାଦନ କରିବା ପାଇଁ ଚାହିଁବେ, ସେଠି ଫର୍ମଟା ଅଲଗା ହେଇଯାଉଛି। ସେଭଳି ଭଗବାନ ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଭଗବାନ ଶ୍ରୀକୃଷ୍ଣ ଏତେ ଚାଂଶ କଲାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ। କିନ୍ତୁ ବିଭିନ୍ନ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ, ବିଭିନ୍ନ ରସରେ ତାଙ୍କୁ ରସାୟିତ କରିବା ପାଇଁ, ଆପ୍ୟାୟିତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ସ୍ୱରୂପ ଧାରଣ କରନ୍ତି। ଯିଏ ରାମଙ୍କୁ ନ ମାନେ, ଅଲଗା ଅବତାରଙ୍କୁ ଅବମାନନା କରେ, ସେ ହେଉଛନ୍ତି କନିଷ୍ଠ ଭକ୍ତ, ଜାଣିଛନ୍ତି କି ନାହିଁ? ସେମାନଙ୍କୁ ଉତ୍ତମ ଭକ୍ତ କୁହାଯିବନି। ମୁଁ ଯେମିତି କହିଲି, ଭିକାରୀ ଯଦି ଅବମାନନା କରିବ, ମୁଁ କେବଳ ଧନୀ କରୋଡ଼ପତିକି ଭିକ ମାଗିବି, ଇସ୍କନ ମନ୍ଦିରକି ଯେ କରୋଡ଼ପତି ଆସିବ, କ'ଣ କି କାର ସେଇଟା କହୁଛ, ହଁ BMW କାର୍ରେ ଓହ୍ଲେଇବ, ତାକୁ ଭିକ ମାଗିବି, ତା ପେଟ ପୋଡ଼ିଯିବ। ସାଇକେଲ ଓହ୍ଲେଇବା ଲୋକ ବି ସେ ମାଗିବା ଦରକାର, କାରଣ ସେ ଭିକାରୀଟା ନା। ଆମର ସ୍ୱରୂପଟା ସେଭଳି, ଆମର କୃଷ୍ଣ ପ୍ରେମ ଦରକାର, କୃଷ୍ଣ ଭକ୍ତି ଦରକାର, ଆମେ ସମସ୍ତଙ୍କୁ ମାଗିବା, ଆଉ ଯାହା ମାଗିବା ତା କ'ଣ କରିବା, ସେ ଧନରେ ଧନୀ ହେଇକି ଆମର ଇଷ୍ଟଙ୍କୁ ସେବା କରିବା।
ଚୈତନ୍ୟ ଭାଗବତରେ କୁହାଗଲା ଆମେ କେଉଁ ସିଦ୍ଧାନ୍ତ ହିସାବରେ ରାମଜୀଙ୍କୁ ମାନନ କରିବା, କାରଣ ବହୁତ ଭକ୍ତଙ୍କର ଗୋଟେ ସୁସନ୍ଦେହ ରହିଛି ବା ଗୋଟିଏ ସିଦ୍ଧାନ୍ତ ବି ମୁଁ ରାମଲୀଳା କିଛି କହିବିନି, କେବଳ ସିଦ୍ଧାନ୍ତ ଉପରେ କହିବି। ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନାଦରେ, ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନାଦରେ, ମୂର୍ଖ ନିଚ ପତିତେର ଦୟା ନାହିଁ କରେ, ମୂର୍ଖ ନିଚ ପତିତେର ଦୟା ନାହିଁ କରେ, ଏକ ଅବତାର ଭଜେ ନା ଭଜଏ ଆର, ଏକ ଅବତାର ଭଜେ ନା ଭଜଏ କୃଷ୍ଣ ରଘୁନାଥ କରେ ଭେଦର ବିଚାର, କୃଷ୍ଣ ରଘୁନାଥ କରେ ଭେଦର ବିଚାର, ବଲରାମ ଶିବ ପ୍ରତି ପ୍ରୀତି ନାହିଁ କରେ, ବଲରାମ ଶିବ ପ୍ରତି ପ୍ରୀତି ନାହିଁ କରେ, ଭକ୍ତାଧମ ଶାସ୍ତ୍ର କହେ ଏସବ ଜନାରେ, ଭକ୍ତାଧମ ଶାସ୍ତ୍ର କହେ ଏସବ ଜନାରେ। ଏମାନେ ଅଧମ ଭକ୍ତ, କେଉଁ କେଉଁ ମାନେ ଅଧମ ଭକ୍ତ? ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନା ଆଦରେ, ଶ୍ରଦ୍ଧା କରିକି ଭଗବାନଙ୍କୁ ପୂଜା କରୁଛନ୍ତି କିନ୍ତୁ ଭକ୍ତକୁ ଆଦର କରିବେନି, ଆଉ ମୂର୍ଖ ନିଚ ପତିତରେ ଦୟା ନାହିଁ କରେ, ଯିଏ ପାଠ ପଢ଼ିନି ମୂର୍ଖ ବା ଜ୍ଞାନ ଅଭାବ, ମୂର୍ଖ ଅର୍ଥ ଜ୍ଞାନର ଅଭାବ, ଆଉ ନିଚ ନିଚ ଜାତିର ବା ନିଚ ତାର ଟିକେ ଧନ ତାକୁ ଦୟା କରୁନି, ସେ ଭକ୍ତ ଅଧମ। ଶାସ୍ତ୍ର ଜ୍ଞାନ ଥିଲେ କ'ଣ ହବ, ହଜାର ପ୍ରଚାର କଲେ କ'ଣ ହବ, ତୁମର ଡିଫରେନ୍ସ ଭଗବାନ କ'ଣ ନିଚ ହୃଦୟରେ ନାହାନ୍ତି, ଭଗବାନ କ'ଣ ଗରିବ ହୃଦୟରେ ନାହାନ୍ତି, ତୁମେ କେବଳ ଭଗବାନଙ୍କୁ ପୂଜା କରିବ ଗୋଟେ ଜୀବଟାକୁ ଅନାଦର କରିବ, ତୁମେ ଥାର୍ଡ଼ କ୍ଲାସ୍ ଡିଭୋଟି, ଫାର୍ଷ୍ଟ କ୍ଲାସ୍ ଡିଭୋଟି ନୁହଁ। ଏକ ଅବତାର ଭଜେ ନା ଭଜ ୟାର, କୃଷ୍ଣ ରଘୁନାଥ କରେ ଭେଦର ବିଚାର। ଆମେ ତାହେଲେ ରାମଜୀଙ୍କୁ ଅନାଦର କରିବା, ତାହେଲେ କାହାକୁ ଅନାଦର କଲେ, ଇନଡାଇରେକ୍ଟଲି କାହାକୁ ଅନାଦର କଲେ, କୃଷ୍ଣଙ୍କୁ ଅନାଦର କଲେ, କାରଣ ଭଗବାନ କୃଷ୍ଣ ତ ରାମ ହେଇଛନ୍ତି ନା, ଆମର ଅପରାଧ ହେଇଗଲା, ଅପରାଧରେ ବଡ଼ ସୂକ୍ଷ୍ମ ନା, ଭଗବତ ଅପରାଧ ହେଉଛି, ଭକ୍ତ ଅପରାଧ ହେଉଛି, ଭକ୍ତି ଅପରାଧ ହେଉଛି, ସବୁ ଅପରାଧରେ ବୁଡ଼ିକି ରହୁଛ, ଅଭିମାନ ସବୁ ରହେ, ଅହଙ୍କାର ରହେ। ରାମ କୃଷ୍ଣ ରଘୁନାଥ କରେ ଭେଦର ବିଚାର, ଆଉ ବଳରାମ ଶିବ ପ୍ରତିପ୍ରୀତି ନାହିଁ କରେ, କୃଷ୍ଣ ବଳରାମ ଅଛନ୍ତି କି, କୃଷ୍ଣଙ୍କୁ ଭଲ ପାଉଛି ବଳରାମ ଭଲ ପାଉ, ଆରେ ଭଲ ପାଇବା ଜାଗାରେ ଆଉ ଅବତାରଙ୍କ ପାଖରେ ଭଲ ପାଇବା ଜାଗାରେ ସେମିତି ରହିବନି, କୃଷ୍ଣଙ୍କୁ ଭଲ ପାଇବିନି ବଳରାମକୁ ଭଲ ପାଇବିନି, ଏଇଟା ଗୋଟେ ସେଣ୍ଟିମେଣ୍ଟ, ଏଇଟା ସ୍ପିରିଚୁଆଲ ସେଣ୍ଟିମେଣ୍ଟ ନୁହେଁ, ଏଇଟା ଗୋଟେ ତା'ର ଗୋଟେ ମାଇଣ୍ଡର ସେଣ୍ଟିମେଣ୍ଟ, ମୁଁ ଆକୁ ଭଲ ପାଉଛି ତାକୁ ଭଲ ପାଇବିନି, ମୁଁ କୃଷ୍ଣଙ୍କୁ ଭଲ ପାଏ ରାଧାକୁ ଭଲ ପାଏନି, ନା ଏସବୁ ନିଷ୍ଠାର ଲକ୍ଷଣ ନୁହେଁ। ଶିବଜୀଙ୍କୁ ଆଦର କରେଣନ୍ତିନି, ଶିବଜୀ ବୈଷ୍ଣବ ନା, ଶିବଜୀଙ୍କ ବିରୁଦ୍ଧରେ କହିବା, ଶିବଜୀଙ୍କୁ ଘୃଣା କରିବା ନାହିଁ, ବୈଷ୍ଣମାନମ ଯଥା ସମ୍ଭବ ପ୍ରଣାନମ ଇଦମ ତଥା, ବୈଷ୍ଣବମାନଙ୍କ ଭିତରେ ଶିବଜୀ, ବଳରାମ ନିଜେ ଶିବ ହେଇଛନ୍ତି ନା, ବଳରାମଙ୍କୁ ସେ ଏକ୍ସପାନ୍ସନ୍ ସଦାଶିବଙ୍କର, ସଦାଶିବ ବିଷ୍ଣୁଙ୍କ ପାଖରେ ଆସିଛନ୍ତି, ତତ୍ତ୍ୱଗୁଡ଼ା ଜାଣିବେ, ଶିବଜୀଙ୍କ ଅପମାନ, ଶିବଜୀ ମନ୍ଦିର ଦେଖିବେ ଆପଣ ପ୍ରଣାମ କରିବେ, ଆମର ଗୁରୁଦେବ ସବୁ ଶିଖେଇଛନ୍ତି ନା ଆମକୁ, ଆଉ ଆମେ ଏଇଠି ରହୁଛୁ, ଏଇଠି ଶିବଜୀଙ୍କର ଆମର କ'ଣ ସେଇଟା ଚତୁର୍ଦ୍ଦଶୀ ଯେଉଁ କ'ଣ କହୁ ଶିବରାତ୍ରିରେ ଆମେ ଉପବାସ କରୁ, କାହିଁକି ଆମେ ତାଙ୍କ ଧାମରେ ରହିଛୁ, ତାଙ୍କ ଧାମ ଶିବଜୀଙ୍କର ଧାମ, କୋଟି ଲିଙ୍ଗେଶ୍ୱର, କୋଟିଏ ଲିଙ୍ଗ ଅଛନ୍ତି ଭୁବନେଶ୍ୱର, କୋଟି ଲିଙ୍ଗେଶ୍ୱର କ୍ଷେତ୍ର ଏଇଟା ଏକାମ୍ର କ୍ଷେତ୍ର, ଆମେ ଏଇଠି ରହିଛୁ,
ଶିବଜୀଙ୍କୁ ଆଦର ନ କଲେ ଭକ୍ତି କେମିତି ହେବ? ଭକ୍ତି ହେବନି। ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କର ଭିତରେ ଏସବୁ ନଥାଏ ଭାବନା। ଯେମିତି ଆମର ଯିଏ ରାମନବମୀ, ରାମନବମୀ ଗୋଟେ ବଡ଼ ମେମୋରିଆଲ ଡେ ଆମର। ଗୁରୁଦେବ ଯେତେବେଳେ ଘର ବି ଛାଡ଼ିନଥିଲେ, ସ୍କୁଲରେ ଶିକ୍ଷକ ଥିଲେ, ସେ ରାମନବମୀ ଗୋପାଳଙ୍କ ପାଖକୁ ଆସିଥିଲେ, ସେଠି ରାମଲୀଳା ପଢ଼ୁଥିଲେ। ଗୋପାଳଙ୍କ ପାଖରେ ରାମଲୀଳା କେମିତି ପଢ଼ୁଥିଲେ? ସେ ଛୋଟ ବେଳେ କୃଷ୍ଣ ଭକ୍ତ ନାଇଁ, ଅବତାର ନା। ଆଉ ସେଇଦିନ ହିଁ ତାଙ୍କୁ କହିଲେ ତୁମେ ସନ୍ନ୍ୟାସିନିଅ, ଗୋପାଳ କହିଲେ ତୁମେ ସନ୍ନ୍ୟାସିନିଅ, ଗୋପାଳ ହିଁ ଆଦେଶ ଦେ ଯେ ଗୋପାଳ ଗୋପାଳଙ୍କ ଆଗରେ ରାମ ପଡ଼ୁ। ସେଇଦିନ ସେ ସନ୍ନ୍ୟାସ ନେଇଥିଲେ, ସେଇଦିନ ତାଙ୍କୁ ଆଦେଶ ମିଳିଥିଲା। ପ୍ରଭୁପାଦଙ୍କୁ ଯେଉଁ ଭେଟିଥିଲେ, ଭେଟିକି ଦୀକ୍ଷା ନେଇଥିଲେ, ସେ ରାମନବମୀରେ ଗୋପୀନାଥ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଥିଲେ ରାମନବମୀରେ, ଗୁରୁଦେବ ଯେଉଁ ପ୍ରଥମ ଗୁରୁ ହୋଇକି ଦୀକ୍ଷା ଦେଇଥିଲେ ରାମନବମୀରେ। ରାମନବମୀ ହେଉଛି ମେମୋରିଆଲ ଡେ। ଯେମିତି କାମାକ୍ଷା ନଗର ଯେଉଁ ଅଛନ୍ତି, ଗୁରୁଦେବ ତାଙ୍କ ଭକ୍ତମାନଙ୍କୁ କହିଥିଲେ ତୁମେ ଏଇଠି ରାମନବମୀ କରିବ, ବଦେଗିରିରେ ରାଧାଷ୍ଟମୀ ହେବ, ଭୁବନେଶ୍ୱରରେ ନିତ୍ୟାନ୍ତର ଦେଶ ହେବ, ତୁମେମାନେ ସବୁ ଯିବ। ଆଉ ଯେଉଁ ବିଗ୍ରହ ଦେଖୁଛନ୍ତି, ଗୁରୁଦେବଙ୍କର ବିଗ୍ରହ ଯେଉଁ ପ୍ରତିଷ୍ଠା ହେଇଛନ୍ତି, ସେ ରାମନବମୀରେ। ରାମନବମୀ ଆମର ଭୁବନେଶ୍ୱରରେ ବହୁତ ଫେଷ୍ଟିଭାଲ, ବହୁତ ଜିନିଷ ସହିତ କନେକ୍ଟ। ଆଉ ଗୁରୁଦେବ ଦୀକ୍ଷା ତଳେ ଦେବେ, ରାମନବମୀରେ ଦେବେ। ରାମଜୀଙ୍କ ଦୟାରୁ ମୁଁ କୃଷ୍ଣଙ୍କୁ, ଗୁରୁଙ୍କୁ, ସମସ୍ତଙ୍କୁ ପାଇଛି। ଏକ ଅବତାର ଭଜେ ନା ଭଜ ୟାର, କୃଷ୍ଣ ରଘୁନାଥ କରେ ଭେଦର ବିଚାର। ଗୋଟିଏ ଅବତାରଙ୍କୁ ଭଜନ କରି ଅନ୍ୟ ଗୋଟେ ଅବତାରଙ୍କୁ ନିନ୍ଦା କରିବା, ରାମଙ୍କ ଭିତରେ କୃଷ୍ଣଙ୍କ ଭିତରେ ଭେଦ ଦେଖିବା ନାହିଁ। ରାମଙ୍କୁ ଦେଖିଲେ ସେଠି କାହାଙ୍କୁ ଦେଖିବା? କୃଷ୍ଣଙ୍କୁ। ଆପଣ କୃପା କରନ୍ତୁ, ଆପଣଙ୍କ ଦେଶରୁ ମୁଁ କେମିତି ମୋର ଇଷ୍ଟଦେବ କୃଷ୍ଣଙ୍କ ପାଖରେ, ଯେମିତି ହନୁମାନ କହିଲେ ଶ୍ରୀନାଥ ଜାନକୀ ନାଥ ଅଭେଦ ପରମାତ୍ମାନି ମୋ ଜୀବସ୍ୟ ଜୀବନମ ରାମ ରାଜି ବୋଲୁଛେ ରାମ। ବୃହତ ଭାଗବତରେ ସନାତନ ଗୋସ୍ୱାମୀ ରଚନା କରିଛନ୍, ହନୁମାନଙ୍କୁ ଡାକିଲେ ଦ୍ୱାରକାକୁ, ମହାଭାରତ ଯୁଦ୍ଧ ହେବ ନା, କୃଷ୍ଣ ଡାକିଲେ, ଗରୁଡ଼କୁ ପଠାଇଲେ ଯାଅ ହନୁମାନଙ୍କୁ ଡାକ। ଭଗବାନଙ୍କ ଇଚ୍ଛାରେ ହନୁମାନ ଚାଲି ଆସିଲେ, ଆସିକି ଦ୍ୱାରକାରେ ବସିକି ସବୁ ଭାଙ୍ଗିଲେ, ସବୁ ଉଦ୍ୟାନରେ ବସିକି ଭାଙ୍ଗିଲେ, ଡାଳପତ୍ର ଭାଙ୍ଗିଲେ, ଯାଇ ଖବର ଦେଲେ, କହିଲେ ଆଜ୍ଞା ଗୋଟେ ବାନର ଆସିକି ଏମିତି ସବୁ ଭାଙ୍ଗିଲାଣି ସବୁ ଉଦ୍ୟାନ। ଭଗବାନ କୃଷ୍ଣ ତ ଡାକିଛନ୍ତି ନା, ଜାଣିଛନ୍ତି ନା, ଭଗବାନ ପଠାଇଲେ କାହା ଗରୁଡ଼ଙ୍କୁ, ଗଲ ତୁମେ ଡାକିକି ଆଣିବ। କାହିଁକି ଭଗବାନଙ୍କର ଇଚ୍ଛା ଥିଲା ରାମ କୃଷ୍ଣଙ୍କର, ତାଙ୍କର ଋଣ ମୁଁ ସୁଝିବି, ରାମ ହନୁମାନଙ୍କ ଋଣ ସୁଝିବି, କାରଣ ତାଙ୍କୁ କୌଣସି ବାନରମାନଙ୍କୁ ଫିଷ୍ଟ ଦେଇନି। ରାମଲୀଳାରେ କେବଳ ସେମାନେ ମୋ ପାଇଁ ପରିଶ୍ରମ କରିଛନ୍ତି, ଆମର ତ ସାଙ୍ଗେ ସାଙ୍ଗେ ଫେରିବାକୁ ପଡ଼ିଥିଲା। ଭରତ କଥା ମୋତେ ଚିନ୍ତା ଆସିଲା, ରାବଣଙ୍କୁ ମାରିଲି ନା, ଗୋଟିଏ ମୁହୂର୍ତ୍ତ ମୁଁ ଗୋଟିଏ ମୁହୂର୍ତ୍ତ ମୋର ଡେରି ହେଇଯିବ, ଗୋଟିଏ ଦିନ ଡେରି ହେଇଯିବ, ଭରତ କହିଥିଲେ ମୁଁ ଅଗ୍ନିରେ ପ୍ରବେଶ କରିବି। 14 ବର୍ଷ ନା, ବନବାସ ପରେ ଯଦି ଆପଣ ଗୋଟିଏ ଦିନ ବି ଡେରି ହେବ ମୁଁ ଅଗ୍ନିରେ ପ୍ରବେଶ କରିବି। ତେଣୁ ଡାକୁଛନ୍ତି ନା ବିଭୀଷଣ, ବିଭୀଷଣ ଡାକୁଛନ୍ତି ଟିକେ ଅନ୍ତପୁରକୁ ଆସନ୍ତୁ, ମୋ ମା ଟିକେ ଆପଣ ଦେଖିବ। ଆଉ ମୋ ମା ଜାଣିଛନ୍ତି ଆପଣ ସ୍ୱୟଂ ଭଗବାନ, ଆମ ଘରେ ଅଲଗା ନାରୀମାନେ ଅଛନ୍ତି, ସେ ଆପଣଙ୍କୁ ଦେଖିନାହାନ୍ତି, ଟିକେ ଆପଣ ଆସ। ରାମଜୀ କହିଲେ ନା ମୁଁ ଯିବିନି, ମୁଁ ତ ବଦ୍ଧ କରିଛି, ମୁଁ ସ୍ନାନାଦି କର୍ମ କରିନି, ଆଉ ମୋର ଭରତ କଥା ଚିନ୍ତା ଆସୁଛି। କ'ଣ ଧରିକି ଆସିଲେ ରାମଜୀ? ମୁଁ ଶୀଘ୍ର ଯିବାର ଅଛି, ମୋତେ ସାହାଯ୍ୟ କର। ସେତେବେଳେ ପୁଷ୍ପ ବିମାନଟା ଦେଲେ ନା, ମୋତେ ଶୀଘ୍ର ଦିଅ, କାରଣ ଭରତ ଅପେକ୍ଷା କରିଛି, ଯଦି ଗୋଟିଏ ଦିନ ଡେରି ହେଇଯିବ ଭରତ ଅଗ୍ନିରେ ପ୍ରବେଶ କରିବ। ଭଗବାନ ଫିଷ୍ଟ ଦେଇନାହାନ୍ତି, କେବଳ ବ୍ରଜରେ ଗୋଟେ ଫିଷ୍ଟ ଦେଇଥିଲେ, ହନୁମାନଙ୍କ ପାଳି ପଡ଼ିଥିବେ କି ନାହିଁ ମୁଁ ଜାଣିନି, ବ୍ରଜରେ ଯେଉଁ ମାଖନ ଖୋଉଥିଲେ ସେଥିପାଇଁ ଖୋଉଥିଲେ ନା, ତୁମେମାନେ ବହୁତ ପରିଶ୍ରମ କରିଛ ବ୍ରଜରେ, ବାନରମାନଙ୍କୁ ଭଗବାନ ମାଖନ, ଯଶୋଦାଙ୍କର ମାଖନ ଦେଉଥିଲେ। ଭଗବାନ କେବେ ଋଣୀ ନୁହନ୍ତି ଆମର, ବହୁତ କୃତଜ୍ଞ ଆମେ ଭଗବାନଙ୍କ ନିକଟରେ ଋଣୀ ନା ଭଗବାନ ଆମ ନିକଟରେ ଋଣୀ? ନା ନା ନା, ଦୁଇଟା ଆମେ ଭଗବାନ ନିକଟରେ ଋଣୀ, ଭଗବାନ ଆମ ନିକଟରେ ଋଣୀ। ଭଗବାନ ମନେ କରନ୍ତି, ଆମେଟା ଭାବିବା ଉଚିତ ନୁହେଁ, ଭଗବାନ ମନେ କରନ୍ତି। ଥରେ କିଏ ପ୍ରଣାମ କରିଦେଉଛି, ଥରେ କିଏ ଫଳ ଫୁଲ ଦେଇଦେଉଛି, ଥରେ କିଏ ଭକ୍ତିରେ ଡାକି ଦେଉଛି, ସେ ଋଣୀ ମନେ କରନ୍ତି। ଭଗବାନ ହୃଦୟ ବହୁତ ବଡ଼ ବିଶାଳ ନା, ଆମ ଭଳିଆ ନୁହେଁ ନା, ସେ ଜୀବ ଭଳିଆ ନୁହନ୍ତି, ଋଣୀ ମନେ କରନ୍ତି। ଯଦି ହନୁମାନଙ୍କୁ କହିଥିଲେ ମୁଁ ତୁମର ଗୋଟିଏ ଗୋଟିଏ ସେବାରେ ମୁଁ ତୁମର ବସ ହେଇଗଲି, ମୁଁ ଋଣ ଚୁକି ପାରିଲିନି, ମୁଁ ତୁମ ଋଣକୁ ଶୁଝିପାରିବିନି, ଭଗବାନ ଏତେ ଋଣୀ ମନେ କରିଛନ୍ତି, ସେଥିପାଇଁ ଡାକିଲେ କପିଧ୍ୱଜନ। ଆଉ ଗୀତାରେ ତାଙ୍କ ନାଁ ଆସୁଛି ଦେଖୁନାହାନ୍ତି, ଭଗବାନ କେବେ ଭଗବାନଙ୍କର ଜଗତରେ ସମସ୍ତେ ଋଣୀ, କିନ୍ତୁ ଭଗବାନଙ୍କୁ ଏଥିପାଇଁ ଆମେ ଯେତେବେଳେ ଭଜନ କରୁଛେ, ଆମର ବହୁତ ଦୋଷ ଦୁର୍ବଳତା ଥିଲେ ବି ଗୋଟିଏ ଭରସା ରଖିବାକୁ ପଡ଼ିବ ଯେ ଭଗବାନ କେବେ ହେଲେ ଆମକୁ ଭୁଲନ୍ତିନି। କାହିଁକି ଭୁଲନ୍ତିନି? ଭଗବାନ ସବୁବେଳେ ଋଣୀ ମନେ କରନ୍ତି, କାରଣ ଆମେ ତାଙ୍କ ପାଦ ତଳେ ପଡ଼ୁଛେ, ଭକ୍ତି ଥାଉ ନଥାଉ ତାଙ୍କର ଚରଣାମୃତ ନେଉଛେ। ଆପଣ ଚିନ୍ତା କଲେ ମୁଁ ଆପଣଙ୍କୁ ମୁଁ ଭଲ ପାଉନି, କିନ୍ତୁ ଆପଣ ପାଦ ଧୁଆ ପାଣି ଦେବି,
କ'ଣ ହେବ କହୁନାହାନ୍ତି କ'ଣ କରିବେ, ମୁଁ ତାଙ୍କ ଗାଳି ଗୁଲଜ କରିବି ପାଦ ଧୁଆ ପାଣି ନେବି, ଆପଣ କ'ଣ ଅନ୍ତର ଆସିବ, ମୋ ପାଦ ଧୁଆ ପାଣି ନେଉଛି, ଆପଣ ନିଶ୍ଚିତ ଢଳିଯିବେ ନା, ଆମେ ପ୍ରତିଦିନ ଚରଣାମୃତ ନେଉଛେ, ଭଗବାନ ଏତେ ଋଣୀ ଡାକିଲେ ତାଙ୍କୁ, ହନୁମାନଙ୍କୁ ଡାକିଲେ, କାରଣ ଦ୍ୱାର ଇଏ ରହିବେ ନା କେତେରେ ଅର୍ଜୁନଙ୍କର ରଥରେ ରହିବେ, କେମିତି ରହିବେ ଚିତ୍ରପଟ ହିସାବରେ ରହିବେ, ତାଙ୍କ ଶକ୍ତିଟାକ ରହିବେ ସେଠି, ସେଥିପାଇଁ ମହାଭାରତ ଯୁଦ୍ଧରେ ଗୋଟେ ବହୁତ ବଡ଼ ଶବ୍ଦ ହୁଏ, କିଏ ଜାଣନ୍ତିନି, ସେଇଟା ହନୁମାନ କରନ୍ତି, ମୁଁ ପଢ଼ୁଥିଲି ଅରିଜିନାଲ ମହାଭାରତରେ ଅଛନ୍ତି ସେଥିରେ, ହନୁମାନ ଏତେ ବଡ଼ ଶବ୍ଦ କରିବେ କି ଜାଣନ୍ତିନି ଶବ୍ଦଟା କେଉଁଠି ଆସୁଛି, ଶହ ଶହ ପଦାତିକମାନେ ସବୁ ପଡ଼ିଯାଆନ୍ତି ମୃତ୍ୟୁବରଣ କର, ହନୁମାନ ଯୁଦ୍ଧ କରୁଥିଲେ ନା, ଆଉ ଭୀମସେନ ତ ଦେଖା ଦେଇଥିଲେ, ସୌଗନ୍ଧିକ ପଦ୍ମ ଆଣିବା ପାଇଁ ଗଲାବେଳେ ଦ୍ରୌପଦୀ ପଠାଇଥିଲେ ହିମାଳୟରେ, ସେଠି ବି ଦେଖା ଦେଇଥିଲେ, ସେଠି ଦେଖା ଦେଇ ତାକୁ ତିନି ଯୁଗର ଚାରି ଯୁଗର ଧର୍ମ କହିଥିଲେ, କଳିଯୁଗର ଭବିଷ୍ୟତବାଣୀ ବି ହନୁମାନ କହିଥିଲେ ଭୀମସେନ, ସେଇଟା ମହାଭାରତରେ ଅରିଜିନାଲ ମହାଭାରତରେ ଅଛି। ଆଉ ଆସିଲେ କିଏ, ଏ ଯେଉଁ ଇଷ୍ଟ ନିଷ୍ଠାରକୁ କହୁଛି, ଆସିଲେ ଅଗରୁଡ଼ୁଙ୍କୁ ଡାକିଲେ, ଅଗରୁଡ଼ୁ ତୁମେ ଗଲ ଡାକି ଆଣିବ, ଗଲେ ସିଏ ଆଉ ଗଲେ ଯାଇକି ଏଇଟା କହିଲେ ଆଉ ଆସ ଭଗବାନ କୃଷ୍ଣ ଡାକୁଛ, ସିଏ ଯେତେବେଳେ କୃଷ୍ଣ କୃଷ୍ଣ କହିଲେ ବାଡ଼େଇଲେ ଧରିକି, ତାଙ୍କ ଲାଞ୍ଚରେ ଗୋଟିଏ ବାହାର ପକେଇଲେ ଯାଇ ପଡ଼ିଲା ସିଏ ଭଗବାନଙ୍କ ଆଗରେ, କିରେ ଭଗବାନ କହିଲେ କିରେ ତୋର କ'ଣ ଏମିତି କ'ଣ, ନା ଆଜ୍ଞା ସେ ବାନର କ'ଣ କହୁଛନ୍ତି, ଭକ୍ତ ବୋଲି ଏଇଟା ଦୁଷ୍ଟଟା ବାଡ଼େଇଲା ମୋତେ, ମୁଁ ଆସିକି ଏଠି ପଡ଼ିଲି, କିନ୍ତୁ କ'ଣ କହିଲୁ କି, ନା ଆଜ୍ଞା ମୁଁ କହିଲି ଏଇଟା, ଆଉ ମୁଁ କହିଲି କୃଷ୍ଣ ଡାକୁଛନ୍ତି, କହିଲେ ବୋକା ଟେକିରେ ତୁ, କୃଷ୍ଣ କହିଲେ ସେ ଆସିବନି କିରେ, ଯାହା କହିବ ରାମ ଆସି, ରାମଙ୍କର ରୂପ ଭଗବାନ ସେଠି ରାମ କୃଷ୍ଣ ରାମଙ୍କ ରୂପ ଦେଖେଇଛନ୍ତି, ଆର ପୁଣି କ'ଣ କରିଦେଲେ, ସୀତା କରିଦେଲେ, ଆଉ ବଳରାମଙ୍କୁ ଲକ୍ଷ୍ମଣ କରିଦେଲେ, ଆସିଲେ ହନୁମାନ ଆସିଲେ କହିଲେ ତୁ ଯା ଆଉ ଥରେ କହିବୁ ରାମ ଡାକୁଛନ୍ତି, ସେ କହିଲେ ଆଜ୍ଞା ରାମ ଡାକୁଛନ୍ତି, କହିଲେ ମୋତେ ସେଇଟା କହୁନୁ କୃଷ୍ଣ କ'ଣ କହୁଛି, ମୁଁ କୃଷ୍ଣ କୃଷ୍ଣ ଜାଣିନି, ରାମ କହିନୁ ମୋତେ ସେଇଟା, ଆ ଗରୁଡ଼ କହୁଛନ୍ତି ମୋ କାନ୍ଧରେ ବସ, ତୁମକୁ ନେଇଯିବୁ ଡେରି ହେଇଯିବ, ରାମଜୀ ହେଠି ନା କୃଷ୍ଣ ରାମଜୀ ଅପେକ୍ଷା କରିଛନ୍ତି ଡେରି ହେଇଯିବ, କାରଣ ତୋ କାନ୍ଧରେ କ'ଣ ମୁଁ ଯିବି, ମୁଁ ତୋ କାନ୍ଧରେ କ'ଣ ଯିବି, ହନୁମାନ ଏକାଥର ବମ୍ଫ ମାରିଲେ ସିଧା ଯାଇକି ପହଞ୍ଚିଲେ, ଗରୁଡ଼ ପଛରେ ଗଲେ ଭଗବାନଙ୍କ ଆଗରେ ଯାଇ ପହଞ୍ଚିଲେ, ଭଗବାନ ସେ ରାମ ରୂପ ଦେଖେଇଛନ୍ତି, କିନ୍ତୁ ଜାଣିଦେଲେ ସେ କହିଲେ ଏଇଟା ତ ମୋ ଇଷ୍ଟଦେବଙ୍କର କାହିଁ ଦ୍ୱାରକା, ଭଗବାନ କୃଷ୍ଣ ଠକି ଯାଇଛନ୍ତି ନା, ରୂପ ଦେଖେଇଲେ ରାମଙ୍କର, କିନ୍ତୁ ଦ୍ୱାରକାର ସିନେରୀଟାକୁ ଚେଞ୍ଜ କରିବାକୁ ଭୁଲି ଯାଇଛନ୍ତି, ଯେଉଁ ପିଲର ଫିଲର ଘର ଧରିଦେଲେ, ହନୁମାନ ଧରିଦେଲେ, ଆରେ ଆରେ ଏଇଟା ତ ଦ୍ୱାରକାଟା, ଏଇଟା ତ ଅଯୋଧ୍ୟା ନୁହେଁ, ଅଯୋଧ୍ୟାରେ ଅଲଗା ମୁଁ ଦେଖିଛି, କହିଲେ ଆଜ୍ଞା ଏଇଟା ମୋତେ କାଇଁ ଅଲଗା ଲାଗୁଛି, ଆପଣ ସତ କଥା କହିଲେ କିଏ, ଭଗବାନ କୃଷ୍ଣ କହିଲେ ନାଇଁ ମୁଁ ଡାକିଛି ନା ତୁମକୁ, ମହାଭାରତ ଅଛି, ତୁମେ ଭାଇକି ସାହାଯ୍ୟ କରିବ, ଭୀମସେନଙ୍କୁ ସାହାଯ୍ୟ କରିବ, ଅର୍ଜୁନଙ୍କୁ ସାହାଯ୍ୟ କରିବ, ମୁଁ ଚାହୁଁଛି ତୁମର କୀର୍ତ୍ତି ରହୁ, ମୁଁ ଯେଉଁଠି ସାରଥି ହେବି ସେ ରଥର ପତାକାରେ ତୁମେ ରହିବ, ମୁଁ ତୁମ ଋଣ ସୁଝିବି, ଭଗବାନ ଆମେ ସମସ୍ତେ ଭଗବାନଙ୍କ ନିକଟରେ ଋଣୀ, ଆଉ ପ୍ରେମୀ ଭକ୍ତ ଯେଉଁ ଶୁଦ୍ଧ ଭକ୍ତ କାହିଁକି ଆମେ ତାଙ୍କୁ ଉପାସନା କରୁଛେ, ଭଗବାନ ତାଙ୍କ ନିକଟରେ ଚିର ଋଣୀ ହେଇଯା, ଆଉ ସେ ଜୀବନଟାକୁ ଦେଇଦେଇଥାନ୍ତି, ପ୍ରତି ମୁହୂର୍ତ୍ତଟା ତାଙ୍କର କୃଷ୍ଣଙ୍କ ପାଇଁ, କୃଷ୍ଣ ସୁଖ ପାଇଁ, ସେଥିପାଇଁ ତାଙ୍କର ସିଏ ଯାହା କୃପା କରିଦେବେ ଆମେ ବୁଝିପାରନ୍ତି ନା, ଆମକୁ କ'ଣ ଗୋଟେ ଭକ୍ତ କୃପାରେ କ'ଣ ଭକ୍ତି ହେବ, ମୁଁ ତ ଭକ୍ତି କରିଦେବି ନା, ହେବନି, ଆମେ ବି ଯେତିକି ଭକ୍ତି କରୁଛେ ଭଗବାନ ଆମ ପାଖରେ ଋଣୀ, କିନ୍ତୁ ବଦ୍ଧ ନୁହନ୍ତି, ସ୍ନେହର ଜୋରେ ପ୍ରେମର ଜୋରେ ଶୁଦ୍ଧ ଭକ୍ତଙ୍କର ପ୍ରେମର ଜୋରେ ସେ ବନ୍ଧା ପଡ଼ିଯାଇଛନ୍ତି, କିନ୍ତୁ ସିଏ ଯାହା କୃପା କରିଦେବେ ଭଗବାନ ବାଧ୍ୟ ହେବେ, କାହିଁକି ତାଙ୍କ ପାଖରେ ଭଗବାନ ପୁରା ଋଣୀ, ସେଇଟା ହନୁମାନ କହିଦେଲେ, ପ୍ରଭୁ ମୁଁ ବୁଝିପାରୁଛି ଆପଣ ଡାକିଛନ୍ତି, ଟିକେ କଷ୍ଟ ହେବ, ମୁଁ ଗୋଟେ ଶ୍ଳୋକ ଗାଇବି, ସେ ଗାଇଲେ ଶ୍ରୀନାଥ ଜାନକୀନାଥ ଅଭିଦ ପରମାତ୍ମନି ମମ ଜୀବସ୍ୟ ଜୀବନମ ରାମଲା ଜୀବ ଲୋଚନ, ଶ୍ରୀଙ୍କର ନାଥ ଆଉ ଜାନକୀଙ୍କର ନାଥ ଉଭୟ ପରମ୍ପରମ, କିନ୍ତୁ ମୋର ଜୀବନ ହେଉଛନ୍ତି ମମ ଜୀବସ୍ୟ ଜୀବନମ ରାମଲା ଜୀବ ଲୋଚନ, ଆପଣ ଡାକିଛନ୍ତି ଆଜ୍ଞା ଆଜ୍ଞା ଦିଅନ୍ତୁ କ'ଣ କରି, ଭଗବାନ ଖୁସି ହେଇଗଲେ, ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଖୁସି ହେଇଗଲେନି ଯେତେବେଳେ ସନାତନ ଗୋସ୍ୱାମୀ ତାଙ୍କ ଭାଇଙ୍କର କଥା ଅନୁପମର କଥା କହୁଥିଲେ, ମୁରାରୀ ଗୁପ୍ତ ଯିଏ ହନୁମାନ ଥିଲେ ମୁରାରୀ ହେଇଥିଲେ, ତାଙ୍କୁ ବି ମହାପ୍ରଭୁ ପରୀକ୍ଷା କରିଥିଲେ ତୁମେ ରାମ ଭଜନ ଛାଡ଼ିକି କୃଷ୍ଣ ଭଜନ କରୁନା, ସେ କହିଲେ ନା ରାମଚନ୍ଦ୍ର ପାଦ ପଦ୍ମେ ବେଚି ଅଛି ମଥା, କାଢ଼ିତେ ନା ପାରେ ମଥା ହୃଦୟ ହୟ ବ୍ୟଥା, ମୁଁ ରାମଚନ୍ଦ୍ରଙ୍କ ଚରଣ କମଳରେ ମଥାଟା ବିକି ଦେଇଛି, ଥରେ ବିକିଦେଲା ପରେ କ'ଣ କାଢ଼ିପାରୁଛି, ମୁଁ ଜାଣିଛି ଆପଣ ଭଗବାନ, କିନ୍ତୁ କ'ଣ କରିବି, ମୁଁ ରାତି ମାନ ଚିନ୍ତା କରୁଛି କେମିତି ରାମଙ୍କୁ ଭୁଲିବି, କିନ୍ତୁ ଭୁଲିପାରୁ, ମହାପ୍ରଭୁ ଖୁସି ହେଇଗଲେ, କହିଲେ ସାଧୁ ସାଧୁ ତୋ ଭକ୍ତିକୁ ମୁଁ ପ୍ରଶଂସା କରୁଛି, ମହାପ୍ରଭୁ ତାହେଲେ ଦକ୍ଷିଣକୁ ଯାଇଛନ୍ତି, ବହୁ ଭକ୍ତମାନଙ୍କ ସହିତ ରାମ ଭକ୍ତଙ୍କୁ ତାଙ୍କ ସହିତ ମିଶିଛନ୍ତି, ରାମ ମନ୍ଦିରକୁ ମହାପ୍ରଭୁ ଯାଆନ୍ତି ଦର୍ଶନ କରନ୍ତି, ତେଣୁ ଇଏ ହେଉଛି ରସର ଜିନିଷ, ଆଉ ରାମଚନ୍ଦ୍ରଙ୍କର ରାମଚନ୍ଦ୍ର ଭଗବାନ
नमस्कंद दशम अध्याय द्वितीय श्लोक तस्यापि भगवान् एष साक्षात् ब्रह्ममयो हरि अंशांशेन चतुर्धगात् पुत्रत्वं प्रार्थिते सुरे राम लक्ष्मण भरत शत्रुघ्ना इति संज्ञया। भगवान साक्षात् ब्रह्ममय हरि राम लक्ष्मण भरत शत्रुघ्न चार रूप विभिन्न पुराण मानते स्वरूप गुड़िक निर्णय कर किंतु लघुभागवत मृतवे आम वैष्णव मान लघुभागवत मृतरे आम वैष्णव सिद्धांत हिसाब से राम हो वासुदेव लक्ष्मण हो संकर्षण भरत हो प्रद्युम्न अनिरुद्ध हो चतुर्थ चारिज तेना भगवान श्रीकृष्ण आ राम भितर केवल रसगत प्रभावित अच्छे रस हिसाब से इष्ट निष्ठा हिसाब से रसगत आम उपासना करे भगवान भगवान से केवे मन भितर अलग भावना रखा उचित नुह जमती पूर्व लीलार राम लीलार बड़ भाई किए थे राम लीलार बड़ भाई किए छोट भाई किए राम हेले लक्ष्मण हेले सान है ना तापर कवतार कौन है कृष्ण कृष्ण बलराम अवतार रे बड़ किए हेले बलराम कृष्ण हेले छोट किमती है स्वरूपटा अवस्थाटा से नाई अभिन्न ना से इच्छा करे प्रवेश कर जीवे स्वरूपटा भगवान ना सेठी थिले कौन राम थिले बड़ बड़ ना लक्ष्मण थिले छोट एठी हेले कृष्ण हेले छोट बलराम हेले बड़ रामर चरित्र सब दुखर कारण स्वतंत्र स्वतंत्र दुख सहेन लक्ष्मण लक्ष्मण बहुत कष्ट होता कारण रामजी वैदिक मर्यादा रोते ना सीता कौन कले त्याग कर भागवत प्रसंग अच्छे लोक मैंने प्रजावत्सल राजा ना सी राजा मान प्रजावत्सल प्रजा मैंने कहते सीता जाऊँटी थे रावणपुर सती बोली कमी ग्रहण करूँ झगड़ा लगे स्वामी स्त्री वाल्मीकि रामायण अच्छा रामजी को खबर मिलला रामजी सीता त्याग कले लक्ष्मण के सब भल लगुन अग्नि परीक्षा कर नी पूर्व अग्नि परीक्षा कले बहुत दुख थी मुझ छोट भाई बोली सी जहाँ आदेश दौरान मत करने पड़ी मु बड़ भाई हो गले कौन कर मुझा आदेश देवी सेटा करी से हो पारानी कृष्ण लीला से हाईपरला कृष्ण एमती का चलाक से किसी कहे नहीं बड़ भाई रही तो कथ न मान लड़ुआ बड़ भाई की रखी से जो जो दिन लीला करेंगे से दिन बड़ भाई नए सी चलाक कर ब्रह्मा विमोहन लीला कले जो दिन ब्रह्मा विमोहन लीला कले ना कालिया दमन लीला दिन नमलार्जुन दिन नियोदिन जो दिन खेलाखेली करेंगे से दिन बलराम रे जो दिन तक इच्छा जो दिन मैंने पूरा बस्ती लीला करेंगे से दिन कृष्ण बलराम को रखे नहीं पूरा साड़ी कर रखीदे बलराम को बोका बन दिखे गोपी मैंने आसवे नहीं सखी मैंने आसवे नहीं पिठापणा नहीं आसवे राधाराणी तो बहुत व्याकुल होते ना धनिष्ठा कौन भक्ति नाटक कौन लिखले धनिष्ठा आनीत जशोमती आज्ञा पाई धनिष्ठा आनीत श्रीकृष्ण प्रसाद राधा हाँ श्रीकृष्ण हाँ भुंज है प्रीत धनिष्ठ को डाक आणती धनिष्ठ सखी रोसे करते राधारणी को आसीस्ट करती बहुत पिठापणा कर बलराम कि छाड़ ना सांगे सांगे कान जशोदा कहते काना काना को जगे बहुत चगलामी कर कौन से कालिया कालिया दमन लीला शुणी गचर चढ़ जी के कौन लीला करेंगे पिठापणा धरिक सब आसते बलराम पाखे अच्छा सखी मान पाक केमी जी राधारणी पाक केमी जी कृष्ण बाहाना बनैबे एमती बाहाना बनैबे जे बलराम भी बुद्धि पाइबे से आसी कंट्रोल करनेपर स्वतंत्र ईश्वर से भगवान के कंट्रोल करी आनेर के कथा कि बलदेव महाशय जार भाव सुध सख्य बात्सल्यादिमय तेह आपना के करे दास्य भावना कृष्ण दास भाव बिनु आछे कौन जना बलराम कृष्ण कौन करे कह भाई
ଆପଣ ଟିକେ ଯାଆନ୍ତୁ ସେ ଗାଈମାନଙ୍କୁ ସବୁ ବାଛୁରୀମାନଙ୍କୁ ସବୁ ଗୁଡ଼ାଗୁଡ଼ି କରନ୍ତୁ, ମୋତେ ଟିକେ ହାଲିଆ ଲାଗୁଛି, ମୁଁ ଏଠିକି ବସୁଛି କଥାରେ, ମୋ ପାଖରେ ସୁଦାମା ଥିବ, ଆପଣ ଭାବିବେ ମୁଁ ଚଗଲା ହେବି, ସୁଦାମାକୁ ରଖିଥିଲେ ସୁଦାମା ସୁବଳ ଏମାନେ କିଛି ନୁହନ୍ତି, କୃଷ୍ଣ ଯେମିତି ମୋଡ଼ିବେ ସେ ସେମିତି ଚାଲିବେ, ରେଗୁଲେଟର ଯାହା ଏମାନେ ସେ ସଖାମାନଙ୍କୁ ସବୁ ରେଗୁଲେଟର କରିଥିଲେ, 1, 2, 3 ଯେତେବେଳେ ଯେମିତି ଘୁରଉଛେ ପବନ ବୁଲୁଛି ସଖାମାନଙ୍କୁ ସେମିତି ରେଗୁଲେଟର କର, ଆଉ ବଳରାମ କ'ଣ କରିବେ ତାଙ୍କ ସଖାମାନଙ୍କୁ ଧରିକି ସେ ଗାଈ ଗୁଡ଼ିବା ପାଇଁ ଯିବେ, ସେ ଗାଈ ଗୁଡ଼ିବା ପାଇଁ ଯିବେ, ଏମିତି ସେ ତାଙ୍କର ଗୋମାତାମାନେ ଏତେ ଦୂରକୁ ପଳାଇଥିବେ, ତାଙ୍କ ପଛେ ପଛେ ସେ ରହିଥିବେ, ଇଏ ତାଙ୍କର ଆସିକି ଭଗବାନ ଶ୍ରୀକୃଷ୍ଣ ତାଙ୍କ ରାଧାରାଣୀଙ୍କ ସହିତ ସଖୀମାନଙ୍କ ସହିତ ସେବା ଗ୍ରହଣ କରିବେ, ଲୀଳା କରିବେ। ଏଇଠି ଚୈତନ୍ୟତା ମଧ୍ୟରେ ସିଦ୍ଧାନ୍ତ ରଚନା ଅଛନ୍ତି। ତାହେଲେ ରାମ ଲକ୍ଷ୍ମଣ ଥିଲେ, ବର୍ତ୍ତମାନ କ'ଣ ହେଲେ କୃଷ୍ଣ ବଳରାମ, ତାର ବଡ଼ ଭାଇ ସାନ ଭାଇ ଏଇଟା ଚେଞ୍ଜେସ୍ କେମିତି ହେଇଗଲା? ଚୈତନ୍ୟତା ଆଦି ଲୀଳାରେ ରାମ ଲକ୍ଷ୍ମଣ କୃଷ୍ଣ ରାମେ ରଂଶ ବିଶେଷ ରାମ ଲକ୍ଷ୍ମଣ କୃଷ୍ଣ ରାମେ ରଂଶ ବିଶେଷ ଅବତାର କାଲେ ଦୋହା ଦୋହାତେ ପ୍ରବେଶ ଅବତାର କାଲେ ଦୋହା ଦୋହାତେ ପ୍ରବେଶ ରାମ ଲକ୍ଷ୍ମଣ କୃଷ୍ଣ ରାମେର ଅଂଶ ବିଶେଷ ରାମାଦିମୂର୍ତ୍ତି ସୁକଲା ନିୟମେନ ତିଷ୍ଠନ୍। ମହାପ୍ରଭୁ ଯେତେବେଳେ ବ୍ରହ୍ମସଂଗୀତ ପାଇଲେ ଦକ୍ଷିଣରୁ, ତା କପି କରିକି ନେଇ ଆସିଲେ। ବ୍ରହ୍ମସଂଗୀତରେ ସିଦ୍ଧାନ୍ତ ରହିଲା, କୃଷ୍ଣଙ୍କର ସିଦ୍ଧାନ୍ତ ସବୁ ରହିଲା, ଏଭଳିଆ ଗ୍ରନ୍ଥ ସଂସାରରେ ନାହିଁ। ରାମାଦିମୂର୍ତ୍ତି ସୁକଲା ନିୟମେନ ତିଷ୍ଠନ୍ ନାନା ଅବତାର ମକର ଭୁବନୀତୁ। କିନ୍ତୁ କୃଷ୍ଣ ସ୍ୱୟଂ, ଦେଖନ୍ତୁ ଏଠି ସ୍ୱୟଂ ଲାଗିଲା, ସେଠି ଗୀତା ଭାଗବତରେ କ'ଣ ଲାଗିଲା, କୃଷ୍ଣସ୍ତୁ ଭଗବାନ। ମହାପ୍ରଭୁ ଯେତେବେଳେ ପାଇଗଲେ ବ୍ରହ୍ମସଂଗୀତ ଆଉ କୃଷ୍ଣ କର୍ଣ୍ଣାମୃତ, ଆମର ହେଲା ରସ, ଆମେ କାହାର ଆଧାରରେ ଭକ୍ତି କରୁଛେ, ସିଦ୍ଧାନ୍ତ କାହାର, ସିଦ୍ଧାନ୍ତ ହେଲେ ମହାପ୍ରଭୁ କୃଷ୍ଣ ବ୍ରହ୍ମସଂଗୀତରୁ ଯାହା ଆଣିଛନ୍ତି, ଭାଗବତରୁ ଯାହା ଆଣିଛନ୍ତି, ତାର ଆଧାର ଆମେ ଭକ୍ତି କରୁଛେ, ଆମେ ଲୌକିକ ଭକ୍ତି କରୁନେ। ଆଚ୍ଛା, ଆମର ରସ କେଉଁ ରସ ବିଚାର ଆମେ ଭକ୍ତି କରୁଛେ, କୃଷ୍ଣ କର୍ଣ୍ଣାମୃତ ଆଧାର। ମହାପ୍ରଭୁ ସେ ଦୁଇଟା ଗ୍ରନ୍ଥକୁ ବାକି ନେଇ ଆସିଲେ, ଆମର ଗୋଡ଼ିଏ ଜିନିଷଟା ନ ଜାଣିଲେ ଆମେ ଅସୁବିଧାରେ ପଡ଼ିବ। କୃଷ୍ଣ କର୍ଣ୍ଣାମୃତର ଭାବ ଯେଉଁ ରହିଛି ଆମେ ସେଇ ଭାବରେ ଭକ୍ତି କରୁଛେ। କୃଷ୍ଣ ସ୍ୱୟଂ ଭଗବାନ, ରାମଜୀ ତାଙ୍କର ସ୍ୱରୂପ, ରାମଙ୍କର ସ୍ୱରୂପକୁ ଯଦି ଆମେ ନ ମାନିବା ତାହେଲେ କ'ଣ ହେଲା, କୃଷ୍ଣଙ୍କ ଅପମାନ କଲି କି ନାହିଁ? ଆଉ ମହାପ୍ରଭୁ ନିଜେ ରାମଙ୍କ ମନ୍ଦିରକୁ ଯାଉଥିଲେ, ମହାପ୍ରଭୁ ନିଜେ ରାମଙ୍କ ମନ୍ଦିରକୁ ଯାଉଥିଲେ। ଏଠି ଗୋଟିଏ ଲୀଳା, ମହାପ୍ରଭୁଙ୍କ ଲୀଳା ଶୁଣିବା, ରାମଲୀଳା ସହିତ ସମ୍ବନ୍ଧ ଅଛନ୍ତି। ମହାପ୍ରଭୁ ଯେତେବେଳେ ଗଲେ ଦକ୍ଷିଣ, ଏଠି ଆସିଲେ ସନ୍ନ୍ୟାସ ନେଲେ, ପୁରୀରେ ରହିଲେ, ରଥଯାତ୍ରା ପୂର୍ବରୁ ଗଲେ, ଆସିଲା ପରେ ରଥଯାତ୍ରା ହେଲା, ରଥଯାତ୍ରା ପୂର୍ବରୁ ଶ୍ରବଣ ଭଟ୍ଟାଚାର୍ଯ୍ୟକୁ ଉଦ୍ଧାର କଲେ, ଉଦ୍ଧାର କରିକି ଆଲାରନାଥ ହେଇ ଗଲେ ଦକ୍ଷିଣ। ଆଉ ତାଙ୍କୁ ତ କିଛି ଛାଡ଼ୁନଥିଲେ, ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ପ୍ରେମର ଭଣ୍ଡାର ତାଙ୍କ ପାଖରେ ଯେଉଁ ରହିଥିଲା, କିଏ ତ କେଉଁ ଭକ୍ତ ଛାଡ଼ିବ ତାଙ୍କୁ? ସର୍ବଭଟ୍ଟାଚାର୍ଯ୍ୟ କେବେ ଛାଡ଼ୁନଥିଲେ, ମୋର ମୁଣ୍ଡରେ ବଜ୍ର ପଡ଼ିଗଲେ ବି ମୋ ପୁତ୍ର ମରଣ ହେଲେ ବି ଏତେ ଦୁଃଖ ହେବନି, ମହାପ୍ରଭୁ ଆପଣ ମୋତେ ଛାଡ଼ିକି ପଳେଇବେ। ମହାପ୍ରଭୁ କହିଲେ ଆପଣ ଛାଡ଼ିକି ଯାଇ ହେବନି, କିଛି ଦିନ ପୁଣି ରହିଲେ, ଗୋଟେ ବାହାନା ବନେଇଲେ। ମହାପ୍ରଭୁ କେଉଁ ବାହାନା ବନେଇଲେ, କ'ଣ କହିଲେ? ଚୈତନ୍ୟଚରିତ ପଢ଼ିବେ, ମହାପ୍ରଭୁଙ୍କୁ ଲୀଳା ନ ପଢ଼ିଲେ ହୃଦୟରେ ଭକ୍ତି ହେବନି। ଗୌରାଙ୍ଗର ମଧୁର ଲୀଳା ଯାର କର୍ଣ୍ଣେ ପ୍ରବେଶିଲା ହୃଦୟ ନିର୍ମଳ ଭେଲ ତାର। ହୃଦୟଟା ନିର୍ମଳ କେମିତି ହେବ? ଗୌରାଙ୍ଗ ମହାପ୍ରଭୁ ଲୀଳା ପଢ଼ି ହୃଦୟ ନିର୍ମଳ ହେବା ପାଇଁ ଇଏ ଗୋଟେ ରାସ୍ତା, ନାମ କରିବା ମହାପ୍ରଭୁ ଲୀଳା। ମହାପ୍ରଭୁ କହିଲେ ସର୍ବଭଟ୍ଟାଚାର୍ଯ୍ୟକୁ ବୁଝେଇବେ, କହିଲେ ମୋ ଭାଇ ବିଶ୍ୱରୂପ ନା ସନ୍ନ୍ୟାସୀ ନିଏ, ମୁଁ ତାଙ୍କୁ ଖବର ପାଉନି, ମୋ ମାଆ କାନ୍ଦୁଛି, ମୁଁ ବି ସନ୍ନ୍ୟାସୀ ହେଇଯାଇଛି, ମୁଁ ଟିକେ ତାଙ୍କର ଅନୁସନ୍ଧାନ କରିବାକୁ ଯିବି, ଖୋଜିବାକୁ ଯିବି, ଏହା କହିବି ବାହାନା କଲେ ଆଉ କ'ଣ କହିବେ? ସର୍ବଭଟ୍ଟ ଛାଡ଼ିଦେବେ, କାଲା କୃଷ୍ଣଦାସଙ୍କୁ ସଙ୍ଗରେ, କାଲା କୃଷ୍ଣଦାସଙ୍କୁ ସଙ୍ଗରେ ନେଇକଲେ ଆଲାରନାଥ ହେଇକି ମହାପ୍ରଭୁ ଆଲାରନାଥରୁ କେଉଁଠି ଗଲେ? ଶ୍ରୀକୁର୍ମ ସମୁଦ୍ର କରିକରି ଯାଉଥିଲେ, ଶ୍ରୀକୁର୍ମରୁ କେଉଁଠି ଗଲେ? ସୀମାଞ୍ଚଳ, ସୀମାଞ୍ଚଳ ବି ସେଠୁ ଚାଲିଲେ, ମହାପ୍ରଭୁ ସୁସ୍ଥାନ ଯାଇଛନ୍ତି ନା। ଆଉ ମହାପ୍ରଭୁ ଯାଇକି ସିଦ୍ଧଭଟ୍ଟରେ ପହଞ୍ଚିଲେ, ସିଦ୍ଧଭଟ୍ଟ ସେଠି ରାମଜୀଙ୍କର ମନ୍ଦିର ଅଛି, ସେଠି ପ୍ରଥମେ ଯାଉଁ ଜଣେ ରାମଭକ୍ତଙ୍କୁ ଭେଟିଲେ,
ସେ ରାମ ଭକ୍ତଙ୍କ ମୁଖରୁ ସବୁବେଳେ ରାମ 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 ଭକ୍ତର ଲକ୍ଷଣ କ'ଣ ତା ସବୁବେଳେ ତା ମୁଖରୁ ନାମ ଆସିବ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ କାରଣ ଯେତେ ନାମ ପ୍ରଚୁର ଭାବରେ ଆମେ ନାମ ସ୍ମରଣ କରିବା ଦରକାର ନା ନାମ ହିଁ ସବୁକିଛି ନାମ ହିଁ ଭଗବାନ କଳିଯୁଗରେ ସବୁ ଯୁଗରେ ନାମ ଭଗବାନ କଳିଯୁଗରେ ବିଶେଷ ନାମ ନାମକାରୀ ବହୁଦା ନିଜ ସର୍ବଶକ୍ତି ସବୁ ଶକ୍ତିଟା ଭଗବାନ ନାମରେ ଦେଇଛନ୍ତି ନାମଟା ସବୁବେଳେ କେବଳ ଷୋଳମାଳ ଜପ କରି ରଖିଦେବା ତାପରେ ଏଣୁ ତେଣୁ କଥା ଗୁଡ଼ା ହେବ ସେ ଭଲ ନୁହେଁ ସେସବୁ ନାମଟା ସବୁବେଳେ କେମିତି ମୁଖରେ ଉଚ୍ଚାରଣ ହେବ ସତଜନ୍ମରେ ଯାହାର ପୁଣ୍ୟ ରହିଛି ସତଜନ୍ମରେ ଯାହାର ବ୍ରତ ତପସ୍ୟା ହୁମାଦି କର୍ମ ସାରିଛି ତା ମୁଖରେ ନାମ ଆସିବ ନହେଲେ ନାମ ଆସିବ ସେଥିପାଇଁ ଦେଖୁନା ସବୁ କରିବା ପାଇଁ ଇଚ୍ଛା ହେଉଛି ନାମ କରିବା ପାଇଁ ଭଲ ଲାଗୁନି ସ୍ୱଳ୍ପ ପୁଣ୍ୟ ବଦାମ ରାଜନ ବିଶ୍ୱାସ ନାମ ଭ୍ରାସିବନି ସେଥିପାଇଁ ବୈଷ୍ଣବରାଧନ କରି ସେବା ଗୁଡ଼ା କଲେ ନାମ ଆସିବା ସେ ରାମ ଭକ୍ତ ରାମ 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 କହୁଛନ୍ତି ମହାପ୍ରଭୁ ଡାକିଲେ ମହାପ୍ରଭୁ ଭୋଜନ କଲେ ତାଙ୍କ ଘରେ ଭୋଜନ କଲେ ମହାପ୍ରଭୁ ସେଠୁ ଗଲେ ତ୍ରିବିକ୍ରମଙ୍କୁ ଦର୍ଶନ କଲେ ବିଷ୍ଣୁଙ୍କର ମନ୍ଦିର ଅଛି ଦର୍ଶନ କରି ମହାପ୍ରଭୁ ଫେରିଲେ ହେଲେ ମହାପ୍ରଭୁ ଫେରିଲେ ସେ ବ୍ରାହ୍ମଣ ପାଖକୁ ସେ ବ୍ରାହ୍ମଣ ଆଉ ରାମ ରାମ କହୁନି କୃଷ୍ଣ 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 କହୁଛି ମହାପ୍ରଭୁ ପଚାରିଲେ ତୁମେ ତ ରାମଙ୍କର ଭକ୍ତ ଆଗରୁ ରାମ ରାମ କହୁଥିଲ ଏବେ କୃଷ୍ଣ କୃଷ୍ଣ କେମିତି କହୁଛ ମୋତେ ତୁମେ କୁହ କାହିଁକି ତୁମେ କୃଷ୍ଣ ନାମ କରୁଛ ଦେଖନ୍ତୁ ଏଠି ଏଠି ରାମଜୀଙ୍କର କୃଷ୍ଣଙ୍କର ତତ୍ତ୍ୱ ଆସିବ ଏଇଟା ରସର ଜିନିଷଟା କେବେ ଭେଦ ବିଚାର କରିବେ ଭେଦ ବିଚାର କଲେ ଅପରାଧ ହେଇଯିବ ମନ୍ତ୍ରରେ ଅହଙ୍କାର ରଖିବେ କୃଷ୍ଣଙ୍କର କେତେ ଗୁଣ କେତୋଟି ଗୁଣ କେତୋଟି କୃଷ୍ଣଙ୍କର କେତୋଟି ଗୁଣ ରହିଛନ୍ତି ମଣିଷ ପାଖରେ କେତୋଟି ଗୁଣ ମଣିଷ ପାଖରେ ପଚାଶଟା ଭଗବାନଙ୍କର ଯଦି ଗୁଣ ରହିଛି ତା ପାଖରୁ ବିନ୍ଦୁ ବିନ୍ଦୁ ହେଇକି ପଚାଶଟି ଗୁଣ ମଣିଷ ପାଖରେ ଅଛି ଦେବତାମାନଙ୍କର ଆଉ ପାଞ୍ଚଟା ଗୁଣ ପଞ୍ଚାବନ ବିଷ୍ଣୁ ତତ୍ତ୍ୱରେ ଆଉ ପାଞ୍ଚଟି ଗୁଣ ଷାଠିଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆଉ ଚାରୋଟି ଅଧିକା ଗୁଣ ସେଇଟା କାହା ପାଖରେ ନାହିଁ ଚାରିଟା ମାଧୁରୀ କୁହାଯାଏ ଲୀଳା ମାଧୁରୀ ରତି ମାଧୁରୀ ବା ପ୍ରେମ ମାଧୁରୀ ରୂପ ମାଧୁରୀ ଆଉ ବେଣୁ ମାଧୁରୀ କେହି ଅସ୍ତ୍ରରେ କାହାକୁ ଆକର୍ଷଣ କରିନାହାନ୍ତି କେହି ଅଛନ୍ତି କି କେହି ଅସ୍ତ୍ରରେ ଆମର ପୂଜ୍ୟପଦ ରାଧାକୃଷ୍ଣ ମହାରାଜ ଗୋଟେ କହିଥିଲେ ଭାଗବତ କଥାରେ ଏସବୁ ଶୁଣିଥିବେ କାହାର ମନରେ ଥିବେ କି ନାହିଁ ମୋର କିନ୍ତୁ ମନରେ ଅଛି ଆମେରିକାରେ ଗୋଟେ ମ୍ୟୁଜିୟମ୍ ଅଛି ମାନେ ଇଣ୍ଡିଆ ଆମେରିକାନ୍ ଲୋକ ଆସିଥିଲେ ଇଣ୍ଡିଆକୁ ଇଣ୍ଡିଆରେ ଗୋଟେ ମ୍ୟୁଜିୟମ୍ ଗଲେ କି ଆମେରିକାରେ ସେ ମ୍ୟୁଜିୟମ୍ ଥିଲା ମହାରାଜ କହୁଥିଲେ ସେଠି ସବୁ ଦେବାଦେବୀଙ୍କର ଫଟୋ ଅଛି ସେ ଯେଉଁ ଆମେରିକାନ୍ ଲୋକ ଆସିଥିଲେ ସେ ସବୁଆଡ଼େ ଦେଖିଲେ ସମସ୍ତଙ୍କୁ ଦେଖିଲେ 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 ଶିବଜୀଙ୍କୁ ଦେଖିଲେ କହିଲେ ନା ଇଏ ଭଗବାନ ନୁହେଁ ଆଙ୍କୁ ଡର ବୋଧେ ଲାଗୁଛି ଏ ତ୍ରିଶୂଳ ଗୁଡ଼ା କ'ଣ ଧରୁଛନ୍ତି ବ୍ରହ୍ମା ଦେଖିଲେ ବ୍ରହ୍ମା ଧ୍ୟାନ କରୁଛି ଆରେ ଧ୍ୟାନ କରୁଛନ୍ତି ଆଉ କ'ଣ ହେଉଛନ୍ତି ସୃଷ୍ଟିର କର୍ତ୍ତା ଆଙ୍କର ବି କିଛି ଅଭାବ ଅଛି ଆଉ ଧ୍ୟାନ କାହିଁ କରୁଛନ୍ତି ସମସ୍ତେ ଗୋଟେ ଗୋଟେ ରିଜେକ୍ଟ କଲେ ଯେଉଁ ଯେଉଁ ଦେବତାକୁ ଦେଖିଲେ କିଏ ଅସ୍ତ୍ର ଧରିଛି କିଏ ଜିଭ କାଢ଼ିଛି କିଏ ଧ୍ୟାନ କରୁଛି କିଏ ଦେଖିଲାକୁ ବସିଛନ୍ତି ବାହାନ ଗୁଡ଼େ କା ଲକ୍ଷ୍ମୀଙ୍କର ପେଚା ହେଉଛନ୍ତି ବାହାନ ଦେଖୁନା ସବୁ କାର୍ତ୍ତିକଙ୍କର ମୟୂର ହେଉଛନ୍ତି ବାହାନ ଆରେ ଆଙ୍କର ଶକ୍ତି ବୋଧ ନାହିଁ ଇଏ ମୟୂରରୁ ଉଡ଼ୁଛନ୍ତି ଭଗବାନ କୃଷ୍ଣ ପାଖକୁ ଗଲେ କୃଷ୍ଣଙ୍କୁ ଦେଖିଲେ ହେଲେ ଇଏ ହେଉଛନ୍ତି ଭଗବାନ କାହିଁକି ଆଙ୍କ ଟେନସନ୍ ଫ୍ରି ଆଗେ ଆଙ୍କର କିଛି ଟେନସନ୍ ନାହିଁ ହସୁଛନ୍ତି ଆଉ ବଡ଼ କାମ ହେଲା ମୁରଲୀ ଧରିଛନ୍ତି ବଂଶୀ ଗୋଟେ ଧରିଛନ୍ତି କି ତାଙ୍କୁ ଡର ଭୟ ନାହିଁ ତାଙ୍କର ଅସ୍ତ୍ର ହେଉଛନ୍ତି ମୁରଲୀ ବେଣୁ ମାଧୁରୀ କୌଣସି ଭଗବାନ ନାହାନ୍ତି କେହି ବି ଦେଖନ୍ତୁ ସମସ୍ତେ ସେ ତୀର ପୀର ଧରୁଛନ୍ତି ରାମଙ୍କୁ ଦେଖିକି କହିଲା ଆରେ ଆଙ୍କର ବି ଡର ଅଛି ବୋଧେ ଇଏ କ'ଣ ଗୋଟେ ଧରୁଛନ୍ତି ଏମିତି ଗୋଟେ ଅସ୍ତ୍ର ଧରୁଛନ୍ତି ଭଗବାନ କୃଷ୍ଣ କ'ଣ ଧରିଛନ୍ତି ଆମେ ସେଇ ସ୍ୱରକୁ ପୂଜା କରୁ ଭଗବାନ ଚକ୍ର ସବୁବେଳେ ଧରିକି ଏମିତି ବୁଲନ୍ତିନି ସେମିତି ଭାବିବେନି ଯେ ମଥୁରା ଦ୍ୱାରକାରେ ଭଗବାନ ଚକ୍ର ଧରିକି ବୁଲନ୍ତି ଭଗବାନ ଡର ଲାଗୁଛି ନାହିଁ ଭଗବାନ ଚକ୍ରକୁ ଆହ୍ୱାନ କରନ୍ତି ଅଲଗା ଅବତାର କୃଷ୍ଣଙ୍କ ଭିତରେ ଏତିକି ହେଲା ପାର୍ଥକ୍ୟ ଭଗବାନ ତ ଇଚ୍ଛା କରିବେ ଦ୍ୱାରକା ମଥୁରାରେ କେତେବେଳେ ଚତୁର୍ଭୁଜ ହେବେ କେତେବେଳେ ଚକ୍ରକୁ ଆହ୍ୱାନ କରିବେ କଦାଚିତ୍ ସବୁବେଳେ ଭଗବାନ ଚାରିହାତିଆ ହୁଅନ୍ତିନି ଚାରିହାତ ଭାରି କଷ୍ଟ ହେଲା କ'ଣ ଦରକାର ଚାରିହାତ ହେବା ସେ ଦୁଇ ହାତ ତ କୁଆଡ଼େ କୁଆଡ଼େ କ'ଣ କରନ୍ତି ଆଉ ତାଙ୍କ ଚାରିହାତ କ'ଣ ଦରକାର ଯେ ଦରକାର ପଡ଼ିବ ଚାରିହାତ ଆଉ ସବୁବେଳେ ଅସ୍ତ୍ର ଧରନ୍ତିନି ଯେତେବେଳେ ଇଚ୍ଛା କରିବେ ସୁଦର୍ଶନକୁ ଡାକିବେ ନହେଲେ ସେ କହିବେ ତୁ ପଳା ତୋର କିଛି କାମ ନାହିଁ ଡ୍ୟୁଟି ନାହିଁ ତୁ ପଳା ମୋ ସ୍ୱରକୁ ତୁ ଡିଷ୍ଟର୍ବ କର ଭଗବାନ କୃଷ୍ଣ ଯେମିତି ଚାରିଟି ଗୁଣ ରୂପ ମାଧୁରୀ ରୂପ ବି ସେଭଳିଆ ତ୍ରିଭଙ୍ଗ ଭଙ୍ଗିମ ରୂପ କ'ଣ ତ୍ରିଭଙ୍ଗ ଭଙ୍ଗିମ ରୂପ ସଖୀ କିଏ ସୁଧାମୟ ଭଜନ ତ ଆଉ କିଏ ଶୁଣୁନ ତ ତୁମେ ମୋବାଇଲ ଧରିଲା ଆଉ କ'ଣ ଭଜନ କ'ଣ ଶୁଣିବ ବେଙ୍ଗଲୀ ଭଜନ ସବୁ ପୁରା ପଦାବଳୀ ସବୁ ଚାଲିଗଲେଣି
सुधा सखी सुधामय किरूप माधुरी देखिले नयन हए अचेतनम बहे प्रेम अश्रु बहे प्रेममय बारी सखी सुधामय किरूप माधुरी सखी मैंने कहते राधे से रूप माधुरी देखीदेला मैंने आखिर खाली झरझर लुह भगवान देखिले खाली आखिर धारधार लुह बो एत सुंदर देखिले नयन हए अचेतन बहे प्रेममय बारी सखी सुधामय किरूप माधुरी भजन शुणी सब के सुंदर सब से भजन कृष्ण भजन गोटे सब पदावली तो आजिकल के जानते नहीं पदावली गुटा कई मन रखु ना कि ना रूप रूप गुण लीला सब से वर्णना अच्छे बेंगली रे कृष्ण चारिटा विशेष रूप मात्र रहा तो महाप्रभु पचारे से राम भक्त कहले किए कथा कौन तुम्हें कृष्ण कृष्ण कहूल ना राम राम कहते कृष्ण कृष्ण कहीं कहल कह आज्ञा तेरे मोर कहीं दोष ना दोष है आपणकर आपण कौन दोष मोर कौन दोष ना जब आपण को मुझे देख ली आपण को दर्शन भाव में मोर राम नाम कड़े पलिगला मो राम नाम टा पलिगला कड़े विप्र भोले तुम दर्शन प्रभावे विप्र भोले तुम दर्शन प्र तुमा देखी गेल मोर आजन्म स्वभावे तुमा देखी गेल मोर मोर पिला दिनर स्वभाव अच्छे राम को भजन करिया पिला दिनर मु तत्व जाने सेमती हुंडा भाया नुह आमको यदि राम राम डाकिदेवे कौन कौन राम डाक आस मु तुमको नहीं जीवन जीवे सी कहते पलिए देख सांग सांग कहते पलि खीरे ये दिन माला कल हरे कृष्ण देख पल राम जी आसिक डाक आम कह मुझे अयोध्या जीवन आप कृष्ण ना मत नहीं जा गोलक नहीं छाड़ी आस मुझोध्या जीवन कि मो कृष्ण पाखे रही देखो आम के डाकदेला मैंने पलिया सांगे सांगे ना सेमती हमें डाकिले आम जीवानी कहीं आम ये कष्ट जी डाकिले भी पलिया शिव डाकिले भी पलिया बर्तमान ये कष्ट संसार मिलूँ ना कि निष्ठा निष्ठा जार अच्छे से मना कर शुणिया से सिद्धांत भगवान जो विभिन्न रूप धरुँच कौन तार रहस्यटा अपराध गुड़ा होपराध करदे अवतार को अवज्ञा करवा विष्णु मंदिर विष्णु देखिए प्रणाम भी करवानी राम को देखिए प्रणाम करवानी बराहदेव को प्रणाम करवानी भक्त भक्ति कौन एमती हुए समस्त पाद तले पड़ी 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 टिके टिके कृपा पाई बंचिक रह कह बाल्य कालरु मु राम नाम महिमा जाने कृष्ण नाम महिमा जाने कि मोर चित्तर सब बेले कृष्ण स्पूरण हमें से तीन टा वर्ष कही ये तीन टा वर्ष आम बहुत पुराण मान रणी कही रमंते जोगी नाम मंते सत्यानंदे चिदात्मनि इति राम पदे नेसो इति राम पदे नासो परम ब्रह्म विदीयते राम शब्दर अर्थ है रमंते जोगिनाम अंते सत्यानंदे चिदात्मनि परम ब्रह्म इति अभिदीयते सत्य आनंदमय राम नाम राम जो कले हरे कृष्ण आम कौन कहे कृष्ण कृष्ण हरे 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 राम से किए राम से रामटा जो क्या सूचना कराजो लोक मैंने जो हरे कृष्ण हरे राम करती जो आगे हरे राम करार कारण जदि प्रेरण अच्छी कि आगे हरे राम राम करार कारण राम आगे आसते कृष्ण पछे आसते आम आगे हरे रामटा आगे कर जानती हरे राम किएस रामकृष्ण भजन नुहे प्रभुपद सब रेफर करते रमंते जोगी नाम मंत्र ये परम ब्रह्म को आज कृष्ण एटे राधाकृष्ण जुगल मंत्र हो हरे कृष्ण महामंत्र हरे सीतांकर कौन सी नाम हरे अच्छा कि हवन करूँ अच्छा हरे तेना हरे राम लगे तेना हरे कृष्ण केमी पुणी सीता कृष्ण केमी हो जो राम अच्छा ना तो बलराम ना तो दशरथ राम बलराम भी नुहति दशरथ नंदन राम नुहति कि परशुराम नुहति राधिका रमण नाम रमंती जोगी नाम मंदे राम नाम कले आनंद मिले से परम ब्रह्म आ कृष्ण किए
कृषि भूवाचक ऋणश्च निवृत्तिवाचक तयो एक परम ब्रह्म कृष्ण इति अभिधीयते। कृष्ण शब्द को मुझे जाणी सी कहते बाल्यकाल श्लोक जाणी किंतु पुणी मुझे राम भजन करे चैतन्य महाप्रभु कहते आधिका कौन जाणी नाम महिमा भी जाणी राम रामेति रामेति रमे रामे मनोरमे सहस्र नाम भी तुल्यम राम नाम बरानने। नुआ भक्त बेले श्लोक मन रखी ए तो पुराणा ही भूल गलु आम गुरुदेव एत कोर्स रेफर करती श्लोक गुड़ा रेफर करते श्लोक सब मुहरे था सी तो नहांती आजिकल चलीगले सी गुरुदेव कपी सी गोटे कथा कही मोर मन पड़े आज तक कहीं मन पड़गला सूर्य उदय होती अस्त होती गौर गोविंद स्वामी गुरुदेव गोटे क्लास को सी मिस करना सी कलकंठ दास सूर्य उदय अस्त हो गोटे क्लास को मन सी पूरा गुरुदेव कपी सी कही पारे प्रेजेन्ट कर सब श्लोक को जानते जे जो ट्रीटमेंट कर सीदे सबू सी शुणी क्लास आम नुआ बेले सी सब क्लास देखे आम सब शुणुलू सी पूरा रेफरेन्स सब नोट बन रखी थे सेत से श्लोक गुड़ा सब राम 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 रामेति रामेति रमे रामे मनोरमे सहस्र नाम भी तुल्यम राम नाम बरानने शिवजी कहते क्या सती पार्वती कौन पद्म पुराण में कहीं तुम्हें कहीं राम नाम कर सती पचारे तुम्हें कहीं राम नाम कर विष्णु नाम कर ना सहस्र बार विष्णु नाम कले जो फल मिले राम नाम कले से फल मिले एक बार राम नाम कले से फल मिले। अच्छा पुणी ताल विष्णु छोट हो गले भावे इष्ट निष्ठार कथा। अच्छा पुणी राम नाम आ कृष्ण नाम कथा सहस्र नाम नाम पुण्यतम पुण्य पुण्यानाम त्रिरावृत्यप्तुजत फलम एकावृत्य तु कृष्णस्य नाम एक तत्प्रयच्छति। सहस्र नाम नाम पुण्यतम त्रिआवृत्य तुजत फलम तीन बार राम नाम सहस्र बार विष्णु नाम कले गोटे राम नाम सहित सामान तीन बार नाम नाम राम नाम कले त्रिआवृत तीन बार राम कह राम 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 तीन बार कह एक वृत्त एक बार कृष्ण नाम कले कृष्ण तने कितु या तो कथा बुझे नहीं गोटे कथा बुझे ताला कृष्ण नाम भितर सहस्र विष्णु नाम रहा कि नहीं नेगेटिव साइड कौन बर्तमान जी शुणे से कह ठीक अच्छे कृष्ण नाम तो भल आोट करें सहस्र विष्णु नाम भितर विष्णु नाम उच्चारण कले थे राम नाम ताने राम नाम सहस्र विष्णु नाम रहा कि नहीं। अच्छा तीन थर राम नाम कले थरे कृष्ण नाम ताने कृष्ण नाम रे विष्णु नाम रहा कि नहीं राम नाम रहा कि नहीं नामटा को कृष्ण नाम को मुख्य बल कह जाए तेना कृष्ण को उपासना करने द्वारा आम समस्त उपासना करूचे कि नहीं भक्तटा साधकटा जानवे आमर सब मुख्य नाम कौटा क्यों गुण नाम कौटा तार क्यों श्लोक रेफर कर सब भक्ति ठाकुर रचना कर आचार्य मैंने सब रचना कर कृष्ण नाम मुख्यतर नाम परम तप श्लोक अच्छा कृष्ण अच्छे मुख्य नाम कृष्ण नाम कला मैंने सब नाम विष्णु विष्णु सहस्र नाम भी होगा कृष्ण नाम कर गोपाल सहस्र नाम भी होगा सब नाम से रही हरे कृष्ण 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 हरे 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 राम इष्ट देव राम तार नामे सुख पाई इष्ट देव राम तार नामे सुख पाई सुख पाया राम नाम रात्रि दिने गाई सुख पाया राम नाम रात्रि दिने गाई एटा सुनि कहबे मु तना आजठो राम राम करी नहीं कृष्ण नाम पर राम राम रहला क्यों नाम रहला राम नाम रहला विष्णु नाम रहला सब नाम रहला मुख्य नाम कृष्ण नाम। से ब्राह्मण कहले आज्ञा मु राम नाम करूथली आपण प्रथम दर्शन कला पर आपण प्रसाद पाई पळेले आपण से दिन आप दर्शन कराया कृष्ण नाम करुच्छे
କିନ୍ତୁ ମୁଁ ପିଲାଟିବେଳେ ଏଗୁଡ଼ିକ ଜାଣିଛି, ଏ ତତ୍ତ୍ୱ ଜାଣିଛି, ପୁଣି ବି ମୁଁ ରାମ ନାମ କରୁଥିଲି, ମୁଁ କେବେ ବି କୃଷ୍ଣଙ୍କୁ ନାମ କରୁନଥିଲି। କାହିଁକି? ମୋତେ ରାମ ନାମଟା ସୁଖ ଲାଗେ। ତୁମାର ଦର୍ଶନ ଯେବେ କୃଷ୍ଣ ନାମ ଆଇଲ, ତାହାର ମହିମା ତେବେ ହୃଦୟ ଲାଗିଲ। ମୁଁ ଯେତେବେଳେ ଆପଣଙ୍କୁ ଦର୍ଶନ କରିଦେଲି, କୃଷ୍ଣ ନାମ ମୋ ହୃଦୟ ଭିତରେ କୃଷ୍ଣ ନାମ ବସିଗଲେ, ଆଉ ନାମର ମହିମାଟା ମୁଁ ବାଲ୍ୟକାଳରେ ଯେଉଁ ପଢ଼ିଥିଲି ସେଇଟା ସ୍ମରଣ ଆସେ। ମୋର କ୍ୱେଶ୍ଚନ୍ ହେଉଛି, ଏଇଟା ପଢ଼ିଛନ୍ତି ନା? ଆପଣମାନେ ପଢ଼ିଥିବେ। ତାହେଲେ ସିଏ ରାମ ଭକ୍ତ ଥିଲେ, ବର୍ତ୍ତମାନ କୃଷ୍ଣ ନାମ କଲେ, ତାହେଲେ ରାମଙ୍କ ଚରଣରେ ଅପରାଧ କଲେ କି? ହଁ, କଲେନି। ତାଙ୍କର ସ୍ୱାଭାବିକ ସ୍ମରଣ ହେଲା କୃଷ୍ଣ ନାମ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସ୍ୱାଭାବିକ ସ୍ମରଣ ହେଲା। ତାହେଲେ ତାଙ୍କର କେଉଁ ଜ୍ଞାନ ଆସିଥିବ? କୃଷ୍ଣ ରାମଙ୍କ ଭିତରେ ଭେଦ ଜ୍ଞାନ ଆସିଥିବ କି? ଆମର କ'ଣ ଭେଦ ଜ୍ଞାନ ଅଛି? ତାଙ୍କର ଭେଦ ଜ୍ଞାନ ନାହିଁ। ଆଉ ସେ କହିଲେ, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ମୁଁ ଜାଣିଦେଲି। ମହାପ୍ରଭୁ କହିଲେ, ଦେଖ ଯାହା କହୁଛୁ କହୁଛୁ, ମୋତେ ଭଗବାନ କହିବୁନୁ, ଏ ଜିନିଷ କିଛି କହନି। ମହାପ୍ରଭୁ ସେଠି ଆଉ ରହିଲେନି, ସେ ବ୍ରାହ୍ମଣଙ୍କୁ ଛାଡ଼ିକି ମହାପ୍ରଭୁ ପଳେଇ ଆସିଲେ। ତେଣୁ ସିଦ୍ଧାନ୍ତ ରହିଲା, ଯେତେବେଳେ ରାମ ଆଉ କୃଷ୍ଣ, ଭଗବାନ କୃଷ୍ଣ ସେ ରାମ ରୂପରେ, ବ୍ରାହ୍ମଣ ରୂପରେ, ନୃସିଂହ ରୂପରେ, ଅବତାର ଅସଂଖ୍ୟ ହି ହରି ସତ୍ୟ ଦିଜନିଧା। ଯେତେ ଆପଣ ଦେଖିବେ ଅବତାର ବର୍ଣ୍ଣନା ପରେ କୁହାଯାଇଛି, ଏତେ ଚାଂସ କଲାପୁଂସ, ଏତେ ଏତେ ମାନେ ପୂର୍ବରୁ ଯେତେ ଅବତାର କୁହାଗଲା, କିଏ କଳା କିଏ ଅଂଶ, କିନ୍ତୁ ସ୍ୱୟଂ ଭଗବାନ କିଏ? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେବେଳେ କୃଷ୍ଣ ସନ୍ଦର୍ଭ, କୃଷ୍ଣ ସନ୍ଦର୍ଭ ଆଉ ଭାଗବତ ସନ୍ଦର୍ଭ ଦୁଇଟାରେ କୃଷ୍ଣ ସନ୍ଦର୍ଭ ପଢ଼ୁଥିଲି। କୌଣସି ପଢ଼ିବାକୁ ସମୟ ହେଉଛି ତାକୁ କିଏ ବୁଝିବ? ଇଏ ତ ଦୁଇଟା ଶ୍ଳୋକ ଜାଣିନାହାନ୍ତି, ତାକୁ ସଂସ୍କୃତ କ'ଣ ପଢ଼ିବେ, କିଏ ବୁଝିବେ? ତ ନୋଟ୍ କରି ସବୁ ରଖିଛି, ମଝିରେ ସବୁ ସନ୍ଦର୍ଭ ପଢ଼ୁଥିଲି, ସବୁ ନୋଟ୍ କରି ରଖିଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କାହିଁକି ତୁ ଲାଗିଲା, କାହିଁକି ସ୍ୱୟଂ ଲାଗିଲା? ଯୁବଗୋସ୍ୱାମୀ ତତ୍ତ୍ୱାଚାର୍ଯ୍ୟ ନା, କିଏ ଆମ ସିଦ୍ଧାନ୍ତକୁ ଆଙ୍ଗୁଠି ଦେଖେଇବ? ସେ ସବ ଦେଇଛନ୍ତି। ଯେତେବେଳେ ପଢ଼ୁଥିଲେ ଏତେ ରସ ଲାଗେ, ଆରେ କେତେ ସୁନ୍ଦର କଥା, ପୁରୁଷ ସବୁ କରୁଥିଲେ, ଏ ପୁରାଣରୁ ଆଣିକି, ସେ ପୁରାଣରୁ ଆଣିକି, ଭାଗବତରୁ ଆଣିକି, କାହିଁକି ଏଠି ତୁ ଲାଗିଲା, କାହିଁକି ସ୍ୱୟଂ ଭଗବାନ ଲାଗିଲା, ଅନ୍ୟମାନଙ୍କ ପାଖରେ କାହିଁକି ଭଗବାନ ଲାଗିଲାନି? ଆଜି ଦେଖିବେ ତ ଯାଇକି ଖାତାଟା ଖେଳେଇବେ, ଯାଇକି ଭାଗବତ ଖେଳେଇବେ, ଭାଗବତ ଖେଳେଇବେ, ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେବେଳେ ଅବତାର ଗଣନା କରାଯାଉଛନ୍ତି, ରାମ ଆଉ କୃଷ୍ଣ, ଭଗବାନ ବଳରାମ ଆଉ କୃଷ୍ଣ କିଏ ଅବତାର ଆସୁଛନ୍ତି? ଉନବିଂଶତି କାର୍ତ୍ତିକ ଦେଖୁନାହାନ୍ତି, 19 ଅବସ୍ଥାର ଆର୍ତ୍ତି, ସେଠି କ'ଣ ଲାଗିଛି ଦେଖନ୍ତୁ, ସାକ୍ଷାତ ଲାଗିଛି ସେଠି, ଶବ୍ଦ ଭଗବାନ ଲାଗିଛି, ଯିବକୁ ସ୍ୱୟଂ ଧରିଲେ ସେଟାକୁ। ଅଲଗା ଅବତାର ଯେତେବେଳେ କୁହାହେଇଛି, ସେଠି ସାକ୍ଷାତ ଭଗବାନ କାହିଁକି ଲଗେଇଲେଣି ବ୍ୟାସଦେବ, ଏଠି କାହିଁକି ଲଗେଇଲେ? ଯେ ତତ୍ତ୍ୱାଚାର୍ଯ୍ୟ ସନ୍ଦର୍ଭ ସବୁ ପଡ଼ିଲେ ରିସର୍ଚ୍ଚ ରଡ଼ି ନା, ଦେଖିବେ ଏଇଟା କେଉଁଠି ଅଛି, ଏଇଟା କେଉଁଠି ଅଛି, ଏଇଟା କେଉଁଠି ଅଛି, ବହୁତ ଜିନିଷ ସେଠି। ସେ ଶ୍ଳୋକ କାହା କଥା ବାହାର କଲେ ଆପଣ ଦେଖିଲେ, ଗୋଟେ ରେଫରେନ୍ସ ଦେଖେଇଦେବି, ମୋର ମନେ ପଡ଼ୁନି। ଆଇଲେ କି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ମୁଁ ଆପଣ ତାକୁ ଦେଖିବ, ତା ସମୟ ନାହିଁ, ତାକୁ ଦେଖନ୍ତୁ ଆପଣ, ସେଠି ଦେଖିବେ, ସେଠି ଭଗବାନ ଲେଖା ହେଇଥିଲେ, ସେଠି ଲେଖା ହେଇଥିବେ ଭଗବାନ ରାମକୃଷ୍ଣଙ୍କ ପାଖରେ, ଭଗବାନ ଭଗବାନ ବିତିହି ଏମିତି ଅଛନ୍ତି ଶ୍ଳୋକ, ରାମକୃଷ୍ଣ ବିତିହି ଏମିତି ଲେଖା ହେଇଥିବେ, ଭଗବାନ ଶବ୍ଦ ଲାଗିଥିବେ, ସେ ଯୁବକ ସେମିତି ହେଲେ ଯେ ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କ ପାଖରୁ ସମସ୍ତ ଅବତାର, ମହାପ୍ରଭୁ ଯେତେବେଳେ ଯାଇଥିଲେ ଦକ୍ଷିଣ, ସେଠି କିଏ ଭକ୍ତ ଥିଲେ, କାହାର ଗର୍ଭକୁ ଚୂର୍ଣ୍ଣ କରିଥିଲେ, କାହାକୁ? କେହି ଚନ୍ଦ୍ର ପଡ଼ନ ଭେଙ୍କଟ ଭଟ, ସେ କ'ଣ ଲକ୍ଷ୍ମୀନାରାୟଣ ଉପାସନା କରୁଥିଲେ, ସେ କ'ଣ କହୁଥିଲେ? କୃଷ୍ଣ ହେଉଛନ୍ତି ନାରାୟଣଙ୍କର ଅଂଶ, ମହାପ୍ରଭୁ ଜାଣିଥିଲେ, ଆରେ ଏହାର ଅଭିମାନ ଅଛି, କୃଷ୍ଣ ଭୟଂ ସ୍ୱୟଂ ଭଗବାନ। ହେଲେ ମହାପ୍ରଭୁ ତାଙ୍କ ସାଙ୍ଗରେ ଯୁକ୍ତି କଲେ, ଯଦି କୃଷ୍ଣ ନାରାୟଣ ସ୍ୱୟଂ ଭଗବାନ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ଛାଡ଼ିକି କାହିଁକି ବୃନ୍ଦାବନ ତପସ୍ୟା କରୁଥିଲେ ମୋତେ କୁହ, ନା ଦୋଷ କ'ଣ ଅଛି କୁହ? ସେ କହିଲେ, ଦୋଷ କ'ଣ ଅଛି? ଏ ଦୋଷ ନାହିଁ ତ, ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିକି ଆଉ ଜଣେ ସ୍ୱାମୀର ସେବା କରୁଛି, ମାନେ ତା ସ୍ୱାମୀ ପାଖରେ କିଛି ଅଭାବ ଅଛି ନା? ଦୁଇ ଜଣ ତ ଭଗବାନ, ହଁ ଦୁଇ ଜଣ ଭଗବାନ, ମହାପ୍ରଭୁ, ମହାପ୍ରଭୁ ତ ଏମିତି, ମହାପ୍ରଭୁ ଆମ ଭଳିଆ ତ କଡ଼ା କଥା କହିବେନି, ମହାପ୍ରଭୁ ପୁରା ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିଯୁକ୍ତ କଥା, ସେ ଏମିତି କଥାଟା କହିବେ ସାପ ମରିବନି, ବାଡ଼ି ଭାଙ୍ଗିବନି, କାମଟା କେମିତି ହେଇଯିବ? ମହାପ୍ରଭୁ କେବେ କଡ଼ା କଥା କୁହନ୍ତିନି କାହାକୁ। ଓଡ଼ିଆରେ ଗୋଟେ ଟାଣ ପାରିଆନି, ବର୍ତ୍ତମାନ ଆଜିକାଲି ଟାଣ ପାରିଆ ସବୁ ହେଇଗଲେ ନା, ତାଙ୍କୁ ଜୋର କଥା କହି ବାଡ଼ିବାକୁ ପଡ଼ୁଛି, ଟାଣ ପାରିଆ ଲୋକ, ଜ୍ଞାନୀଙ୍କ ପାଖରେ ଟାଣ ପାର ଦରକାର ନାହିଁ, ତାକୁ ପଦେ କଥା କହିଦେଲେ, ଟାଣ ପାରିଆ କ'ଣ ବୁଝିପାରୁଛ? ବଳଦକୁ ହା କହିଦେଲେ ଚାଲିବ, ଯେଉଁ ବଳଦ ଚାଲୁନି ତାକୁ ବାଡ଼ିବାକୁ ପଡ଼ିବ, ବର୍ତ୍ତମାନ ସବୁ ଚଲା ବଳଦ ନୁହନ୍ତି, ଜ୍ଞାନୀ ଲୋକଙ୍କୁ ଏତେ କହିବା ଦରକାର, ଜ୍ଞାନୀ ଲୋକଙ୍କୁ
ଦ୍ୱିପଦ କହିଦେଲେ ସେ ବୁଦ୍ଧେବ ଶାସ୍ତ୍ର ମର୍ମ। ଅଜ୍ଞାନୀ ଲୋକକୁ ତାକୁ ବୁଦ୍ଧୁଆଡ଼େ ଦୁନିଆ ଆଡ଼େ କହିକି ଆଇ ଗାଳି ଗଲେ ଦ୍ୱିପଦ କଲେ ତା ମୁଣ୍ଡକୁ ଢୁକିବ। ହଁ ରେ ବାବା ଏତେ ଗାଳି ଦେଲେ ବୋଧେ ହଁ ହେଇଥିବ, ସେ ଗାଳିଟାକୁ ମନେ ରଖିବ, ଶାସ୍ତ୍ରକୁ ମନେ ରଖିବନି। କଟା କଥା କହିକି ଦୁଇ ଚାରି ପଦ କହିଲେ ସେ କହିବ ହଁ ଏତେ ଜୋର କହିଲେ ଏମିତି ଗାଳି ଗୁଲଜ କଲେ ଭଜନ ନ କଲେ ନରକକୁ ଯିବିରେ ସିଏ କହିବ, ସେ ତାକୁ ବୁଝେଇବାକୁ ପଡ଼ିବ। ମହାପ୍ରଭୁ ସେମିତି କହନ୍ତିନି। ମହାପ୍ରଭୁ ଆମର ଯେଉଁ ରସଗତ ଭେଦଟା ରହିଲା କେମିତି ରହିଲା, ଭକ୍ତିର ଶବ୍ଦ ସିନ୍ଧୁ 1-59 ସିଦ୍ଧାନ୍ତେ ତୁ ଅଭେଦୋପି ଶ୍ରୀ ସ କୃଷ୍ଣ ସ୍ୱରୂପୟୋ ରସେନ ଉତ୍କୃଷ୍ୟତେ କୃଷ୍ଣ ରୂପମ ଏଷା ରସ ସ୍ଥିତି। କେତେ ସିଦ୍ଧାନ୍ତ କ୍ଲିଅର, ଏଇଟା ଯଦି ନ ଜାଣିବ ଆମ ଅପରାଧ ହେଇଯିବ, ରାମଙ୍କ ପାଖରେ, ନାରାୟଣଙ୍କ ପାଖରେ, ବରାହଙ୍କ ପାଖରେ, ନୃସିଂହଦେବଙ୍କ ପାଖରେ ଅପରାଧ ହେଇଯିବ। ଗୋଟେ ସ୍ୱରୂପକୁ ମାନିବା ଆଉ ଗୋଟେ ସ୍ୱରୂପକୁ ମାନିବାନି। ସିଦ୍ଧାନ୍ତ ତୁ ଅଭେଦୋପି, ସିଦ୍ଧାନ୍ତରେ ଅଭେଦ ରହିଛି। କ'ଣ କ'ଣ ଅଭେଦ ରହିଛି, ଶ୍ରୀ ଈଶା କୃଷ୍ଣ ସ୍ୱରୂପ ହେବ। ଭଗବାନଙ୍କର 24 ଅବତାର ଖୋଜିଲେ ପାଇବନି ତୁମେ, 24 ଅବତାର ପଢ଼ିଦେଲେ ତ ମୁଣ୍ଡରେ ଥିବ କେଉଁଟା କେଉଁଠି ଅଛି। 24 ଅବତାର ଭଗବାନଙ୍କର ଯେଉଁଠି ବର୍ଣ୍ଣନା ଅଛି ସେଇଠି ଦେଖ, ଏତେ ଚାନ୍ସ କ'ଣ କହୁଛ ପୂର୍ବରୁ ଥିବ ସେଇଟା ଛାଡ଼, ତାକୁ ଆଗ ଏବେ ଖୋଜେ। ହଁ କ'ଣ ସେଠି ଶବ୍ଦ ଲାଗିଛି, ଭଗବାନ ଲାଗିଛ ନା ନାହିଁ, ହଁ କ'ଣ ଆରମ୍ଭଟା କ'ଣ, ହଁ ହଁ ରାମକୃଷ୍ଣ ବିତି ଭୁବ ଭଗବାନ ଆହରତ ଭାରମ, ସେଠି ଭଗବାନ ଶବ୍ଦ ଲାଗିଲା। କୌଣସି ଅବତାର 24 ଅବତାର ଭିତରେ କେଉଁଠି ଭଗବାନ ଲାଗିନି, ଯୁବକ ସବୁ ସେଇଟାକୁ ଧରିଲେ। କାହିଁକି ଏଠି ଭଗବାନ ଲାଗିଲା, କାହିଁକି ଏଠି ସାକ୍ଷାତ ଲାଗିଲା, କାହିଁକି ଏଠି ସ୍ୱୟଂ ଲାଗିଲା, ଏଇଟା ରସର ଜିନିଷ। କୃଷ୍ଣଙ୍କ ପାଖରେ 4 ଅଧିକା ଗୁଣ ରହିଛି, କ'ଣ କେଉଁ ଗୁଣ, ଯେଉଁ 4 ମାଧୁରୀ, ସେଇଥିପାଇଁ ସେଇ ଦୃଷ୍ଟିରୁ କୁହାଯାଉଛି। କିନ୍ତୁ ସିଦ୍ଧାନ୍ତ ତୁ ଅଭେଦେନ, ସିଦ୍ଧାନ୍ତରେ ଅଭେଦ କିଏ କିଏ, ଶ୍ରୀ ଈଶ ଲକ୍ଷ୍ମୀଙ୍କର ଯେ ପତି କିଏ, ନାରାୟଣ। କୃଷ୍ଣ ସ୍ୱରୂପ ହେବ, କୃଷ୍ଣଙ୍କର ସ୍ୱରୂପ ଆଉ ଲକ୍ଷ୍ମୀ ନାରାୟଣଙ୍କର, ନାରାୟଣଙ୍କର ସ୍ୱରୂପ ଅଭେଦ। ରସନେ ଉତ୍କୃଷ୍ୟ କୃଷ୍ଣ, ଭକ୍ତିର ସଂହିତ ଲେଖା ହେଇଗଲେ ସ୍ପଷ୍ଟ, ରସରେ କୃଷ୍ଣ ହେଉଛନ୍ତି ବଡ଼ ଗୁଣ, କିନ୍ତୁ ତାଙ୍କର ଯେଉଁ ଶକ୍ତି ସମାନ, ପରମ୍ବ୍ରହ୍ମ ଦୁଇଜଣ ପରମ୍ବ୍ରହ୍ମ, କିନ୍ତୁ ରସରେ କୃଷ୍ଣ ପାଖରେ କେତୋଟି ରସ ଅଛନ୍ତି, କୃଷ୍ଣଙ୍କ ପାଖରେ କେଉଁ ରସ ଅଛନ୍ତି, ରସ କଥା କ'ଣ ଜାଣିଛ କି ନାହିଁ। ନାରାୟଣ ପାଖରେ କେତେଟା ରସ କ'ଣ ବାପା କହୁନା, ନାରାୟଣ କେଉଁ ରସରେ, ଶାନ୍ତ ରସରେ ଭକ୍ତ, ଦାସ୍ୟର ଭକ୍ତ, ଆଉ କ'ଣ, ତାପରେ ଶାନ୍ତ ଦାସ୍ୟ, ତାପରେ ଆଉ କ'ଣ ହବ, ଆଉ କ'ଣ ସଖ୍ୟା, ନାରାୟଣ ସାଙ୍ଗେ ସଖା କିଏ ଅଛନ୍ତି, ବାତ୍ସଲ୍ୟ ମାଧୁର୍ଯ୍ୟ, ଆଉ ନାହିଁ। ଆଉ ରାମଜୀଙ୍କ ପାଖରେ କ'ଣ ଅଛନ୍ତି, କେଉଁ ରସ ଅଛନ୍ତି, 2.5 ରସ, 2.5, 2.5। ସେ ଭଗବାନ କୃଷ୍ଣ ନିଜେ ରାମ ରୂପରେ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ 2.5 ରସ ସେ ପ୍ରକାଶ କରିଛନ୍ତି। କେଉଁ କେଉଁ ରସ, ଶାନ୍ତ ଦାସ୍ୟ ସଖ୍ୟ, ଶାନ୍ତ ତ ଡିସ୍କାର୍ଡ, ଆମେ 2.5 ଶାନ୍ତକୁ ଗଣୁନା, ଦାସ୍ୟ, ତାପରେ ବାତ୍ସଲ୍ୟ, ତାପରେ ସଖ୍ୟର ଅଧା ସମ୍ଭ୍ରମ ବିଶ୍ରମ୍ଭ, ସମ୍ଭ୍ରମ ଗୋଟେ, ସଖ୍ୟର 2 ବିଭାଗ, ଗୋଟେ ସମ୍ଭ୍ରମ ଗୋଟେ ବିଶ୍ରମ୍ଭ। ବିଶ୍ରମ୍ଭ ମାନେ ଯେମିତି ସୁଦାମ ସବୁବେଳେ କାନ୍ଧ ଉପରେ ଚଢ଼ୁଥିଲେ, ବିଭୀଷଣ କ'ଣ କାନ୍ଧ ଉପରେ ଚଢ଼ିଛନ୍ତି, ନା ସୁଗ୍ରୀବ କାନ୍ଧ ଉପରେ ଚଢ଼ିଛନ୍ତି, ମାରିଆ ନା କି ରାମଜୀ ବଣ ସର ଉଠେଇଲେନି କି, ହଁ ଜାଣିନା କି ରାମଜୀ ଯେତେବେଳେ 4 ଚତୁର୍ମାସିଆ ରହିଲେ ଅଗ୍ନିକୁ ଶପଥ କଲେ, କିଏ ସୁଗ୍ରୀବ ଶପଥ କଲାନି କି, ଶପଥ କଲେ, ରାମ ଲକ୍ଷ୍ମଣ ତାଙ୍କ 4 ସେଠି ରହିଗଲେ, ସୁଗ୍ରୀବ ତାଙ୍କ ଚାଲିଗଲେ। ଆଉ ସ୍ତ୍ରୀ ପାଇଲା ମାନେ ଗଲା ତ ସବୁ, ଆଉ କାହାକୁ କିଏ କାହାକୁ, ସ୍ତ୍ରୀ ଧନ ମିଳିଲା ମାନେ ଜୀବ ବିଷୟ ଗଲା, ଆଉ ସିଏ କ'ଣ କୃଷ୍ଣ ଡାକିବ, ଏଣେ ପ୍ରତିଶ୍ରୁତି ଦେଇକି ଯାଇଛି, ଅଗ୍ନିକି ପରିକ୍ରମା କରିଛନ୍ତି, ବିଷୟ ଆକର୍ଷଣ ନା। 4 ଗଲାଣି ସୀତାଙ୍କୁ ଖୋଜିବା ପାଇଁ ଭାଇକି ମାରିଲେ, କାହାକୁ, ବାଳିକି ମାରିଲେ, କିରେ ଭଲ କଥା ଲକ୍ଷ୍ମଣ କହୁଛି, ଲକ୍ଷ୍ମଣ କିରେ ମୁଁ ତା ଭାଇଟାକୁ ମାରିଲି, ସେଇଟା ତ ପାପିଟା ଥିଲା, ସେ ତାକୁ ଉଦ୍ଧାର କଲି, କେବଳ ସିଏ ମୋତେ ସାହାଯ୍ୟ କରିବ ବୋଲି, ସିଏ ଭୁଲିଗଲାଣି, ଭଗବାନଙ୍କ ଆଗରେ ପ୍ରମିଜ କରିକି ଆଜ୍ଞା ଭାଙ୍ଗି ଦେଉଛନ୍ତି, ଇଏ ଗୁରୁ କ'ଣ ଦେଖିବା କ'ଣ ଆଜ୍ଞା, ଇଏ ଦେଖେଇଲେ ବା, ଇଏ କହୁଛନ୍ତି କୁଆଡ଼େ କୁଆଡ଼େ ଭଜନ କରୁଛୁ, ଭଜନ କରିବା ସଜିଆ ହେଇଛି, ଭଗବାନଙ୍କ ଆଗରେ ପ୍ରମିଜ କଲା, ପୁଣି ଅଗ୍ନିକୁ ପରିକ୍ରମା କଲା, ରାମଜୀ ଲାଗିଗଲେ, ବିଶ୍ରମ୍ଭତା ସେଠି ନା, ସମ୍ଭ୍ରମତା ନାହିଁ ନା, ବିଶ୍ରମ୍ଭ ସଖ୍ୟ
ଏ ସମ୍ଭ୍ରମ ସଖ୍ୟ ବିଷମ୍ରତା ନାହିଁ। ରାମଜୀ ରାଗିଗଲେ, କହିଲେ ଲକ୍ଷ୍ମଣ ଯେଉଁ ସ୍ୱରଟାରେ ମୁଁ ମାରିଥିଲି କାହାକୁ ବାଳିକି, ସେଇ ସ୍ୱରଟା ମୋ ପାଖରେ ଅଛି, ସୁଗ୍ରୀବ କୁଆଡ଼େ ଚାଲିବ କୁଆଡ଼େ, ମାରିଦେବି ମୁଁ। ରାମଜୀ ରାଗ, ଲକ୍ଷ୍ମଣ କହିଲେ ଆପଣଙ୍କୁ ସେ ସ୍ୱର ଦରକାର ନାହିଁ, ମୋର କ'ଣ ସ୍ୱର ନାହିଁ, ମୁଁ ଯାଉଛି ତା ପାଖକୁ। ଲକ୍ଷ୍ମଣ ଯେତେବେଳେ ବାହାରିଲେ ରାମଜୀ ଡାକିଲେ, କହିଲେ ଶୁଣୁ ଶୁଣୁ ମୋ ବନ୍ଧୁ, ନା ତୁ ମାରିବୁନି ତାକୁ, ତାକୁ ବୁଝାସୁଝା କରି ଟିକେ ଆଣିବୁ, ଦୟାଳୁ ନା, କେନ୍ଦ୍ର ଦୁଃଖ ଲାଗୁଥିଲା ନା, ବିରହଟା ସୀତାଙ୍କର ବିରହ ରହୁଥିଲେ, କେଉଁ ବିରହ ସେଇଟା, ମୁଁ ଏଇଟା କାଳେ ଭୁଲିଯିବି, ସମୟ ହେଉନି। ଏଇଟା ଭାଗବତର ଶ୍ଳୋକ, ଚକ୍ରପାତ ଲେଖିଛନ୍ତି, ସେ ଆଖି ଖୋଲି ଦେଇଛନ୍ତି। ଆଉ ରାମଜୀ, ରାମଜୀଙ୍କର ଲୀଳା ମୁଁ କ'ଣ କରୁଛନ୍ତି, ନାରାୟଣ ଲୀଳାରେ ସବୁବେଳେ ମିଳନ, ବିରହ ରସ ନାହିଁ, ସବୁବେଳେ ଲକ୍ଷ୍ମୀ ପାଖରେ ନାରାୟଣ, ଲକ୍ଷ୍ମୀ ପାଖରେ ନାରାୟଣ, ଆଉ କ'ଣ ବିରହ ତାଙ୍କର ଅଛି କି, ବିରହ କିଛି ନାହିଁ, ସବୁବେଳେ ସେ ପାଦ ସମ୍ବାହନ କଲେ ପାଖରେ ରହିଲେ ଆଉ। ଲକ୍ଷ୍ମୀକାନ୍ତମ କମଲନୟନମ ଯୋଗୀ ବିଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟରମ ସର୍ବଲୋକ ଏକନାଥ, ସବୁବେଳେ ଲକ୍ଷ୍ମୀ ରୁହନ୍ତି ପାଖରେ। ଆଉ ଭାରି ସ୍ତ୍ରୀ ପାଖରେ ରହିଲା ମାନେ ସବୁବେଳେ ଅଡ଼ୁଆ, ଦୂରକୁ କିଛି ଦିନ ଯିବା ଦରକାର ନା, ପାଖରେ ସବୁବେଳେ ଯିଏ ରହିଲା ଗଲା, ସେ ଆସକ୍ତିରେ ପଡ଼ିବ, ତାଙ୍କର ତ ଆସକ୍ତି ନାହିଁ, କିନ୍ତୁ ଗୋଟେ ରସଟା ପ୍ରେମଟା ବର୍ଦ୍ଧିତ ହେବ କେମିତି ବିରହରେ, ସବୁବେଳେ ଗୋଟେ ସ୍ତ୍ରୀ ପାଖରେ କ'ଣ ରହିବା, କିଛି ଦିନ ଛାଡ଼ି ଗଲେ ଗୋଟେ ଭୁଲି ଭାଲି ଯିବା, ପୁଣି ଟିକେ ନୂଆ ଲାଗିବ, ଗୋଟେ ଲୀଳା କିଛି କରିବାକୁ ପଡ଼ିବ, ତାଙ୍କ କାମନାଟା ସେଇଠୁ ଜାଗ୍ରତ ହେଇଛି, କେଉଁ ଲୀଳାରୁ, ବିଷ୍ଣୁଙ୍କର ହୃଦୟରେ କାମନାଟା ଜାଗ୍ରତ ହେଲା, ବିରହର ଭାବନା, ସେଇଟା ରାମଲୀଳାରେ ଆରମ୍ଭ ହେଲା। ସୀତା ଯେଉଁ ବୀରକୁ ପଳାଇଗଲେ, ପଳାଇଗଲେ ଯେଉଁ ରାମ କାହା ପାଖକୁ, ରାବଣ 14 ମାସ ପଳାଇଗଲେନି, ରାବଣଙ୍କ ପାଖରେ ରହିଲେ, ସେ ବିରହ ରସରେ ରହିଲେ, ସେଇଟା ଚକ୍ରପାତ ଲେଖିଲେ, ରକ୍ଷ ଧମିନ ବକବଦ ବିପିନ ସମୀକ୍ଷେ ସମକ୍ଷମ ବୈଦେହ ରାଜ ଦୁହିତରିମ ଅପୟାମିତାୟମ ଭ୍ରାତା ବନେ କୃପଣବତ ତ୍ରିୟା ବିଯୁକ୍ତ ସ୍ତ୍ରୀ ସଙ୍ଗୀନାମ ଗତିମିତି ପ୍ରଥୟଂଶ୍ଚାର। କେତେ ସୁନ୍ଦର କଥା ଭାଗବତ, ରାମଲୀଳାକୁ 2 ଅଧ୍ୟାୟରେ କହିଦେଲେ, କୃଷ୍ଣଲୀଳାକୁ 1 ଅଧ୍ୟାୟରେ କହିଲେ। ସୁଖଦେବ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ରାମଲୀଳାକୁ 2 ଅଧ୍ୟାୟ ନେଇଗଲେ, କୃଷ୍ଣଲୀଳାକୁ 9ବ ସ୍କନ୍ଦର ଶେଷ ଅଧ୍ୟାୟରେ ପୁରା କ'ଣ କୁହନ୍ତି, ଛାଟକାଟ କରିକି ଓଡ଼ିଆରେ କୁହନ୍ତି, ଛାଟକାଟ କରି କହିଦେଲେ। ପରୀକ୍ଷିତ ହୋଇଲେ, କ'ଣ ଆଜ୍ଞା, ମୋ ଇଷ୍ଟଦେବଙ୍କ ଲୀଳାଙ୍କୁ, ଯିଏ ମାତୃଗର୍ଭରେ ମୁଁ ଯାହାଙ୍କୁ ଦର୍ଶନ କରିଥିଲି, ଆପଣ ତାଙ୍କୁ, ତାଙ୍କ ଲୀଳାଟାକୁ 1 ଅଧ୍ୟାୟରେ ପୁଣି ବଂଶ ନେଇକି ପୁରା ଛାଡ଼ିଦେଲେ, ବଂଶାନୁଚରିତ ସହିତ ହେବନି, ଆପଣ ମୋତେ ପୁରା କୁହନ୍ତୁ ସବୁ, ଏକାଥରେ 90 ଅଧ୍ୟାୟ ଚାଲିଲା କୃଷ୍ଣ ଲୀଳା, ଶ୍ରୋତା କେତେ ଚାହୁଁଛି ହେଲା ଦେଖିବା ନା ବକ୍ତା, ଆଉ ତାଙ୍କ ଇଷ୍ଟ କଥା ଆସିଲା ଏଇଠି ଶେଷ। ରକ୍ଷା ଧମେଇନ ପ୍ରକବତ ବିଭିନ୍ନ ସମୀକ୍ଷୀ ସମୁଦ୍ରରେ, ଏ ସରି ବଣ ଭିତରେ ଶୃଗାଳ ଭଳିଆ ଏ ରକ୍ଷା ଦବ ରାବଣ ସୀତାଙ୍କୁ ନେଇଗଲେ। ବୈଦେହ ରାଜ ଦୁହିତରିମ ବିଧରାଜଙ୍କର କନ୍ୟାକୁ ନେଇ ଚାଲିଗଲେ, ଅପୟାପିତାମ ବିରହରେ ରହିଲେ, ଭ୍ରାତା ବନେ କୃପଣବତ, କି କଥାଟା କ'ଣ କହିବା ଆଉ, ହଁ ମୁଁ ଏ କଥା କେଉଁ ଆଣି ପଳାଇଲି ବା, ଯେ ସଖା ସଖା କଥା କହୁଥିଲି, ମୁଁ 2.5ଟା ରସ କଥା ପୁଣି ଆଣି ପଳାଇଲିଣି। ହଁ ଲକ୍ଷ୍ମଣ ଗଲେ, ଲକ୍ଷ୍ମଣ ଯାଇକି ଟିକେ ଡରେଇଦେଲେ, କ'ଣ ଭୁଲିଗଲେ କି ସବୁ, ଜାଣିଛି ନା ମୁଁ ତୁମକୁ ଦଣ୍ଡ ଦେବି, କହିଲେ ଆଜ୍ଞା ଦଣ୍ଡ ଫଣ୍ଡ ଦେବା ଦରକାର ନାହିଁ, ମୁଁ ଯାଉଛି ଆଜ୍ଞା। ଆସିଲେ ରାମଙ୍କ ଶରଣ ଗଲେ, ରାମଙ୍କ ପାଦ ତଳେ ପଡ଼ିଗଲେ, ସେ ଭଲ ଲେଖିଛନ୍ତି କିଏ ରାମଚରିତ ମାନସରେ, ସେଗୁଡ଼ା ସବୁ ପଢ଼ୁଥିଲେ, ଆଜି ତ ଆଉ ଆଜିକାଲି ଦରକାର ନାହିଁ, କହିଲେ ଆଜ୍ଞା ମୋର ଦୋଷ କ'ଣ, ରାମଙ୍କୁ କହୁଛନ୍ତି, ମୋତେ ଦୋଷ କାହିଁକି ଆପଣ ଦେଉଛ, ଏଇଟା ଆପଣଙ୍କ ମାୟା, ସ୍ତ୍ରୀକୁ ଯିଏ ପାଇବ ସିଏ ଆପଣ ଭଜନ କେବେ କରିବ, ସେ ମାୟାଟା କିଏ ତିଆରି କରିଛି, ରାମଙ୍କୁ, ରାମଙ୍କୁ କହୁଛନ୍ତି, ବୁଦ୍ଧି ସିଏ କହୁଛନ୍ତି ରାମଙ୍କୁ, ସ୍ତ୍ରୀ ତ ଆପଣ ଦେଲେ, ସେ ସତୀ ସ୍ତ୍ରୀ, ମୁଁ ତାକୁ ପାଇଲି, ରାଜ୍ୟ ପାଇଲି, ଆ ସହଜରେ ମୁଁ ବାନର, ଆମର ତ ସ୍ତ୍ରୀ ନହେଲେ ଆମେ ଚଳିବନି, ଆମେ ତ କାମି ଯିବ, ଆଜ୍ଞା ଆମ ଦୋଷ କ'ଣ, ମୁଁ ତ ଭୁଲିବି ଆପଣଙ୍କୁ, ଆପଣଙ୍କ ଆପଣଙ୍କ ମାୟା, ସେ ସିଧା ଭଗବାନଙ୍କ ଉପରେ ଛାଡ଼ିଦେଲେ, ଏଇଟା ଆପଣଙ୍କ ମାୟା, ଆପଣ ପକାଇଲେ, ମୁଁ ତ ଶୋଇଯାଇଥିଲି ଆଜ୍ଞା, ଆମର ନିଦ ଟିକେ ଏବେ ଭାଙ୍ଗିଲା, ମୁଁ ଆସିଛି, ଲକ୍ଷ୍ମଣଙ୍କୁ ପଠାଇଥିଲେ ଭଲ ହେଲା, ଲକ୍ଷ୍ମଣ ନା, ଲକ୍ଷ୍ମଣଙ୍କୁ ଭକ୍ତ ଭାବଟା ରଖିଲେ ନା, ଆଉ ଭକ୍ତ ଭାଙ୍ଗିବ ନା ତୁମ ନିଶାଟାକୁ, ତୁମେ କ'ଣ ମନ ମନ ଭାଙ୍ଗିଛ ଭଜନ କରି, ରାମଙ୍କ ଆଗରେ କଥା କହିଲେ ବି ରାମ ନାମ ନେଲେ ଭାଙ୍ଗିପାରିବନି, ଲକ୍ଷ୍ମଣ ଯାଇ ଉଠାଇବେ ନା ଜଗାଇବେ ନା, ସେ ଗୁରୁ ଆସିକି ଜଗୁଛନ୍ତି ନା, ଆଉ ବୈଷ୍ଣବ ନ ଜଗାଇଲେ ବାପା ନିଶା କେବେ ଭାଙ୍ଗିବନି, ମାୟା କେବେ ଛାଡ଼ିବ, କାଲି ଆଜ୍ଞା ମୋର ଟିକେ ଚେତନା ଆସିଲା, ଏବେ ଆପଣଙ୍କର କ'ଣ ଚାଲନ୍ତୁ ଯିବା, ସୀତାଙ୍କୁ ଖୋଜିବ, କେତେ ରସ ରହିଲା ରାମଜୀଙ୍କ ପାଖରେ, ଦାସ୍ୟ ବାତ୍ସଲ୍ୟ ସଖ୍ୟର ଅଧା, ସେ ଆଉ କ'ଣ ଇଏ ସୁଗ୍ରୀବ ହେଇଥିଲେ, ସୁଗ୍ରୀବ କ'ଣ କାନ୍ଦର ଯାଇକି ବସି ପଡ଼ିବେ ନା, କାନ ଧରି ପକାଇବେ ନା, ତାଙ୍କ ସାଙ୍ଗରେ ବାଗୁଡ଼ି ଖେଳିବେ, ଦୌଡ଼ି ଖେଳିପାରିବେ, ସୁଦାମା ସୁଫଳ ମାନେ କରୁଥିଲେ,
ତାଙ୍କ ପାଖରେ ବିଶ୍ରମ୍ଭ ସଖ୍ୟ, ଏଠି ସମ୍ଭ୍ରମ ସଖ୍ୟ, ସଖ୍ୟର ଦୁଇ ଭାବରୁ ଇଏ ଅଢ଼େଇ ରସ ରହିଲା। ଭଗବାନ କୃଷ୍ଣଙ୍କ ପାଖରେ କ'ଣ ରହିଲା, କେତେ ରସ ରହିଲା, ଦାସ୍ୟ ସଖ୍ୟ ବାତ୍ସଲ୍ୟ ସଖ୍ୟରେ ପୁଣି ପୂର୍ଣ୍ଣ, ଆଉ ଗୋଟେ ବଡ଼ ରହିଲା ମାଧୁର୍ଯ୍ୟ। ତୁମେ ଯଦି କହିବେ ରାମଙ୍କୁ ଆଜ୍ଞା ମୁଁ ଟିକେ ବିବାହ ହେବି, ଆପଣ ମୋତେ ବିବାହ ହୁଅନ୍ତୁ, ମୁଁ ଟିକେ ଗୋପୀ ହେବି, ରାମ କହିବେ ବାପା ଗୋପୀ ହେବି କିଛି ନାହିଁ, ଏଠି ତପି ହେଉ ମୋ ପାଖରେ, ରାମଙ୍କ ଭକ୍ତ ତପି, ସେଥିପାଇଁ ରାମ ରାମଜୀଙ୍କର ଭକ୍ତମାନେ ଦେଖିଲେ ଜଟାପଟା ଛାଡ଼ିବେ, ଜଟାପଟା ଛାଡ଼ିବେ ନା, ଆଉ କାହିଁକି ସେ ତପି, ସେ ତପୁ ଭଲ ପାଏ। ମୁଁ ଆଉ କାହାକୁ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି, ଗୋଟେ ଏକ ପତ୍ନୀ କଥା। ଆଉ କୃଷ୍ଣ କ'ଣ, କେତେ ଗୋପୀ ହେବ ତୁମେ ଆସ, କୃଷ୍ଣ ତ ବସିଛନ୍ତି ଏବେ ବଂଶୀ ବଜାଉଛନ୍ତି, କେହି ଗୋପୀ ନାହାନ୍ତି, ସମସ୍ତେ ତ ଏଣେ ଧରିକି ଏଣେ କୃଷ୍ଣ ସାଜିଲେଣି ମୋବାଇଲ ଧରିକି, ଆଉ କେତେ କୃଷ୍ଣ ତାଙ୍କର ବସିଛନ୍ତି। କୃଷ୍ଣ ଚାହାନ୍ତି ନା ସମସ୍ତେ ମୋ ପାଖକୁ ଆସ, ମୋ ରସରସି ଅଧିକାରୀ ହୁଅନ୍ତୁ, ଜୀବ ସ୍ୱରୂପ ତ ସେବକ ନା, ତାକୁ ରସ ଦରକାର, ରସ କୃଷ୍ଣ ଦେଇପାରିବେ, ରସ ଓଷା। ହଁ ବେଙ୍ଗଲୀ ଭଜନ ସବୁ ପଢ଼ିଲେ ଶୁଣିଲେ ପଦ୍ୟାବଳି ଜାଣିବେ କୃଷ୍ଣ କେତେ ରସିକ, ରସିକ ଶେଖର କୃଷ୍ଣ ପରମ କରୁଣ, ଏହି ଦୁଇ ଇଚ୍ଛା ହେତୁ ତାର ଉଦ୍ଗମ। କ'ଣ ସେଇଟା, ସିଏ ସିଏ ତ ପଢ଼ିଥିଲେ ମନେ ରହିବ, ଏ ପଦ କେଉଁ କେଉଁ ସାଙ୍ଗେ ମନେ ପଡ଼ିବା କଥା ତୁମର, ପ୍ରେମରସ ନିର୍ଯ୍ୟାସ କରିତେ ଆସ୍ୱାଦନ, ବିଧି ମାର୍ଗ ପ୍ରେମରସ ନିର୍ଯ୍ୟାସ କରିତେ ଆସ୍ୱାଦନ, ରାଗ ମାର୍ଗ ଲୋକ ରାଗ ମାର୍ଗ ଲୋକ ଶିକ୍ଷା କରିତେ ପ୍ରଚରଣ, ରସିକ ଶିଖର କୃଷ୍ଣ ପରମ କରୁଣ, ଏଇ ଦୁଇ ହେତୁ ହେଇ ଇଚ୍ଛାର ଉଦ୍ଗମ। ସମସ୍ତେ ଖାଲି ଧର୍ମ ଅର୍ଥ କାମ ମୁଖ୍ୟ ପାଇଁ ପୂଜା କରୁଛନ୍ତି, କିଏ ମୋତେ ଏବେ ଭଲ ପାଉନାହାନ୍ତି, ରସିକ ହେଉନାହାନ୍ତି, ରାଗ ମାର୍ଗଟା ଶିଖେଇବି, ସ୍ପଣ୍ଟାନିୟସ୍ ଆଟାଚମେଣ୍ଟ, ଦେହକୁ ଯେମିତି ଭଲ ପାଉଛେ ଭଗବାନ ସେମିତି ଭଲ ପାଇବା, ସ୍ତ୍ରୀ ପୁତ୍ରକୁ ଯେମିତି ଭଲ ପାଉଛେ ଭଗବାନଙ୍କୁ ଭଲ ପାଇବା, ଏଥିପାଇଁ କୃଷ୍ଣ ଆସିଛ, ଆମ ସମସ୍ତଙ୍କୁ ଗୋପୀ ବନେଇବା ପାଇଁ, ସଖା ବନେଇବା ପାଇଁ, ସଖୀ ବନେଇବା ପାଇଁ, ପୂର୍ଣ୍ଣ ରସର ଆଧାର। ସେ କଥା ମୁଁ କହୁଥିଲି, କୁଆଡ଼େ ଚାଲିଯାଇଥିଲି ପୁଣି, ଏ ସମ୍ଭ୍ରମ ବିଶ୍ରମ୍ଭ କଥା କହୁଥିଲି, ଅଢ଼େଇଟା ରସ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପୂର୍ଣ୍ଣ। ସିଦ୍ଧାନ୍ତ ଏଇ ଶ୍ଳୋକରୁ ସେଣିକି ଯାଇଥିଲି, ରୂପଗୋସ୍ୱାମୀ ଲେଖୁଛନ୍ତି, ସିଦ୍ଧାନ୍ତେ ତୁ ଅଭେଦୋପି ଈଶ କୃଷ୍ଣ ସ୍ୱରୂପ ଓ ରସେନ ଉତ୍କୃଷ୍ଟ କୃଷ୍ଣ ରୂପମ ଏଷା ରସ ସ୍ଥିତି। ଏଇଟା ରସ ଜିନିଷରେ ନାରାୟଣ ଆଉ କୃଷ୍ଣଙ୍କ ଭିତରେ ଭେଦ ଅଛି। ଆଚ୍ଛା ବୀର କଥା କେଉଁ କେଠି ପଳେଇ ଆସିଛି, ସେଠିକି ଯାଇଥିଲି, କେଉଁଠି ଭାଗବତରେ କହୁଥିଲେ ନା, ଭ୍ରାତା ବନେଇ କେତେ ବୀର ଥିଲେ, ଭାଇ ସାଙ୍ଗରେ କି କାନ୍ଦେ, ତୁମ ସ୍ତ୍ରୀ ପାଇଁ ତୁମେ କାନ୍ଦିବ, କେତେ କେମିତି କାନ୍ଦିବ, ତୁମେ ବିବାହ ହେଇଛ, ତୁମ ସ୍ତ୍ରୀ ପଳେଇଗଲା ବାପ ଘରୁ, କେମିତି କାନ୍ଦିବ, ସେ ବାଥରୁମ୍ରେ କାନ୍ଦିବ ନା, ଆଉ ମା' ଆଗରେ କାନ୍ଦିପାରିବନି, ବାପା ଆଗରେ କାନ୍ଦିପାରିବନି, ସେ ଅଫିସରେ ଯଦି ବସି କାନ୍ଦିବ କାନ୍ଦିବ ଏକୁଟିଆ। କିନ୍ତୁ ରାମଜୀ ଭାଇ ବା ସାଙ୍ଗ କେତେ ସୁନ୍ଦର ଏଇଠି ଲେଖିଛନ୍ତି, ଭ୍ରାତା ବନେ କୃପଣାବତ୍ ପ୍ରିୟ ବିଯୁକ୍ତ, ପ୍ରିୟ ଠାରୁ ବିଯୁକ୍ତ ହେଇକି ଭାଇଙ୍କ ସହିତ କାନ୍ଦୁ, ଓଲଟା ହେଉଛନ୍ତି ନା, ଏଇଟା ଓଲଟା କିଛି ନାହିଁ କହିଲେ, ସ୍ତ୍ରୀ ସଙ୍ଗୀନାମ ଗତିବିଧି ପ୍ରଥୟଂଶ୍ଚାର, ସ୍ତ୍ରୀ ସଙ୍ଗୀ ଯେଉଁମାନେ ସ୍ତ୍ରୀକି ଯେଉଁମାନେ ଆସକ୍ତି ହେଲେ ତାଙ୍କ ଦଶା ଏଇଟା ହୁଏ, ଲୋକଙ୍କୁ ଶିଖେଇଲେ, ବାପା ସ୍ତ୍ରୀକି ବେଶୀ ଭଲ ପାଇଲେ ତ ସ୍ତ୍ରୀ ପଳେଇଲେ ଏଇଭଳି ମରିବୁ, ଏଭଳି କାନ୍ଦିବୁ ଗଛକୁ କହିବୁ କୃଷ୍ଣ ନା ସୀତେ ସୀତେ ତାକୁ ନଥିଲେ, ସୀତେ ସୀତେ କୁଆଡ଼େ ଗଲେ, ସୀତେ ସୀତେ ସେ ଡାକୁଥିଲେ। ସ୍ତ୍ରୀକୁ ଯଦି ବେଶୀ ଭଲ ପାଇଲ, ଆସକ୍ତି ଯଦି ବେଶୀ ଭଲ ପାଇଲ, ଏଠି କହିଲା ସ୍ତ୍ରୀ ସଙ୍ଗୀନାମ ଗତି, ବାହ୍ୟରେ ଶିଖେଇଲେ ଆମକୁ କ'ଣ ଶିଖେଇଲେ, ସ୍ତ୍ରୀ ସଙ୍ଗୀ ହେଲେ ଏଇଭଳିଆ କାନ୍ଦିବ। ଆଚ୍ଛା ସିଏ କାନ୍ଦିକି କ'ଣ, ତାଙ୍କର କ'ଣ ଲାଭ ହେଲା କାନ୍ଦା କଟା କରିକି, ତାଙ୍କୁ କିଛି ଫାଇଦା ହେଇଛି କହିଲେ, ହଁ ତାଙ୍କର ବଡ଼ ଫାଇଦା ଅଛି, ଚକ୍ରପାତ ଧରିଲେ ଆଉ କିଏ ଧରିବ, ସଂସାର କିଏ ସେମିତି ନାହାନ୍ତି, ମୁଁ ଯେତେ ପଢ଼ୁଛି ଦେଖୁଛି ତାଙ୍କ ଭଳିଆ କେହି ଜଗତରେ ନାହାନ୍ତି, କେମିତି ତାଙ୍କୁ ଦର୍ଶନ ଜୀବନ ଥରେ ହେଇଯିବ, ଜୀବନ କୃତାର୍ଥ ହେଇଯିବ, ଏତେ ବଡ଼ ରସିକ ସିଏ, ବାବରେ ବାବା, ମୁଁ ସମସ୍ତେ ଟିକା ଦେଖୁଥିଲି, ତାଙ୍କ ଟିକା ତ ପଢ଼ିଦେଲି ବାପ, ସେ ତାଙ୍କ ସାଙ୍ଗେ ଧରିଦେଲେ, ଭାଇ ସହିତ କେମିତି ବିରହରେ ରହିବେ ରାମ, କ'ଣ ଲୋକଙ୍କୁ ଶିଖାଇ ଦେବା ପାଇଁ, କେହି ବି କାମିକ ଲୋକ ଭାଇ ସହିତ କାନ୍ଦିବନି, ମୋ ସ୍ତ୍ରୀକୁ ଭାଇ ମୋ ସ୍ତ୍ରୀ କୁଆଡ଼େ ଗଲା, କି କାନ୍ଦିବ, କେତେ ବଡ଼ କାମିକ କାନ୍ଦିବ, ସେ କେମିତି କାନ୍ଦୁଥିଲେ ନା, ବାହ୍ୟ ଲୋକ ଶିଖାଉଥିଲେ, କିନ୍ତୁ ଅନ୍ତରରେ ନାରାୟଣ ସ୍ୱରୂପରେ ତାଙ୍କର ଯେଉଁ ଅଭିଳାଷଟା ଥିଲା, ବିରହ ରସଟାକୁ ଆସ୍ୱାଦନ କରିବା ପାଇଁ ଏଇଟା କରୁଥିଲେ। ଲେଖିଲେ ଅପହୃତାୟାମ ସତ୍ୟାମ ପ୍ରିୟାୟାମ ପ୍ରେମବତ୍ୟା ସୀତାୟାମ ବିଯୁକ୍ତ, ଏ ବିଯୁକ୍ତ ଶବ୍ଦକୁ ଲେଖିଲେ, ପ୍ରିୟାୟା ବିଯୁକ୍ତ ବିଯୁକ୍ତ ବିପ୍ରଲମ୍ବ ଶୃଙ୍ଗାର ରସାଶ୍ରୟ ଲମ୍ବିନୀଭୂତ, ବିପ୍ରଲମ୍ବ ଶୃଙ୍ଗାର ରସକୁ ଆସ୍ୱାଦନ କରୁଛନ୍ତି, ଚଉଦ ମାସ କରିଛନ୍ତି ନା ବିରହରେ, ଯାହା ଯେତିକି ଆଉ ସେଠି ପୁଣି କାମନା, ରାମଲୀଳାରେ କାମନା ରହିଲା, ଆରେ ବିରହ ଏତିକିରେ ପୂର୍ଣ୍ଣ ହେବନି, ପୁଣି କୃଷ୍ଣଲୀଳାରେ କେତେ ବର୍ଷ, ଶହେ ବର୍ଷ,
100 वर्ष प्रेमा प्रेमणम्यव विप्लब रस वैभूत स आस्वादयन तदनुभाव सात्युक संचार्यादिक विलाप मूर्छा उन्मादिक प्रकटयन चचार एट से लिखिले प्रथयम चचार स्त्री संगी मान देखापी कांदुले भाई सांगे कहे ना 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 से बाह्य लोक कौन लाभ ये कहले विप्लब रस वैभूत स आस्वादयन विप्लब रस को आस्वादन करुले राम तदनुभाव तांकर अनुभव कौन विप्लब रस सात्विक संचारी भाव विलाप मूर्छा उन्माद रामजी के सुहो ये रस को आस्वादन कर रस आस्वाद विरह रस आस्वादन कले राम तेनालीराम तो रामकृष्ण आप भेद भावुं भगवत्तार भेद ना रसर भेद अच्छे उपासनार भेद अच्छे कि भगवत्तार भेद आपदे अपराधी हो भगवान आ सिद्धांत पुणी धरवे चैतन्य चैतन्य सिद्धांत जापर अच्छा कौन प्रभु मत कहतु राम डाकिले पलए बोले कहते मत कहतु पुणी जी कृष्ण आसवे बर्तमान कृष्ण आसवे ठिया हे आगे कृष्ण सांगे सांगे नारायण हो कह तुम आस मो सांग जीवे ना ना ये चालाक हो गए जीवन कृष्ण निजे नारायण हो जीवन कौन कौच कि रोहिणी कृष्ण निजे चल आसवे कृष्ण बलराम चल आसवे चतुर्भुज सांगे जावा जीवे ना पलेबु जना पड़े तो चुपचाप रोच पल ना ये भी रस नुह रस आम जीवन महाप्रभु शिखेले कौन शिखेले वेंकट भट्ट को शिखेले वेंकट भट्ट अभिमान थी नारायण भगवान कृष्ण हूँ अंश महाप्रभु से कहले अरे यदि कृष्ण अंश तेज लक्ष्मी कहीं बिल बन तपस्या करते बेल फल गुड़ाक खाई उपवास करी से अठा फल गुड़ाक खाई खाई उपवास कर कौन दरकार ना स्वयं भगवान कृष्ण महाप्रभु स्थापित कले स्वयं भगवान कृष्ण हरे लक्ष्मीर मन स्वयं भगवान कृष्ण हरे लक्ष्मीर मन गोपिकार मन हरिते नारे नारायण गोपिकार मन हरिते नारे नारायण वृंदावन ले रामजी कृष्ण सेतु करिसंदी राम सेतु किए देखिसंदी हाथ लगिले किए देखना कौटी क्योंटी काम्य मनरे काम्य मन गल देख सखा मैंने कहले ना काना काना टी देखल देखल केमती सब सी राम कृष्ण सी तो कौन तक कह वृंदावन क्यों लीला ना बोली कह सब लीला अच्छी सखा मान को भेड़ी देखे दुनिया भेड़ी भेड़ी ओडिया कहते नहीं सखा मान तो सरिया से ओडिया छुआ गोपाल छुआ कौन बुद्धि अच्छी कृष्ण तक जमी घूर देखते घूर जी कृष्ण कह देख मु गोवर्धन टेके जानचन मुझे बड़वा सब असुर को मारि जानचन मु राम सखा मान जमी खेल खेल कह राम राम जदि राम तो सेतु करते तुटे सेतु कल देखा सांगे सांगे पथर आणी सेतु करदे गोपी मान को सेक्स आई जी सेक्स आई परिक्रमा कले सेक्स आई पड़ो सेक्स आई दाना शेष साई से सेक्स आई ब्रजे कहते बहुत बड़ पुष्करणी अच्छे भगवान कृष्ण निजे नारायण हो गले गोपी मान कृष्ण से नारायण हो गले गोपी मान डाकिले आस आस पाद मंच पाद संवाहन कर कई गोपी आसिले कृष्ण निजे गोपी हेल्ले कई आसिले आ डाकिदे पलि कमी कि आमर रसबस किसी ना का पलि जबार अच्छी कड़े जमी पैसा ना टिकेट मिलने जेकोसी ट्रेन में पशि एसी जी फांगा मिले पस ना जेनेल पशि जाओ ना कुआ हावड़ा बांधि जबार अच्छे तो भद्रक पलि तो देखा लोकाल जी बर्तमान तो कृष्ण पाख जापरि खाली देखुचे लोकाल मिलू कि मेमू मिलू कि रिजर्वेशन मिलू कौन कि एक्सप्रेस गोटे बाहर एवं कौन मोदी बाहर कर वंदे भारत पैसा ना कौन कर वंदे भारत सीट मिले कि पैसा मिले गोलखपुर दान जी पैसा नहीं प्रेम ना कि सीट भी ना आम पाखे तो जो लोकाल फोकाल हो पशि जाओ से नहीं कह बेलू हाँ मारिदे पलैवा कि पलैबी मुझ जीवन सारा कृष्ण कृष्ण कही नजी ना मैं पढ़ी रही मरवि ये राम पाख के जीव से धनुसर फनुसर देखी से अनुमान को देखिए मैं डर लगे
ସଖା ସଖୀ ସବୁ ଥିବେ ମଧୁର ଖାନାପିନା ମାଖନ ଫାଖନ ମିଳିବ ସେଠି ତାଙ୍କର କ'ଣ ତାଙ୍କର ଅଯୋଧ୍ୟାରେ କ୍ଷୀରି ପୁରୀ ଖାଇବେ ଅଯୋଧ୍ୟାରେ କ'ଣ ଲଡ଼ୁ ଫଡ଼ୁ କ୍ଷୀରି ପୁରୀ ଏଗୁଡ଼ାକ ନା କଚୁଡ଼ି ମାଖନ ଫାଖନ କେଉଁଠି ମିଳିବ ଏ ବୃନ୍ଦାବନ ଗାଧା ଗାଧୋଇ ସବୁ କରିବା କେତେ ଡିଆଁ ମରାମରି କରିବ ଗୋବର୍ଦ୍ଧନ ଅଛନ୍ତି ଯମୁନା ଅଛନ୍ତି ତାକୁ ଛାଡ଼ିକି ମୁଁ ରାମ କତିକି ଯିବି ସେଠି ସବୁ ଏପଟ ଯାହା ରାମ କତିକି ଯାଇଥାନ୍ତି ଲକ୍ଷ୍ମଣ ଅଛନ୍ତି ନା ସେଇଠି ସିଏ ବାବା ଟିକେ ଟିକେ କଥା ଲଗେଇଦେବେ ଦି ଥାପଡ଼ ରାମ କୃଷ୍ଣଙ୍କ ପାଖରେ ସେମିତି କେହି ନାହାନ୍ତି କୃଷ୍ଣଙ୍କ ପାଖରେ ରାଗାରାଗି କେହି କେହି କିଛି କରନ୍ତି ଏଇଟା ଡାକିଦେଲୁ ତୁ ଚାଲିଯିବୁ କିନ୍ତୁ କହିଦେଉଛୁ ଆମେ ଯିବୁନୁ ସେଠି ଆଉ ଡାକିଲେ ମହାପ୍ରଭୁ କହୁଛନ୍ତି ଦେଖ ତୁମେ ନାରାୟଣ କଥା କ'ଣ କହୁଛ ନିଜେ କୃଷ୍ଣ ନାରାୟଣ ହି ଗୋପୀମାନଙ୍କୁ ଡାକିଲେ ଗୋପିକାର ମନ ହରିତେ ନାରା ନାରାୟଣ ସ୍ୱୟଂ କୃଷ୍ଣ ଡାକିଲେ ନାରାୟଣ ହେଇଗଲେ ଗୋପୀମାନଙ୍କୁ ଡାକିଲେ ଆସ ମନେ ନାରାୟଣ ଡାକିଲେ କ'ଣ ଯିବେ ନାରାୟଣର କାହା କଥା ଶ୍ରୀକୃଷ୍ଣ ଆପଣେ ଗୋପିକାର ହାସ୍ୟ କରି ତ ହଏ ନାରାୟଣ କୃଷ୍ଣ ଯିଏ ଦେଖିଲେ ଦେଖିବା ଗୋପୀମାନେ ମୋତେ କେତେ ଭଲ ପାଉଛନ୍ତି ନାରାୟଣ ହେଇ ବୁଝୁଛନ୍ତି କି ନାହିଁ ଗୋପିକାର ଗୋପୀମାନଙ୍କୁ କୃଷ୍ଣ ହାସ୍ୟ ପରିହାସ କରି ନାରାୟଣ ହେଇଗଲେ ଚତୁର୍ଭୁଜ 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 ମୂର୍ତ୍ତି ଦେଖା ଗୋପୀ ଗଣେ ରାଗେ ଚତୁର୍ଭୁଜ ମୂର୍ତ୍ତି ଦେଖା ଗୋପୀ ଗଣେ ସେଇ କୃଷ୍ଣ ଗୋପିକାର ନହେ ଅନୁରାଗେ ସେଇ କୃଷ୍ଣ ଗୋପିକାର ନହେ ଅନୁରାଗ କୃଷ୍ଣ ନିଜେ ହାସ୍ୟ ପରିହାସ କରିବା ପାଇଁ ନାରାୟଣ ହେଇଗଲେ ଗୋପୀମାନଙ୍କର ଟିକିଏ ବି ଅନୁରାଗ ହେଲେ ସେ ଆରୁ ଓଲଟା ଡାକିଲା ଆମ କୃଷ୍ଣଙ୍କୁ କେମିତି ଆମେ ହେ ନାରାୟଣ ଆମ କୃପା କର କେମିତି ଆମେ କୃଷ୍ଣଙ୍କର କୃଷ୍ଣଙ୍କୁ ସାକ୍ଷାତ କରିବୁ ସେ କୃଷ୍ଣ ନିଜେ ନାରାୟଣ ହେଇଛନ୍ତି ସେ ସ୍ୱରୂପ ପ୍ରତି ଆକର୍ଷଣ କଲା ଆମର କ'ଣ ସେ ବିପଦ ପଡ଼ିଲେ କାହା ଗୋଡ଼ ବି ଧରି ପକାଇବା ମୁଁ ତାକୁ କହିଲି ବା ଟିକେଟ୍ ଯେତେବେଳେ ମିଳୁନି ବନ୍ଦେ ଭାରତରେ ଯାଇପାରିବାନି ପଇସା ନାହିଁ ଲୋକାଲ୍ ଉଠି ପଡ଼ିବା ମାଗଣା କେଉଁଠି ମିଳୁଛି ଚାଲ ଭଜନ ସାଧନ କରିବାନି କେଉଁଠି କେମିତି କ'ଣ ପଶିକି ପଳେଇବାର ଅଛି ନିଷ୍ଠା ନାହିଁ ଆମେ ଯିବୁନୁ କୋଟି ଜନ୍ମ ଲାଗୁ କ'ଣ ଅସୁବିଧା ଅଛି ମହାପ୍ରଭୁ ଖୁସି ହେଇଗଲେ ସେଥିପାଇଁ ମୁରାରୀ ଗୁପ୍ତ ଉପରେ ଭଲ ପ୍ରଭୁ ଚରଣଟା କେମିତି ଛାଡ଼ିବା କୋଟି ଜନ୍ମ ଲାଗୁ ଭଗବାନଙ୍କର ଇଷ୍ଟନିଷ୍ଠାଟା ଆମେ ଛାଡ଼ିବାନି ସେଠି ମହାପ୍ରଭୁ ସିଦ୍ଧାନ୍ତ ଦେଇଛନ୍ତି ଆଚ୍ଛା ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଇଏ ଆସିବ ମହାପ୍ରଭୁ ତାଙ୍କୁ ବୁଝେଇଲେ ତା ନାରାୟଣ କୃଷ୍ଣଙ୍କ ଭିତରେ ଭେଦ ହେଇଗଲା ଭେଦ ହେଇଗଲେ ନାହିଁ କୃଷ୍ଣ ନିଜେ ନାରାୟଣ ହେଇଛନ୍ତି ରାଧିକା ନିଜେ କ'ଣ ହେଇଛନ୍ତି ଯେତେବେଳେ ବିଳାସ ଯେତେବେଳେ ବୈକୁଣ୍ଠ ବିଳାସ କରି ସେ ଲକ୍ଷ୍ମୀ ହେଇଛନ୍ତି ତାହେଲେ କେଉଁ ଅଭେଦୃଷ୍ଟିଟା କେମିତି ଦେଖିବ ଚୈତନ୍ୟ ପଡ଼ି ସିଦ୍ଧାନ୍ତ ମହାପ୍ରଭୁ ସିଦ୍ଧାନ୍ତ ଜାଣିନି ସେ ବିଜେଇ ପାରିବନି ଏଠି ମହାପ୍ରଭୁ ସ୍ପଷ୍ଟ କହିଦେଲେ କୃଷ୍ଣ ନାରାୟଣ ଯେଛେ ଏକଇ ସ୍ୱରୂପ ଗୋପୀ ଲକ୍ଷ୍ମୀ ଭେଦ ନାହିଁ ହଏ ଏକ ରୂପ ଏଇଟା ତାଙ୍କର ଐଶ୍ୱର୍ଯ୍ୟ ଲୀଳା ଗୋପୀ ହେଲା ମାଧୁର୍ଯ୍ୟ ଲୀଳା ରୂପଟା ଗୋଟେ ତାହେଲେ କେମିତି ଏଇଟା ମିଶିବା କହିଲେ ଗୋପୀ ଦ୍ୱାରେ ଲକ୍ଷ୍ମୀ କରେ କୃଷ୍ଣ ଆସ୍ୱାଦନ କୃଷ୍ଣ ସଙ୍ଗସ୍ୱାଦ ଲକ୍ଷ୍ମୀ ରାସଲୀଳାରେ ଭାଗ ଡାଇରେକ୍ଟ ନେଇପାରୁନଥିଲେ କିନ୍ତୁ ଇନ୍ଡାଇରେକ୍ଟ ଭାବରେ ଆସ୍ୱାଦନ ନେଉଛନ୍ତି ମହାପ୍ରଭୁଙ୍କ ସିଦ୍ଧାନ୍ତ ନା ଗୋପୀ ଦ୍ୱାରେ ଲକ୍ଷ୍ମୀ କରେ କୃଷ୍ଣ ସଙ୍ଗସ୍ୱାଦ ସେ ତ ରାଧାରାଣୀଙ୍କର ସବୁ ବିସ୍ତାର ଲକ୍ଷ୍ମୀ ତାଙ୍କର ବିସ୍ତାର ସବିସ୍ତାର ସେଥିପାଇଁ ସେ କହୁଛନ୍ତି ଗୋପୀମାନଙ୍କ ଦ୍ୱାରାରେ ଲକ୍ଷ୍ମୀ କ'ଣ କରୁଛନ୍ତି କୃଷ୍ଣଙ୍କର ସଙ୍ଗସ୍ୱାଦ କରୁଛନ୍ତି ଈଶ୍ୱର ତେ ଭେଦ ମାନିଲେ ହୟ ଅପରାଧ ତୁମେ ଯେଉଁ ଭାବୁଛ କୃଷ୍ଣଙ୍କୁ ଗୋଟେ ଭେଦ ଦୃଷ୍ଟିରେ ତୁମେ ଦେଖୁଛ କିଏ ଭେଙ୍କଟ ଭଟ୍ ଅପରାଧ ହେଇଯିବ ମହାପ୍ରଭୁ ଗୋଟେ ବଡ଼ ସିଦ୍ଧାନ୍ତ ଦେଲେ ଏଇ ସିଦ୍ଧାନ୍ତ କହିବା ପାଇଁ ସେ ସିଦ୍ଧାନ୍ତ ଆପଣ ଜାଣିଛନ୍ତି କିନ୍ତୁ ଆମେ ମନରେ ପଡ଼ୁନି ଏଗୁଡ଼ା ଅଦ୍ୱୈତମ୍ ତାପରେ ଅଦ୍ୱୈତମ୍ ଅଚ୍ୟୁତମ୍ ଅନାଦି ଆଚ୍ଛା ଅନାଦି ଶବ୍ଦକୁ ଧରନ୍ତୁ ଅଦ୍ୱୈତମ୍ ଅଚ୍ୟୁତମ୍ କିଦୃଶମ ଅଚ୍ୟୁତମ୍ ଅନାଦି ଅନାଦିକାଳରୁ ସେ ଅଦ୍ୱୈତ ଅନାଦିକାଳରୁ ସେ ଅଚ୍ୟୁତ ଆଚ୍ଛା ଅନାଦି କ'ଣ କ'ଣ ଆରମ୍ଭ କହିଲି ଅଦ୍ୱୈତମ୍ ଅଚ୍ୟୁତମ୍ ଅନାଦି ତାହେଲେ ଅନାଦି ଅନନ୍ତ ରୂପମ୍ ଅନନ୍ତ ରୂପଟା ବି ଅନାଦି ତାହେଲେ ଅନନ୍ତ ରୂପ ତାହେଲେ କେଉଁ ରୂପଟା ମୋତେ କୁହ
ଅନନ୍ତ ରୂପଯୋଗ କୁହାହେଲା ତାହେଲେ କୃଷ୍ଣ ଯେତେ ଅନନ୍ତ ଯେତେ ଅବତାର ନେଇଛନ୍ତି ରାମ ବରାହ ନୃସିଂହ ବାମନ ସେଠି ଅନନ୍ତ ତାପରେ ଅଦ୍ୱିତମ ଅଚ୍ୟୁତ ଅନାଦି ଅନନ୍ତ ରୂପମ ଆଦ୍ୟମ ପୁରାଣ ପୁରୁଷମ ନବଯୌବନାଂଚ ଅନାଦି ରୂପ ନେଲା ପରେ ବି ଆଦି ପୁରୁଷ ହେଲା ପରେ ବି ଅଚ୍ୟୁତ ସିଏ କିନ୍ତୁ ନବଯୌବନ ନବଯୌବନ ମାନେ କ'ଣ ନବଯୌବନ ମାନେ କ'ଣ ହଁ କ'ଣ କହୁଛୁ କହୁନୁ ଭଲ ଭାବେ ସବୁବେଳେ ଷୋହଳ ବର୍ଷ ସବୁବେଳେ ଷୋହଳ ବର୍ଷ ମାନେ ନବଯୌବନ ମାନେ ଷୋହଳ ବର୍ଷରେ ପ୍ରବେଶଟା ପ୍ରବେଶ କରୁଛି ସେଇଟା ତୁମର ବର୍ତ୍ତମାନ ଯେଉଁ ବୁଢ଼ା ସବୁ ତୁମେ କ'ଣ ବୁଝିବ ଏ ଷୋହଳ ବର୍ଷରେ କିଏ ଅଛି ଯେ ଟୋକା ଛୁଆ ଗୁଡ଼ାକ ବୁଢ଼ା ଏ ଛୁଆ ପୁଅ ଏମାନଙ୍କ ଯୌବନ କିଛି ନାହିଁ ଯୌବନ କ'ଣ ଅଛି ଏମାନେ ଛୁଆଟି ବେଳୁ ଜାଣିଲେଣି ଖରାପ ଜିନିଷ ତାଙ୍କର ଯୌବନ କ'ଣ ଅଛି ଇଏ କିଛି ବୁଝିପାରିବେ ନବଯୌବନ ମାନେ ଷୋହଳ ବର୍ଷ ପ୍ରବେଶ ପ୍ରତିଦିନ କୃଷ୍ଣଙ୍କର ଗୋପୀମାନେ କାହିଁକି ଆକର୍ଷିତ ହେଉଥିଲେ ନୂଆ ନୂଆ ରୂପ ନାହିଁ ପ୍ରତିଦିନ ଗୋଟେ ଫ୍ରେଶ୍ ଆଜି ପ୍ରବେଶ ଗୋପୀମାନଙ୍କୁ ଲାଗୁଥିଲା ଆଜି କୃଷ୍ଣଙ୍କର ଷୋହଳ ବର୍ଷ ହେଲା ପ୍ରତିଦିନ 125 ବର୍ଷ କୃଷ୍ଣ ରହିଛନ୍ତି ଧରାଧାମରେ କିନ୍ତୁ ଗୋପୀ ଯେତେବେଳେ ଲେଖନ୍ତି ଆଜି 25 ବର୍ଷ ଆଜି ଷୋହଳ ବର୍ଷ ଆଦ୍ୟମ ପୁରାଣ ପୁରୁଷମ ନବଯୌବନଂଚ ତାପରେ ବେଦେଶୁ ଦୁର୍ଲଭ ଅଦୁର୍ଲଭ ଆତ୍ମଭକ୍ତ ସେ ଆଦିପୁରୁଷଙ୍କୁ ଅଚ୍ୟୁତଙ୍କୁ ଅନାଦିଙ୍କୁ ବେଦର ସେ ଦୁର୍ଲଭ ବେଦ ବେଦ କେବେ ଖୋଜିକି ପାଉନି କିନ୍ତୁ ଅଦୁର୍ଲଭ ଆତ୍ମଭକ୍ତ ନିଜର ଭକ୍ତ ପାଖରେ ସେ ଦୁର୍ଲଭ ନୁହନ୍ତି ଗୋବିନ୍ଦମ ଆଦିପୁରୁଷମ ତମଙ୍କ ଯା ମହାପ୍ରଭୁ ଗୋଟେ ରତ୍ନ ଭଳିଆ ଆମର ନେଇଆସିଲେ ଆଉ ପ୍ରଭୁପଦ ବ୍ରହ୍ମ ସଂଗୀତରେ ଯେତିକି ପାର୍ଟ ଯେତିରେ କୃଷ୍ଣ ସିଦ୍ଧାନ୍ତ ଅଛନ୍ତି ସେତିକି ରଖିଦେଲେ ସମ ବୁକ୍ସରେ କେତେ ସାରଗ୍ରାହୀ ଇଏ ପିଲା କ'ଣ ବୁଝେ ଏଗୁଡ଼ା ଆଜିକାଲି ଛୁଆ ସିଏ କଣ୍ଡେ ପଢ଼ୁଛନ୍ତି ନା ଛାଡ଼ି ଦେଇକି ପଳେଇଯିବୁ ଇସ୍କନ୍ ତୁମେ ଜାଣିବା ଦରକାର ଭଗବାନ ତମ କେମିତି କୁଆଡ଼େ କୁଆଡ଼େ ଜିନିଷକୁ ଆଣି କେଉଁଠି କିଏ ସେ ଆମକୁ ପ୍ରେଜେଣ୍ଟ କରି ଗୋଟେ ଥୋଇ ଦେଇଯାଇଛି ନା ମା ଆଖ୍ୟାଗରେ କେତେ ବଡ଼ ସିଦ୍ଧାନ୍ତ ସେ ଆଣି ଥୋଇ ଦେଇଗଲେ ଆମ ବ୍ରହ୍ମସଂଗୀତରେ ପ୍ରଭୁପାତ କହୁଥିଲେ ନା ନିଜେ ଗାଇଛନ୍ତି ବ୍ରହ୍ମସଂଗୀତ ନିଜେ ଗାଇଛନ୍ତି କେତେ କେଉଁଠି ସିଦ୍ଧାନ୍ତକୁ ବାଲାନ୍ସ କରିକି ବିଦେଶରେ ପ୍ରଚାର କରିକି ବୈଜ୍ଞାନିକ ଭିତରେ ପ୍ରଚାର କରିକି ଏ ଅସଂସ୍କାର ଆମ ଭଳିଆ ଜୀବମାନଙ୍କୁ ଆଣିକି ଗୋଟେ ଗୌଡ଼ିଆ ଧର୍ମର ଟପ୍ମୋଷ୍ଟ ସିଦ୍ଧାନ୍ତରେ ପହଞ୍ଚାଇବା ଗୋଟେ ଛୋଟିଆ କାମ ବଡ଼ ବଡ଼ କଥା ସମସ୍ତେ କହିଦେବେ କିନ୍ତୁ ଅଧିକାର ବିହୀନ ଜୀବକୁ ଅଧିକାର ଦେବା ଏଟା ସଜା ଜିନିଷ କେବଳ ଆଚାର୍ଯ୍ୟ ହୋଇପାରିବ ତାଙ୍କର କୃପାକୁ ସବୁବେଳେ ଆଧାର କରିବେ ଗୋଟେ ଏବେ ଗୋଟେ ପ୍ରଭୁପାଦ ଏବେ ଯେଉଁ ମିଟିଂ ଆମର ବସିଥିଲା ଯିବ ପ୍ରଭୁପାଦ ଜଣେ ଶିଷ୍ୟ ଥିଲେ ଆମର ସେ ଗ୍ରୁପ୍ ଡିସ୍କସନ୍ରେ ସେ ଗୋଟେ କଥା କହୁଥିଲେ ତା ପାଖରୁ ଶିଖିଲି ପୂଜ୍ୟପତି କବିଚନ୍ଦ୍ର ମହାରାଜ ବୋଧେ ତାଙ୍କର ମୋର ବାଲିରେ ସବୁବେଳେ ଭେଟ ହୁଅନ୍ତି ସିଏ ସେ କଥା କହୁଥିଲେ ସେ କହିଲେ ଆମର ମ୍ୟାକ୍ସିମମ୍ ଡିବୋଟି ମାନେ ବା ଆମେ ଗୋଟେ ପ୍ରାୟୋରିଟି ଦେଉନି ମୁଁ ସେଇଆ କ'ଣ କରିବି ସେ ମଙ୍ଗଳାତି ଉଠିବି ସେ ଷୋଳମାଳା କରିବି ସେ କାମଟା କରିବି ମୁଁ ପୁରୁଣା ହୋଇଗଲିଣି ମୁଁ କ'ଣ ଏଇଟା କରିବି କି ସେତେବେଳେ ସେ ଗୋଟେ ଉଦାହରଣ ଦେଲେ ମୋତେ କାରଣ ସେତେବେଳେ ସବୁ ଡିସ୍କସନ୍ ହୁଏ ତୁମେ ତୁମ ଉପରେଣ୍ଟ କହିବେ ସେ ତାଙ୍କ ଉପରେଣ୍ଟ କହିବେ ସେଇଟା ସବୁ ଗ୍ରୁପ୍ ହୋଇକି ଜିବିସ୍କି ଯିବ ବିରକୁ ଯାଏ ଜିବିସ୍କି ଯାଏ ସେତେବେଳେ ମୁଁ ସେ ଡିଫରେଣ୍ଟ ପଡ଼ିଥିଲା ଡିବୋଟିମାନଙ୍କର କ'ଣ ପ୍ରୋବ୍ଲେମ୍ ସେ ପଡ଼ିଥିଲା ସେତେବେଳେ ସେ କହୁଥିଲେ ମହାରାଜ କହୁଥିଲେ ଗୋଟେ ସୁନ୍ଦର କଥା ପ୍ରବନ୍ଧ ଶିଷ୍ୟ ସମସ୍ତେ ଜାଣିଛନ୍ତି ବହୁତ ପଢ଼ୁଛନ୍ତି ବାହାର ଜିନିଷ ବି ପଢ଼ୁଛନ୍ତି ମୁଁ ତ ଏଇଟା ଜାଣିନି ଏତେ ସେ କହିଲେ ଗୋଟେ ଗୋଟେ ବଡ଼ ଖେଳାଳିଙ୍କ କତିରୁ ତାଙ୍କ କତିରୁ ନିଆଯାଉଥିଲା ଇଣ୍ଟରଭ୍ୟୁ ସେ ଗୋଟେ ଟଫ୍ କ'ଣ କହୁଛ ଯେମିତି ଆଉ ତୁମର କ୍ରିକେଟର ବଡ଼ କିଏ ବର୍ତ୍ତମାନ କୋହଲି ନା କ'ଣ କହୁଛନ୍ତି ଗୋଟେ ବଡ଼ ଖେଳାଳି କ୍ରିକେଟର ଯେଉଁ ବଡ଼ ଖେଳାଳି କିଏ ତୁମେ ଜାଣିଥିବ ସେ ଯେଉଁ ବଡ଼ ଖେଳାଳିଟା ସିଏ କିନ୍ତୁ ଦେଖିବ ଏକ୍ସରସାଇଜ୍ କରୁଛି ମରାଦ ଯେତେବେଳେ କହିଲେ ମୁଁ କହିଲି ହଁ ଏଇ ସତ କଥା ହେଇଥିବ ସେ ଏକ୍ସରସାଇଜ୍ କରୁଛି କି ନାହିଁ କେଉଁ ଏକ୍ସରସାଇଜ୍ କରୁଛି ଜିରୋ ଏକ୍ସରସାଇଜ୍ ଜିରୋ ଏକ୍ସରସାଇଜ୍ କ'ଣ ମୂଳରୁ ସେ ଦୌଡ଼ୁଛି ସେ ଆଣ୍ଠଉଛି ସେ ବଲ୍ ଟେକୁଛି ନା କ'ଣ କରୁଛି ନା ନାହିଁ ସବୁ କରୁଥିବ ତୁମେ କହିବେନି ମୁଁ କ୍ୟାପ୍ଟେନ୍ ନା କ'ଣ କ୍ୟାପ୍ଟେନ୍ ହୋଇଗଲି ବଡ଼ ହୋଇଗଲି ମୁଁ ଆଉ ଏଇଟାକ ଦୌଡ଼ା ଦୌଡ଼ି କରିବି ନାଁ ରେ ବାପା ତୁମକୁ ସେଇ ଜିରୋରୁ କରିବାକୁ ପଡ଼ିବ ସେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ଗୁଡ଼ାକ ଆମକୁ ସବୁବେଳେ କରିବାକୁ ପଡ଼ିବ ତାକୁ ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା ତାଙ୍କୁ ପଚରାଗଲା ଆପଣ ତ ଗୋଟେ ଏତେ ବଡ଼ କ'ଣ କହୁଛ ଭଲ କ୍ରୀଡ଼ାବିତ୍ ଗୋଟେ ଟପ୍ମୋଷ୍ଟ ପ୍ଲେୟାର୍ ଆପଣ ଏ ଜେନେରାଲ୍ ପ୍ରାକ୍ଟିସ୍ ଗୁଡ଼ାକ କାହିଁ କରୁଛନ୍ତି କହିଲେ ମୁଁ ସେଇଥିପାଇଁ ତ ଟପ୍ମୋଷ୍ଟ ସେ କହିଲେ ମୁଁ ଟପ୍ମୋଷ୍ଟ ଖେଳାଳି କାହିଁକି ହେଇଛି ନା ମୁଁ ସବୁବେଳେ ଜେନେରାଲ୍ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ କରୁଛି ମହାରାଜ ସେଇଠି କହୁଥିଲେ ଯେ ଆମେ ସବୁବେଳେ ଆମ ଗ୍ରୁପ୍ରେ ଏ ପଏଣ୍ଟକୁ ଆମେ ଦେବା ଯେ ଡିପୁଟିମାନେ ଷ୍ଟ୍ରିକ୍ଟଲି ପୂର୍ବାଧି ନିୟମଟା ପାଳନ କରନ୍ତି ଆମେ ଜଣେ ଜେନେରାଲ୍ ଭାବୁଛୁ ଆକ୍ଚୁଆଲି ଯେତେ ଜେନେରାଲ୍ ତୁମେ ପ୍ରାକ୍ଟିସ୍ କରିବ ତୁମେ ଟପ୍ମୋଷ୍ଟ ଅର୍ଡ଼ର୍କୁ ଯିବ ସେ କହିଲେ ମୁଁ ଆଜି ବଡ଼ ଖେଳାଳି କାହିଁକି ହେଇପାରୁଛି ନା ଛୋଟ ପିଲାବେଳୁ ଯାଉ ଛୋଟ ଖେଳାଳି ଥିଲାବେଳୁ ଯାହା ପ୍ରାକ୍ଟିସ୍ କରୁଛି ସେଇଟା ମୁଁ କେବେ ଛାଡ଼ୁନି ଆମେ କ'ଣ ଆମେ ଥୋଡ଼େ
ଟିକେ କିଛି ଦିନ ସିନିୟର ହେଇଗଲେ ଆମେ ଭାବୁଛେ ମୋର ଏଇଟା ଆଉ କରିବା ଦରକାର ନାହିଁ, ମୋର ଭାଗବତ କଥା ଶୁଣିବା ଦରକାର ନାହିଁ, ଜପ କରିବା ମୋର ଏତେ ଏସବୁ ଏତେ ନିୟମ ମାନିବା ଦରକାର ନାହିଁ, ଜପ ଯଦି କରୁଛେ ଆଉ ପ୍ରିନ୍ସିପଲ ଯେମିତି ନୂଆ ଭକ୍ତବେଳେ ମାନୁଥିଲେ ମାନୁନା, ସେଥିପାଇଁ ଆମେ ଟପ୍ ଅର୍ଡ଼ରକୁ ଯାଇପାରୁନୁ, ସେମିତି ହେବନି, ସବୁଟା କରିବାକୁ ପଡ଼ିବ। ଏଇ ଯେଉଁ ସିଦ୍ଧାନ୍ତଟା ଦୁଇଟି ସିଦ୍ଧାନ୍ତ କହି କଥାକୁ ବିଶ୍ରାମ ଦେବି। ତାହେଲେ ଭଗବାନ ଯେଉଁ ବିଭିନ୍ନ ରୂପ ନେଉଛନ୍ତି କେମିତି ତାକୁ ମିଳେଇବା, କୃଷ୍ଣ ରାମ ହେଇଛନ୍ତି ଏକ ଈଶ୍ୱରେ ଭକ୍ତ ଧ୍ୟାନ ରୂପ ଏକ ଈଶ୍ୱର ଭକ୍ତ ଧ୍ୟାନ ରୂପ ଏକ ବିଗ୍ରହ କରେ ନାନାକାର ରୂପ ଏକ ବିଗ୍ରହ କରେ ନାନାକାର ଏକ ଈଶ୍ୱର ଭକ୍ତର ଧ୍ୟାନ ଈଶ୍ୱର ଏକ ଭକ୍ତର ଧ୍ୟାନ ଅନୁରୂପରେ ସେ ଗୋଟିଏ ବିଗ୍ରହ ନାନା ରୂପ ହେଉଛି। ସେଇ କୃଷ୍ଣ ତାଙ୍କୁ ଯେତେବେଳେ ଭଗବାନ ଭକ୍ତରେ ଯେତେବେଳେ ଧ୍ୟାନ କରୁଛି, ଭକ୍ତ କହୁଛି ମୁଁ ରାମ ରୂପରେ ଦେଖିବି, ସେ ରାମ ହେଲେ। ଭକ୍ତ ତ କହୁଛି ମୁଁ ବରାହ ରୂପରେ ଦେଖିବି, ସେ ବରାହ ହେଲେ। ସେଥିରେ ସବୁବେଳେ ଲେଖା ହେଉଛି କେଶବ ଦ୍ରୁତ ରାମ ଶରୀର କି, ଆଜିକାଲି ତ ଭକ୍ତଙ୍କୁ ବୁଝେ ସେ ଗୋଟେ ଜଣେ ସେ ବୃନ୍ଦାବନ ରହୁଛି, ସେ ଆମର ଏଇଠିକାର ସେ ଖୋର୍ଦ୍ଧା ପାଖରେ ସେ ମାତାଜୀ ବୟସ୍କ ମାତାଜୀ, ତା କାହିଁକି ମୁଁ ଦୀକ୍ଷା ନେବି, ମୁଁ ହସି ହସି ମୋ ପେଟ ବଥା ହେଇଯାଏ, କ'ଣ ଦୀକ୍ଷା ନେବୁ, ସେ ସରଳିଆ ଲୋକଟି କ'ଣ ଦୀକ୍ଷା ନେବୁ, ଆଜ୍ଞା ମୁଁ ତ ରାମାୟଣ କିନ୍ତୁ ମୁଁ ବହୁତ ଭଲ ପାଏ, ମୁଁ ତ ରାମାୟଣ ନା ରାମଜୀ ମୋତେ ବହୁତ ଭଲ ଲାଗେ, ରାମଜୀ ତ ଭଲ ଲାଗେ, ମୁଁ ତ ରାମଜୀଙ୍କୁ ତ ଦୀକ୍ଷା ନେବୁ ନା ରାମଜୀଙ୍କର, ରାମଜୀଙ୍କୁ ଭଲ ପାଉଛୁ ନା, ଆଜ୍ଞା ମୁଁ ଦୀକ୍ଷାଟା ନେବି ନା ଆଉ, କିନ୍ତୁ ରାମଙ୍କୁ ଭଲ ପାଉଛୁ, ତୁ ହରେ କୃଷ୍ଣ ମନ୍ତ୍ର ଜପ କରୁଛୁ ଭଲ, ତୁ ଜପ କର, ତ ରାମଙ୍କୁ ବହୁତ ରାମ ଭକ୍ତ ଅଛନ୍ତି, ତୁ ଯାହା ସେଠି ଦୀକ୍ଷା ନେ, ମୁଁ ତ ଆପଣଙ୍କୁ ତୁ ନେବି ଆଉ, କିନ୍ତୁ କ'ଣ କ'ଣ ତାକୁ ସେ କ'ଣ ଭକ୍ତି ତୁ ଭଲ ପାଉଛୁ ଜଣଙ୍କୁ, ଯାହାକୁ ଭଲ ତାକୁ ବିବାହ ତାକୁ ଶିଖେଇ ଦେଇଛି, ତୁ ଯାହା ସେଠି ଦୀକ୍ଷା ନେଇଛୁ, କିନ୍ତୁ ମୁଁ ତାକୁ ଯେତେ ବୁଝୁଛି ଆଜ୍ଞା ରାମ ଯେତେବେଳେ ରାମାୟଣ ପଢ଼ି ମୋତେ କାନ୍ଦ ଲାଗେ, ଭଲ ନା କ'ଣ ଛୁଆଟି ବେଳେ ରାମାୟଣ ପଢ଼େ, ତୋତେ ରାମଙ୍କ ପ୍ରତି ଭଲ ପାଇବା ଅଛି ନା, ତୁ ଯା ରାମ ଭକ୍ତଙ୍କୁ ଦୀକ୍ଷା ନେ, ତୋ ଜୀବନ କୃତାର୍ଥ ହଉ, ଏ ବୁଝୁନାହାନ୍ତି ସବୁ ଏମାନଙ୍କର ନିଷ୍ଠା ନାହିଁ, ଇଷ୍ଟ ନିଷ୍ଠା ନାହିଁ, ସେ ଆରେ ତୋର ଆକର୍ଷଣ ଯାହାଙ୍କ ପ୍ରତି ପ୍ରଭୁ ତୋର ସେ ରୂପକୁ ଦେଇଛନ୍ତି ନା, ତୋତେ ଆକର୍ଷଣ ଦେଇଛନ୍ତି, ଯା ତାଙ୍କର ଭଜନ କର, ତୋର ତ ସେଇ ରସରେ ଭଗବାନ ଚାହୁଁଛନ୍ତି ଆକର୍ଷଣ କରିବେ ବୋଲି, ତୋ ଅଯୋଧ୍ୟାକୁ ନେବେ, ତୁ ଯା ତାକୁ କିଏ ମୁଣ୍ଡରୁ ପୁରେଇ ଦେଇଛି, ଏମିତି ହେବନି, ସେ ଏକ ବିଗ୍ରହ ଭକ୍ତର ଧ୍ୟାନ ଅନୁରୂପରେ। ଆଉ ସାଙ୍ଗେ ସାଙ୍ଗେ ନାରଦ ପଞ୍ଚରାତ୍ରରୁ ଗୋଟେ ଶ୍ଳୋକ କୋଟ୍ସ କଲେ, ମଣି ଯଥା ବିଭାଗେନ ନୀଲ ପିତାଦିବି ୟୁତ ରୂପ ଭେଦମ ବାପ୍ନୋତି ଧ୍ୟାନ ଭେଦ ତଥା ଅଚ୍ୟୁତ। ସିଦ୍ଧାନ୍ତଟା ଅଛି ନା, ଆମେ କ'ଣ ଗୋଟେ ସେଣ୍ଟିମେଣ୍ଟ କଥା କହିବା କି, ଅଚ୍ୟୁତଙ୍କୁ ଧ୍ୟାନ ଭେଦରେ ରୂପ ଭେଦ ହୁଏ, ଅଚ୍ୟୁତଙ୍କୁ ଯିଏ ଯେଭଳି ରୂପରେ କୃଷ୍ଣଙ୍କୁ ଯିଏ ଯେଉଁ ରୂପରେ ଧ୍ୟାନ କରୁଛି ତାଙ୍କ ରୂପ ଭେଦ ହେବ। କେମିତି ଗୋଟେ ଉଦାହରଣ ଦେଉଛନ୍ତି, ମଣି ଯଥା ମଣିଟା ବିଭିନ୍ନ ପାତ୍ର ରଖିଲେ କେତେବେଳେ ନୀଳ ହୋଇଯିବ କେତେବେଳେ ପିତ୍ତ ହୋଇଯିବ, ସେ ଆଧାର ହିସାବରେ ସେ ବର୍ଣ୍ଣଟା ଦେବ। ସେଭଳି ଆମର ଏକୈ ବିଗ୍ରହ ରୂପ ଭେଦମ ଅବାପ୍ନନ୍ତି ଅବାପ୍ନତି, ରୂପର ଯେଉଁ ଭେଦ ଆସେ ଧ୍ୟାନ ଭେଦ ତଥା ଅଚ୍ୟୁତ, ଅଚ୍ୟୁତଙ୍କୁ ଧ୍ୟାନ ଭେଦରେ ତାଙ୍କ ରୂପଟା ସେମିତି ହୁଏ। ତେଣୁ ଆମର କେତେବେଳେ ଅପରାଧ ଯେ ପ୍ରଥମେ ଯାହା ଶୁଣିଥିଲେ ମନେ ରଖିଥିବେ, ଏକ ଅବତାର ଭଜେ ନା ଭଜେ ଆର୍ କୃଷ୍ଣ ରଘୁନାଥ କରେ ଭେଦର ବିଚାର, ଶିବ ବଳରାମ ପ୍ରତି ପ୍ରୀତି ନାହିଁ କରେ ଭକ୍ତାଧମ କହେ ତାରେ, ଭକ୍ତ ଅଧମ ହୋଇଯିବେ, ସେଥିପାଇଁ ଆମେ ରାମନବମୀ ରାମଜୀଙ୍କୁ ବ୍ରତ ପାଳନ କରୁଛେ, ନୃସିଂହଦେବଙ୍କ ବ୍ରତ ପାଳନ କରୁଛେ, ବରାହଦେବଙ୍କ ବ୍ରତ ପାଳନ କରୁଛେ, ବାମନଦେବଙ୍କ ବ୍ରତ ପାଳନ କରୁଛେ, ସେ କୃଷ୍ଣ ନା କୃଷ୍ଣ ବିଭିନ୍ନ ସ୍ୱରୂପ ହୋଇଛନ୍ତି, ଆଉ ସବୁବେଳେ ତାଙ୍କୁ ପ୍ରାର୍ଥନା କରିବା କିନ୍ତୁ କୃଷ୍ଣ ଚରଣରେ ଆମର ମତି ରହୁ, ଆପଣ ତ ସେ ସ୍ୱରୂପ ଧାରଣ କରିଛନ୍ତି। ତେଣୁ ଆଜି ପ୍ରଭୁ ମର୍ଯ୍ଜିଦା ପୁରୁଷ ରାମଚନ୍ଦ୍ର ଭଗବାନଙ୍କର ଆଜି ଶୁଭ ଆବିର୍ଭାବ, ତାଙ୍କର ତ ସବୁବେଳେ ଶିକ୍ଷା କେତେ ମର୍ଯ୍ଜାଦାପୂର୍ଣ୍ଣ ଶିକ୍ଷା, ସଖ୍ୟରସରେ ଦାସ୍ୟରସରେ ପ୍ରଜାମାନଙ୍କୁ କେତେ ବଡ଼ ଶିକ୍ଷା ଦେଇଛନ୍ତି, ବଡ଼ ନୀଳାମ୍ବୁଜ ଶ୍ୟାମଳ କୁମ୍ଭରା କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ଚାରୁ ଚାୟକ ପାଣୁ ଚାରୁ ମହା ଚାୟକ ଚାରୁ ଚାପମ
नमामि रामं रघुवंशनाथं। किंतु तक वंश इतने बड़ वंश रघु आसते अज ना कि अज से वंश अज रघु बड़ रघु रघु है सब पुण्यवान राजा से भगवान दशरथ राम राम दशरथ नाम न नहीं कि रघु सब रघुवंश रघुनाथ बहुत पुण्य। रघुंर पिता किए रघुंर पिता दिलीप दिलीप गोभक्त थे आगुरी तो बहुत पढ़ु पुराण सब स्टोरी मन रहा है मंदिर क्लास देखिए स्टोरी सब भूल गए मंदिर स्टोरी की दरकार सिद्धांत कह पड़े जान ना कि सीटा दिलीप ना दिलीप रघु भितर किए हम देख लू का किए कार पु मोर कि मन अच्छे दिलीप गोभक्त थे जो बोलीगले दिलीप ना जा स्वर्ग को जा रघुवंश से समस्ते स्वर्ग को जाते एक कथा कही विश्राम देवी हाँ दिलीप ना दिलीप हाँ खटुआंग हाँ खटुआंग दिलीप अज अज खटुआंग दिलीप रघु दिलीप स्वर्ग को जा समस्ते स्वर्ग को जाते दशरथ भी स्वर्ग चल ये पुण्यवान से दिलीप तो गोमाता से स्वर्ग किए अच्छा गोमाता ना कौन सुरभि सुरभि माता देखिले आ सुरभि माता देखिले तो गोमाता देखिले से प्रणाम करा जाए कारण सी चाहती मुझे आशीर्वाद कर प्रणाम कले पलैस आपने पलैसला तो गला पलैसला जिते आवाह वैवाहिक जीवन जापन कले संतान है पुणे वशिष्ठ को कहले आज्ञा आप ध्यान करूँ वशिष्ठ से ध्यान कले वशिष्ठ ध्यान कर जान ले दिलीप तुम अपराध कर गोमाता पाखे ना कौन कर गाई चर गोमाता सेवा कले जाए गाई चु नचर हेन आ दिलीप गाई चर ना बेस बदल गाई चर आ कौन करती गाई को झाड़ी दिखते निज उत्तर में गोमाता गोटे मछा को बसे दिखते सब निजे सेवा करती गोसेवा गोसेवा कह हेन तर मानने वंशर किए रही किए रघुवंश सरी आम सूर्यवंश रही किए तो सब ओदा भूल जाए गोटे दिन आसा करने एत निष्ठार सेवा कर खुशी होती किए सुरभि प्रसन्न हो तो निजे बाघर उपर आघर उपरिक आस दिलीप आसिले कह गोमाता खाइबि दिलीप सा वार्तालाप है दिलीप कह ये कि प्रकार बाघ किए ये कथ कौन कौन ये बाघटा कथ कौन कौन ये कि प्रकार बाघ ये ये गोटे किए आस बोधे कह आज्ञा मुझ खाइबी क्या गोमाता कह ना आज गोमाता खात ये खाइबार अच्छे मत खा हाँ कहला खाइबी आप खातु आ गले स्नान आज्ञा मुझे स्नान करके आस मो गोमाता को आप बचात मत खात गले बैग बैग सीट अच्छे बाघ मुख को जी गाई बचा ना किए जमी अच्छे भक्त गोमाता भक्त किए अच्छे दुनिया किए भक्त अच्छे गले आघरे गर्जन कर मुख पाक मुख पाक गले सी कौन बाघ होकर रे सी सांग सांग सुरभि मुझे तुम परीक्षा करने आसती तुम गोनिष्ठा गोमाता परीक्षा करने आसती जाओ मुझे आशीर्वाद दे आशीर्वाद जाओ तुम पुत्र पुत्र से दिलीप पुत्र रघु से गोमाता कृपार जन्म होते तांकर नाम ही रहा एत पुण्यवान रघु रघु जो वैष्णव ताकर स्टोरी शुणे पगल हो रघु एत बड़ वैष्णव समस्त भक्त को सम्मान दिखते गोमाता कृपार भारत वर्षर बहुत बड़ संपत्ति थी ना गोमाता गोमाता सेवा करूँ कृपार गोटे पुत्र आसुला सतान आसुला राम राज्य थिला क्या नहीं राम राज्य थिला गोमाता को नहीं कि ब्राह्मण को नहीं ना कुकुर को नहीं कि टावर को नहीं कि राम राज्य हे मेडिकल को नहीं राम राज्य तुम्हें कर सिटी को नहीं तुम राम राज्य कर गोमाता को तुम रखे से दिलीपर पुत्र है रघु नाम को राम ने रघुनाथ सब रघुनाथ बोले परिचय दिखते सब रामजी को सब रघुनाथ दशरथ नंदन बहुत कम प्रसिद्ध है रघुंर नाम से वंश रहा समस्त नाम गुड़ गोभक्त गोमाता कृपा से जन्म होते तो से प्रभु श्री राम रघुनाथ आम कृपा करूँ कमी मर्यादा
ଗୁରୁ ବୈଷ୍ଣବଙ୍କର ଯେଉଁ ଶିକ୍ଷା ଦେଇଛନ୍ତି ସେ ମର୍ଯ୍ୟାଦାକୁ ଆମେ ପାଳନ କରିବା, ଗମ୍ଭୀର ହେବା, ତାଙ୍କ ଚରଣରେ ପ୍ରାର୍ଥନା କରିବା, ସେ କୃପା କଲେ ହିଁ ଆମେ କୃଷ୍ଣଙ୍କ ଚରଣରେ ପ୍ରେମ ପ୍ରାପ୍ତ ହେବା, ସେ ହିଁ କୃଷ୍ଣ ଏତି କହି ମୋ କଥାକୁ ବିଶ୍ରାମ ଦେଉଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ସୀତାମୟ କି ଜୟ, ଭକ୍ତପ୍ରଭୁ ହନୁମାନଜୀ ମହାରାଜ କି ଜୟ, ରାମନବମୀ ମହୋତ୍ସବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ, ସମ୍ବିତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ନିତାଏ ଗୌର ପ୍ରେମାନନ୍ଦେ, ହରି ହରି ବୋଲ, ହରେ କୃଷ୍ଣ ହରେ।